ତ ଏକ୍ଜାମ୍ କ୍ୟାଲେଣ୍ଡର ହିସାବରେ ଆମେ ଓପିଏସ୍ସି ୱେବସାଇଟ୍ରେ ଯାହା ଦେଖୁଥିଲେ ପ୍ରିଲିମ୍ସ ଆପଣଙ୍କର ଅକ୍ଟୋବରରେ ହେବ, ମେନ୍ ଏକ୍ଜାମ୍ ଆପଣଙ୍କର ମାର୍ଚ୍ଚରେ ହେବ। ଓକେ, ଏଇଟା ବି କନଫର୍ମ ହେଇଗଲେ ମାର୍ଚ୍ଚ 2025। ଆଉ ଓପିଏସ୍ସିରେ ଆମେ ହିଷ୍ଟ୍ରି ଦେଖିଛନ୍ତି, ସେ ଡେଟ୍ ଚେଞ୍ଜ କରିବାର ବିଶେଷ ନାହିଁ, କେବେ ଥରେ ଅଧେ କାଁ ବା ହେଇଛି, ନହେଲେ ଅଦରୱାଇଜ ସିଏ ଯେଉଁ ହିସାବରେ କ୍ୟାଲେଣ୍ଡର ଦେଇଥାଏ ସେଇ ହିସାବରେ ହିଁ ହୁଏ। ଇଏ ହେଲା ମେନ୍ର କଥା, ଆପଣଙ୍କର ଭାଇବା ପ୍ଲସ୍ ଆପଣଙ୍କର ରେଜଲ୍ଟ। ଓକେ, ଭାଇବା ପ୍ଲସ୍ ରେଜଲ୍ଟ ଆପଣଙ୍କର ଆସିବ କେବେ, ନଭେମ୍ବରରେ ଆସିବ। ଓକେ, ନଭେମ୍ବର 2025ରେ ଆପଣଙ୍କର ଆସିବ। ଦ୍ୟାଟ୍ ମିନ୍ସ ଆମେ ପୁରା ଜାଣିଗଲେ ଆମ ସାଇକେଲଟା ଏବେ କୋଉ ହିସାବରେ ଚାଲିବ, ଆମେ ଷ୍ଟଡି କୋଉ ହିସାବରେ ପ୍ଲାନ୍ କରିପାରିବା। ଓକେ, ପ୍ରିଲିମ୍ସ ଆପଣଙ୍କର ଯଦି କହିବେ, ପ୍ରିଲିମ୍ସକୁ ଆଉ 5 ମନ୍ଥ ଅଛି ଆପଣଙ୍କର ଟାଇମ୍। ପ୍ରିଲିମ୍ସ ଆଉ ମେନ୍ ଭିତରେ ଯଦି କହିବା ଆମେ, ଗ୍ୟାପ୍ ଅଛି ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ। ଓକେ, ଆପଣଙ୍କର 4 ମନ୍ଥର ଗ୍ୟାପ୍ ରହୁଛି, 4 ମନ୍ଥର ଗ୍ୟାପ୍ ରହୁଛି ଆପଣଙ୍କର ମେନ୍ ଏକ୍ଜାମ୍ ପର୍ଯ୍ୟନ୍ତ। ତାପରେ ଛାଡ଼ନ୍ତୁ ତାକୁ, ଆଉ ସେଇଟା ଜରୁରୀ ନାହିଁ ଆମେ ଭାଇବାଟାକୁ, ପାଇଁ ବହୁତ ହି ଗ୍ୟାପ୍ ରହିଯାଉଛି ଆପଣଙ୍କର। ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ମିନ୍ସ ଏରାଉଣ୍ଡ 8 ମନ୍ଥର ଆପଣଙ୍କର ଗ୍ୟାପ୍ ହେଇଯାଉଛି। ଛାଡ଼ନ୍ତୁ, ସେ ତ ଅଲଗା କଥା, ସେପଟରେ ସିଏ ତ ଟାଇମ୍ ହିଁ କହିବ, କିନ୍ତୁ ପରଫେକ୍ଟଲି ଯଦି ଆମେ, ମୋର କହିବା କଥା ହେଲା, ଯଦି ଆମେ ଏବେ ଯଦି ଏଇ ଯୋଉ 9 ମନ୍ଥର ଯୋଉ ସାଇକେଲଟା ଅଛି ଏବେ ପ୍ରେଜେଣ୍ଟ, ଆପଣଙ୍କର ପ୍ରିଲିମ୍ସକୁ ଆଉ 5 ମନ୍ଥ ଅଛି, ଆଉ ଥରେ ମେ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଓକେ, ଏଇ 5 ମନ୍ଥ, ନେକ୍ସଟ ଯଦି କହିବା ଆଉ 4 ମନ୍ଥ, ଏଇ 9 ମନ୍ଥର ଜର୍ଣ୍ଣିଟା ଆମ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ। ଆମେ ୟା ପୂର୍ବରୁ କନଫର୍ମ ନଥିଲେ ଆମର କେତେ ଦିନ ଆଉ ଆମ ହାତରେ ସମୟ ଅଛି। ଓକେ, ଏବେ ଆମେ ଜାଣିଗଲେ ଏଇ ଯୋଉ 9 ମନ୍ଥଟାକୁ କେମିତି ଭାବରେ ୟୁଟିଲାଇଜେସନ କରିବା, ସେଇ ହିସାବରେ ଆମର ନଭେମ୍ବରକୁ ୱେଟ କରିବା କି ନାହିଁ ଆମକୁ ଜଣେଇବ। ଓକେ, ଯଦି ଏବେ ପରଫେକ୍ଟ ପ୍ଲାନିଂ କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ନଭେମ୍ବରରେ ଯେତେବେଳେ ରେଜଲ୍ଟ ଆସିବ ସେତେବେଳେ ନାଁଟି ଥିବ ମେରିଟ୍ ଲିଷ୍ଟରେ। ଯୋଉ PDF ଆପଣଙ୍କ ରିଲିଜ ହୁଏ, ରେଜଲ୍ଟ PDF, ସମସ୍ତେ ତାକୁ ହିଁ ଅନେଇକି ବସିଥାନ୍ତି। ଆଉ ଆମେ ଜାଣିଛନ୍ତି ଏଇ ଏବେକାର ପରିଶ୍ରମ ଆପଣଙ୍କ ସେତେବେଳେ ସେ PDFରେ ରେଜଲ୍ଟ ଆପଣଙ୍କୁ ଦେବ। ଓକେ, ତ ତାକୁ ଆମକୁ ପ୍ଲାନ୍ କରିବାକୁ ପଡ଼ିବ, ଆଣ୍ଡ ପ୍ରପର୍ ପ୍ଲାନିଂ। ପ୍ରଥମ କଥା ତ ହଉଛି, ମୁଁ ଟିକେ ଜଷ୍ଟ ହାଇଲାଇଟ୍ କରିଦଉଛି ଆମେ କେମିତି ଭାବରେ ଯିବା, ତାପରେ ଆମେ ଟପିକକୁ ଆସିବା, କାଲିର ଟପିକ ଯୋଉଠି ସାରିଥିଲେ। ମୁଁ ଭାବୁଛି ଆଜି ସନ୍ଡେ କୁଆଡେ କିଛି ନଥିବ, ଆମେ ସାରି ପାରିବା ଆଜି ଟପିକଟାକୁ ଯୋଉଟାକୁ ଆମେ ଧରିଥିଲେ। ଓକେ, ପର୍ଟିକୁଲାରଲି ଆମେ ଯଦି କହିବା ପ୍ରିଲିମ୍ସ ପାଇଁ, ଓକେ, ଆମ ପାଖରେ ଅଛି 5 ମନ୍ଥ, ସେଇ ଭିତରୁ ଆମକୁ 4+1 କରିବାକୁ ପଡ଼ିବ। ଓକେ, 4+1 ମନ୍ଥର ଆମକୁ ସେଡ୍ୟୁଲ୍ ତିଆରି କରିବାକୁ ପଡ଼ିବ। କ'ଣ ପାଇଁ ନା, ଏଇ ଯୋଉ 1 ମନ୍ଥଟା ଆମ ପାଇଁ ରହିଲା, ୟାକୁ ତ ରିଭିଜନ ପାଇଁ ଆମକୁ ଦେବାକୁ ହିଁ ପଡ଼ିବ। ଓକେ, ରିଭିଜନ ତ କରିବା, କ'ଣ ପାଇଁ ନା ବିନା ରିଭିଜନରେ ଏକ୍ସାମ୍ ଦେବାର କିଛି ଅର୍ଥ ନାହିଁ। ଆପଣ ଯେତେ ବି ପଢ଼ିଥାନ୍ତୁ, ପ୍ରପର୍ ଯଦି ରିଭିଜନ କରୁନାହାନ୍ତି ତାହେଲେ ସେ ପଢ଼ିବାର କିଛି ମାନେ ନାହିଁ। ପ୍ରତ୍ୟେକ ଜିନିଷ ହିଁ ତାକୁ ରିଭିଜନ କଲେ ହିଁ ତାକୁ ଆପଣଙ୍କର ମାନେ କ'ଣ, ପ୍ରାକ୍ଟିସ୍ ମେକ୍ସ ୟୁ ପରଫେକ୍ଟ, ଯୋଉ କଥାଟା କୁହାଯାଏ, ଯେତିକି ପ୍ରାକ୍ଟିସ୍ କରିବେ ସେତିକି ପରଫେକ୍ସନ୍ ଆସିବ। ମୁଁ ପିଲା ଦେଖିଛି, କାଲି ବି ଆମ ଜଣେ ପିଲାଙ୍କ ସହିତ କଥା ହଉଥିଲି, ସିଏ ଆପଣଙ୍କର କ'ଣ ବହୁତ ପରିଶ୍ରମ କରିବେ, ସିଏ ଫୁଲ୍ ଟାଇମ୍ ପ୍ରିପାରେସନ୍ କରିଛନ୍ତି। ଏରାଉଣ୍ଡ ଆପଣଙ୍କ ଯଦି କହିବେ, ସିଏ ବି ସେମିତି 12ରୁ 16 ଆୱାର ପର୍ଯ୍ୟନ୍ତ ବି ପରିଶ୍ରମ କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ ରେଜଲ୍ଟ ସେଇ ହିସାବରେ ନାହିଁ। କଥାଟା କ'ଣ ହଉଛି, ଖାଲି ପରିଶ୍ରମ କଲେ ହବନି, ଇଆଡ଼ୁ ସିଆଡ଼ୁ ଆବୁର ଜାବୁର କି ପଢ଼ିଲେ କିଛି ହବନି, ପରଫେକ୍ଟ ସୋର୍ସ କୁ ପଢ଼ିବାକୁ ପଡ଼ିବ, ଆଉ ବାରମ୍ବାର ତାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସେଇ ଗୋଟେ ସୋର୍ସ କୁ ହିଁ ବାରମ୍ବାର ପ୍ରାକ୍ଟିସ୍ କଲେ ଆମ ଭିତରେ ପରଫେକ୍ସନ୍ ଆସିବ। ଓକେ, ପରଫେକ୍ସନ୍ ଆସିବ, ଆଉ ସେଇଟା ଜରୁରୀ ଆମକୁ ବହୁତ ପ୍ରିଲିମ୍ସ ଆଉ ମେନ୍ ପାଇଁ ହେଲ୍ପ କରିବ। ତ ଏବେ ଯଦି ଆମେ କହିବା ଆମର ସିଲାବସ କୁ କଭର କରିବା ପାଇଁ ଆପଣଙ୍କର 4 ମନ୍ଥ ଟାଇମ୍ ଅଛି ଆମ ପାଖରେ। ଓକେ, ସିଲାବସ କୁ କଭର କରିବା ପାଇଁ 4 ମନ୍ଥ ଟାଇମ୍ ଅଛି, ମୁଁ ଭାବୁଛି ଏନଫ୍ ଟାଇମ୍ ଅଛି। ଓକେ, 1 ମନ୍ଥର କମ୍ପ୍ଲିଟ୍ ରିଭିଜନ ରଖିବା ତାହେଲେ ବେଟର ରହିବ, ଗୋଟେ ମାସ ରିଭିଜନ ପାଇଁ ରହିବାଟା ବି ଜରୁରୀ। ଆମେ ସେପ୍ଟେମ୍ବରଟାକୁ ରିଭିଜନରେ ରଖିଦେବା। ଓକେ, ଅକ୍ଟୋବରରେ ଯେହେତୁ ଏକ୍ସାମ୍ ହବ, ସେପ୍ଟେମ୍ବରଟା ଆମେ ରିଭିଜନ ପାଇଁ ରଖିବା। ତ ବାକି ରହିଲା ଆପଣଙ୍କର ମେ, ଜୁନ୍, ଇଏ ହେଲା ଆପଣଙ୍କର ଜୁଲାଇ ଆଉ ଅଗଷ୍ଟ। ଓକେ, ଏଇ ଭିତରୁ ଆପଣ ଯଦି ଦେଖିବେ, ମେ ଜୁନ୍ ଆପଣଙ୍କ ଛୁଟି ରହୁଛି ସମସ୍ତଙ୍କର, ଆମ ପାଖରେ ଯେତିକି ଅଛନ୍ତି ମାକ୍ସିମମ୍ ଆମର ୱାର୍କିଂ ପ୍ରଫେସନାଲ ହିଁ ଅଛନ୍ତି ସମସ୍ତଙ୍କ ପାଖରେ, ଆଉ ପ୍ରାୟ ଅଧିକାଂଶ ଟିଚିଂରେ ହିଁ ଅଛନ୍ତି, ଯଦି ବା କିଛି ଗଭର୍ଣ୍ଣମେଣ୍ଟ ଅଫିସର ଅଛନ୍ତି, କିନ୍ତୁ ଷ୍ଟିଲ୍ ଆପଣଙ୍କର ଟିଚିଂରେ ଅଧିକାଂଶ ଅଛନ୍ତି। ଓକେ, ମେ ବି 3 ଜଣ ଅଛନ୍ତି, ଟିଚର ଅଛନ୍ତି। ମୁଁ ଭାବୁଛି ମେ ଜୁନ୍ ସେମାନଙ୍କୁ ଆଟଲିଷ୍ଟ ପୁରା ଫୁଲ୍ ଟାଇମ୍ ମିଳିଯିବ ପଢ଼ିବା ପାଇଁ, ଛୁଟି ଥିବ। ହଁ, ଯଦି ବା କିଛି ସ୍କୁଲ ଆପଣ କିଛି ଓଏଭିରେ ଅଛନ୍ତି, ତାଙ୍କ ରୋଟେସନ୍ରେ ହବ ବୋଲି କଥା ହଉଥିଲେ କାଲି ଆମେ,
କୁଆଡ଼େ ତାଙ୍କର ଆକ୍ଚୁଆଲି ଛୁଟି ହଉନାହିଁ ଷ୍ଟାଫ ମାନଙ୍କ ପାଇଁ, ଆଉ ଯଦି ବି ହବ ରୋଟେସନାଲ ବେସିସରେ ହବ, କିନ୍ତୁ ଷ୍ଟିଲ ୱାର୍କଲୋଡ ନାହିଁ ଆପଣଙ୍କ ଯାହା ଅଛି ଅଫିସ ୱାର୍କ ଅଛି, ମିନ୍ସ ଆଡମିଶନ ଅଛି କ'ଣ ଅଛି ସେଗୁଡ଼ା ଅଛି, ସେଗୁଡ଼ାକୁ ସେମାନେ ମ୍ୟାନେଜ କରିପାରିବେ ମୁଁ ଭାବୁଛି ପଢ଼ିକି, କୌଣସି ପ୍ରୋବ୍ଲେମ ହବନି। ମେ ଜୁନ୍ ଓଭରଅଲ୍ ଛୁଟି ମିଳିଯିବ, ଏମିତି ବି ଜୁନ୍ 17-18 ହଉଛି କି କ'ଣ, ଖରା ଯଦି ସିଚୁଏସନ୍ ହେଲେ ପୁରା ଜୁନ୍ଟା ହିଁ ଛୁଟି ହେଇଯାଏ, ଆପଣମାନେ ଜାଣିଥିବେ ସେଥିରେ, ଯଦି ବା ପ୍ରାଇଭେଟ ସ୍କୁଲ ଗୁଡ଼ା ଖୋଲିଯାଏ, କିନ୍ତୁ ଷ୍ଟିଲ ଆପଣଙ୍କର ଏକ୍ସପେକ୍ଟ କରିବା ଜୁନ୍ ଲାଷ୍ଟ ସୁଦ୍ଧା, ଜୁନ୍ 28 ପର୍ଯ୍ୟନ୍ତ ଛୁଟି ଏକ୍ସଟେଣ୍ଡେଡ୍ ହେଇଯିବ ଯାହା ଲାଗୁଛି ସେଇଆ। ଓକେ, ତ ମେ ଜୁନ୍ 2 ମାସ ଟାଇମ୍ ରହିଛି। ଓକେ, ଏଇ 2 ମାସରେ ପର୍ଟିକୁଲାରଲି ଆମେ ଯଦି କହିବା, ମୁଁ କିଛି ପ୍ଲାନିଂ କରିଛି ଆପଣଙ୍କୁ ସେଇ ହିସାବରେ ପଢ଼ିବାକୁ ପଡ଼ିବ। ଓକେ, ମୁଁ ଗୋଟେ କ୍ୟାଲେଣ୍ଡର ତିଆରି କରିଥିଲି କାଲି ବସିକି, ଆପଣଙ୍କୁ ଯଦି ସେଇ ହିସାବରେ ପଢ଼ୁଛନ୍ତି ତାହେଲେ ନିଶ୍ଚିତ ଭାବରେ ହେଇଯିବ। ଆମେ ପର୍ଟିକୁଲାରଲି ଏଇ ମେ ଜୁନ୍ ପର୍ଯ୍ୟନ୍ତ ବି ଆମେ ମେନ୍ର ସିଲାବସ୍କୁ ନେବା। ଓକେ, ମେନ୍ ସିଲାବସ୍ ମିନ୍ସ କମ୍ବାଇନ୍ଡଲି ଆମେ ତ ଯାହା ନେଉଛନ୍ତି ସେମିତି ହିଁ କମ୍ବାଇନ୍ ହେଇଯିବ, ଯେମିତି ମଡର୍ଣ୍ଣ ଇଣ୍ଡିଆ ବୋଥ ଆପଣଙ୍କର ପ୍ରିଲିମ୍ସ ମେନ୍ସ ପାଇଁ କଭର ହବ। ତ ଏଇ ଭିତରେ ମୁଁ ଆପଣଙ୍କୁ ମେନ୍ ଏକ୍ସାମ୍ର ଆସାଇନମେଣ୍ଟ ଦେବା ଷ୍ଟାର୍ଟ କରିବି, ଆଉ ସେଟା ଆଜିଠୁ, କୌଣସି ଛୁଟି ନାହିଁ, ଛୁଟି ଫୁଟି ସବୁ କ୍ୟାନସଲ, କୌଣସି ବି ଛୁଟି ମିଳିବନି। ଓକେ, ଆମେ ଛୁଟି କରିବା ହିଁ ନାହିଁ, ଆପଣଙ୍କ ମେନ୍ର ଆସାଇନମେଣ୍ଟ ପାଇଯିବ। ମୁଁ ଆପଣଙ୍କୁ କିଛି କିଛି ଇଚ୍ ଡେ ଆଟଲିଷ୍ଟ 2ଟା ଟପିକ ଦେବି ଆପଣଙ୍କୁ ମେନ୍ ଏକ୍ସାମ୍ର, ସେଇ ଟପିକ ଗୁଡ଼ାକୁ ସେଲ୍ଫ ପ୍ରିପାରେସନ୍ କରିବେ। ଓକେ, ଆଉ ଆନ୍ସର୍ ଲେଖିବେ ସେଇ ହିସାବରେ, କ୍ୱେଶ୍ଚିନ୍ ଆପଣଙ୍କୁ ଇସ୍ୟୁ ଦିଆଯିବ, ଲାଷ୍ଟ ଇୟର୍ ଯେମିତି କ୍ୱେଶ୍ଚିନ୍ ଆସିଥିଲା, ଆପଣ ଲାଷ୍ଟ ଇୟର୍ କ୍ୱେଶ୍ଚିନ୍ଟାକୁ ଯଦି ଦେଖିବେ, ଯେମିତି ଭାବରେ କ୍ୱେଶ୍ଚିନ୍ ଆପଣଙ୍କର ଆସିଥିଲା, ଆପଣଙ୍କୁ ଇଚ୍ ଇସ୍ୟୁକୁ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ପଡ଼ିବ, ନହେଲେ ଆପଣ ଆନ୍ସର୍ ଲେଖିପାରିବେନି। ଓକେ, ଇଚ୍ ଆଣ୍ଡ ଏଭ୍ରି, ମୁଁ ଗୋଟେ ସିମ୍ପଲ୍ ଏକ୍ସାମ୍ପଲ୍ ଆପଣଙ୍କୁ ପଢ଼ୁଛି, ଗୋଟେ କ୍ୱେଶ୍ଚିନ୍ଟା ଆପଣଙ୍କୁ ଯେମିତି ଆସିଥିଲା ପେପର 3ର କ୍ୱେଶ୍ଚିନ୍ ନମ୍ବର 3 ଥିଲା, ଡିଫାଇନ୍ ଦ 7 ଲେୟାର ଅଫ୍ ସାଇବର ସିକ୍ୟୁରିଟି, ହ୍ୱାଟ ଆର୍ ଭଲନରାବିଲିଟି, ଇଟ୍ସ ଟାଇପ୍ସ, ଥ୍ରେଟ୍ ଆଣ୍ଡ ହାର୍ମଫୁଲ୍ ଆକ୍ଟସ୍। ଓକେ, ଏଭ୍ରିଥିଙ୍ଗ ଆପଣଙ୍କର ଗୋଟେ ଯୋଉ କି ଟର୍ମଟା ସିଲାବସ୍ ଦେଇଛି, ମନେକର ମନି ଲଣ୍ଡ୍ରିଙ୍ଗ ଦେଇଛି, ମନି ଲଣ୍ଡ୍ରିଙ୍ଗର ଏଭ୍ରିଥିଙ୍ଗ ସିଏ ପଚାରୁଛି। ଓକେ, ମନି ଲଣ୍ଡ୍ରିଙ୍ଗ କ'ଣ, ତାର ଟାଇପ୍ସ କ'ଣ, ତାର ଇମ୍ପାକ୍ଟ କ'ଣ, ତାର କନ୍ସିକ୍ୱେନ୍ସେସ କ'ଣ, ଏଭ୍ରିଥିଙ୍ଗ ପଚାରୁଛି ସିଏ। ତା ମାନେ ଇଚ୍ ଆଣ୍ଡ ଇସ୍ୟୁକୁ ଆପଣଙ୍କୁ ଇନ୍ ଡେପ୍ଥ କଭରେଜ କରିବାକୁ ପଡ଼ିବ। ସେ ଫାଇନାନ୍ସିଆଲ ଇନକ୍ଲୁ, ନେକ୍ସଟ କ୍ୱେଶ୍ଚିନ୍ ବି ଥିଲା ଆପଣଙ୍କୁ, ହ୍ୱାଟ ଇଜ୍ ଦ ଫାଇନାନ୍ସିଆଲ ଇନକ୍ଲୁଜନ, ହ୍ୱାଇ ଇଟ୍ ଇଜ୍ ଇମ୍ପୋର୍ଟାଣ୍ଟ ଇନ୍ ଦ କଣ୍ଟେକ୍ସଟ ଅଫ୍ ଦ ଗୋଲ୍ ଅଫ୍ ଇନକ୍ଲୁସିଭ ଡେଭଲପମେଣ୍ଟ, ନେମ୍ ସମ୍ ପଲିସିଜ୍ ଦ୍ୟାଟ୍ ହାଭ୍ ବିନ୍ ପୁଟ୍ ଇନ୍ ପ୍ଲେସ୍ ଟୁ ଆଚିଭ୍ ଫାଇନାନ୍ସିଆଲ ଇନକ୍ଲୁଜନ ଇନ୍ ଇଣ୍ଡିଆ। ଏଗୁଡ଼ା ଆଉ କେବଳ ଟର୍ମ ଗୁଡ଼ାକୁ ଜାଣିଲେ ଏମିତି ପ୍ରକାର ଆନ୍ସର୍ ଲେଖି ହବନି, ଏମିତି ବି 300 ୱାର୍ଡରେ ଲେଖିବା ପାଇଁ କୁହାହଉଛି। ତ ଆମକୁ ଇଚ୍ ଇସ୍ୟୁର ଇନ୍ ଡେପ୍ଥ କଭରେଜ କରିବାକୁ ପଡ଼ିବ, ଖାଲି ସେଇଆ ନୁହଁ, ଆପଣଙ୍କର ପ୍ରିଲିମ୍ସରେ ବି ଆପଣଙ୍କର ଯଦି କହିବେ କ୍ୱେଶ୍ଚିନ୍ ସେଇ ପାଟର୍ନରେ ହିଁ ଥିଲା, ଆପଣଙ୍କର ମେନ୍ ଏକ୍ସାମ୍ ପାଟର୍ନରେ ହିଁ ଥିଲା ପ୍ରିଲିମ୍ସ କ୍ୱେଶ୍ଚିନ୍ ବି। ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ୍ ଭାବ, ମୁଁ ନେଇଥିଲେ କ୍ୱେଶ୍ଚିନ୍ର ଗୋଟେ ଡାଉନଲୋଡ୍ କରିକି ବେଟର୍ ହେଇଥାନ୍ତା, କିନ୍ତୁ ଯାହା ବି ହଉ ଆପଣଙ୍କର ଇଚ୍ ଆଣ୍ଡ ଏଭ୍ରି, ଯେମିତିକି ଯେମିତି ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ଯଦି କହିବା ଫାର୍ଷ୍ଟ କ୍ୱେଶ୍ଚିନ୍ଟା ହେଇଟା ମୋ ପାଖରେ ଯୋଉ ସେଟ୍ଟା ଅଛି, ହୁଇଚ୍ ଅଫ୍ ଦ ଫଲୋଇଙ୍ଗ ଷ୍ଟେଟମେଣ୍ଟ ଇଜ୍ ଆର୍ ନଟ୍ କରେକ୍ଟ ଇନ୍ ରେସ୍ପେକ୍ଟ ଅଫ୍ G20 ଡେଭଲପିଂ ନେସନ୍। ଆପଣଙ୍କ G20 ଡେଭଲପିଂ ନେସନ୍ ପାଇଁ 4ଟା ଷ୍ଟେଟମେଣ୍ଟ ଦେଇଛି, ଆଉ ମାକ୍ସିମମ୍ କ୍ୱେଶ୍ଚିନ୍ 4 ଷ୍ଟେଟମେଣ୍ଟ ବେଷ୍ଟ ଥିଲା, ଦ୍ୟାଟ୍ ମିନ୍ସ ଆପଣଙ୍କର ସେଗୁଡ଼ା 10 ମାର୍କର କ୍ୱେଶ୍ଚିନ୍ ଗୁଡ଼ା। ଓକେ, ଆପଣଙ୍କ 10 ମାର୍କର କ୍ୱେଶ୍ଚିନ୍ ସେଗୁଡ଼ାରେ ବି ଦେଖନ୍ତୁ ସେଇ ହିସାବରେ ହିଁ ଦେଇଛି ପାଟର୍ନ, ତ ଆମକୁ ତାକୁ ଫଲୋ କରିବାକୁ ହିଁ ପଡ଼ିବ ଯଦି ଆମେ ସକ୍ସେସ ହେବାକୁ ଚାହୁଁଛନ୍ତି। ଆଉ ଏ ବର୍ଷରେ ଯେମିତି ଅଛି, ଯଦି କ୍ଲାସ୍ 1ରେ ଯିବାକୁ ଚାହୁଁଛନ୍ତି ଜେନେରାଲ କାଟାଗୋରି, SCBC କାଟାଗୋରି, SCBC ର ତ ନାହିଁ ଟୋଟାଲି, ଛାଡ଼ନ୍ତୁ ଟୋଟାଲି ହିଁ ନାହିଁ, କିନ୍ତୁ ଷ୍ଟିଲ ଜେନେରାଲ କାଟାଗୋରି ଭିତରେ ସେମାନେ ବି ଆସିଯାଉଛନ୍ତି, ସେଇଟା ହେଉଛି ଗୋଟେ ରିଲାକ୍ସେସନ, ନହେଲେ ଆପଣଙ୍କ ସିଏ ଗୋଟେ ବହୁତ ପ୍ରୋବ୍ଲେମ ଜିନିଷ। ଯାହା ବି ହଉ ଆପଣଙ୍କର ଓଏସ୍ କେବଳ ଯଦି ଜେନେରାଲ ମେଲ୍ କଥା କହିବା, କେବଳ 10ଟା ହିଁ ପୋଷ୍ଟ ଅଛି, ଟୋଟାଲ 15ଟା ଭିତରୁ 5ଟା ଆପଣଙ୍କର ଓମେନ୍ ମାନଙ୍କ ପାଇଁ ଅଛି, 10ଟା ହିଁ ରହୁଛି ଆପଣଙ୍କ, ଦ୍ୟାଟ ମିନ୍ସ ଇଫ୍ ୟୁ ୱାଣ୍ଟ ଟୁ ଜଏନ୍ ଓଏସ୍ ଦେନ୍ ୟୁ ହାଭ୍ ଟୁ ବି ୱିଦିନ୍ ଦ ରାଙ୍କ 10। ଓକେ, ଆପଣଙ୍କୁ 10 ରାଙ୍କ ଭିତରେ ହିଁ ରହିବାକୁ ପଡ଼ିବ, ସେଇଥିରେ ବି ମୋଷ୍ଟ ପସିବଲ ତ ଆପଣଙ୍କ 7-8 ଭିତରେ ରହିବାକୁ ପଡ଼ିବ, କ'ଣ ପାଇଁ ସେଥିରେ ଆଉ କ'ଣ ହବ କିଛି ଭରସା ନାହିଁ। ଓକେ, ଯଦି ସେମିତି ତାହେଲେ ପ୍ରିପାରେସନଟା ବି ସେମିତି କରିବାକୁ ହିଁ ପଡ଼ିବ, ଅଦରୱାଇଜ କ୍ୱାଲିଫାଇ କରିବାଟା ହଉଛି ଫାଷ୍ଟ ଟାସ୍କ, ରିଆକ୍ କଥା ତ ପରେ ଆସିବ, କିନ୍ତୁ ଷ୍ଟିଲ ଆମକୁ ଏମ୍ ତ ସେଇଆ ହିଁ ରଖିବାକୁ ପଡ଼ିବ। ତ ସେଇ ହିସାବରେ ଆମେ ଏଇ 4 ମନ୍ଥରେ ପର୍ଟିକୁଲାରଲି ମେ ଆଉ ଜୁନ୍ରେ ଯଦି କହିବା, ଆମେ ମେନ୍ର ସିଲାବସ୍କୁ ବି କଭର କରିବା କିଛି କିଛି, ମୁଁ ଆପଣଙ୍କୁ ଇଚ୍ ଡେରେ ଆସାଇନମେଣ୍ଟ ଦେବି, ଆଟଲିଷ୍ଟ ଗୋଟେ ଇସ୍ୟୁ ଦେବି ଯୋଉଟାକି ଆପଣମାନେ ପଢ଼ିଥିବେ ଆଉ ଲେଖିଥିବେ, ଆଉ ମୋତେ ଲେଖିକି ପଠେଇବେ। ଓକେ, ଲେଖିକି ପଠେଇବେ, ଏଇଆ ମାନେ ନୁହଁ ଯେ ଆପଣଙ୍କୁ ଛାଡ଼ି ଦିଆଯିବ, ଆପଣ କେତେବେଳେ ବି ଟାଇମ ବାହାର କରନ୍ତୁ ଆପଣଙ୍କୁ ଇସ୍ୟୁଟେ ଦିଆଯିବ, ସେ ସାଇବର ସିକ୍ୟୁରିଟି ହଉ, ମନି ଲଣ୍ଡ୍ରିଂ ହଉ, ଟେରୋରିଜିମ ହଉ, ନକ୍ସଲିଜିମ ହଉ,
ଫାଇନାନ୍ସିଆଲ ଇନକ୍ଲୁଜନ ହଉ ଏନି କାଇଣ୍ଡ ଅଫ ଆପଣଙ୍କୁ ଗୋଟେ ଇସ୍ୟୁ ଦିଆଯିବ, ସେଇ ଇସ୍ୟୁଟା ଉପରେ ଆପଣ ନୋଟ୍ସ କରିକି ମୋତେ ପଠେଇବେ। ଓକେ, ଏଇ ଆପ୍ରୋଚ ରହିବ ଆମର ମେ ଜୁନ୍ ପର୍ଯ୍ୟନ୍ତ। ମୁଁ ଭାବୁଛି ସେଥିରେ ମେନ୍ର ସିଲାବସ୍ ବହୁତଟା କଭର ହେଇଯିବ। ହଁ, ଯଦି ନ ପାରିବେ ରିସର୍ଚ୍ଚ ଅଭାବ ହେଇଯାଉଛି କ'ଣ ହେଉଛି ତାହେଲେ ମୋତେ ଇନଷ୍ଟାଣ୍ଟଲି କହିବେ, ଆପଣଙ୍କୁ ଇନଷ୍ଟାଣ୍ଟଲି ପ୍ରୋଭାଇଡ଼ କରିଦେବେ, କିନ୍ତୁ ଆପଣଙ୍କୁ ଲେଖିବାକୁ ପଡ଼ିବ। ହଁ, ଏକ୍ସପ୍ଲାନେସନ୍ ମୁଁ କରିଦେବି, ତାପରେ ଯୋଉ ଇସ୍ୟୁଟା ଆପଣଙ୍କୁ ଦିଆ ହେଇଥିବ କ୍ଲାସ୍ରେ ତାକୁ ଡିସ୍କସନ୍ କରାଯିବ, ୟା ମାନେ ନୁହଁ ଯେ ଡିସ୍କସନ୍ କରାଯିବନି, କିନ୍ତୁ ଷ୍ଟିଲ୍ ଡିସ୍କସନ୍କୁ ଆସିବା ପୂର୍ବରୁ ଆପଣମାନଙ୍କୁ ତା ଉପରେ ୱାର୍କ କରିବାକୁ ହିଁ ପଡ଼ିବ। ସମସ୍ତେ ସେଲ୍ଫ ସଫିସିଏଣ୍ଟ PhD ହୋଲ୍ଡର ବି ଅଛନ୍ତି ଆମର ଏଠି ମୋ ପାଖରେ ପଢ଼ୁଛନ୍ତି ଯେଉଁମାନେ, ସମସ୍ତେ ୱେଲ୍ ଏଜୁକେଟେଡ୍, PG ତ ସମସ୍ତେ ମୋଷ୍ଟ କରିଛନ୍ତି, ହାୟର ଏଜୁକେଟେଡ୍, ମୁଁ ଭାବୁଛି ସମସ୍ତେ କପ୍ ଅପ୍ କରିପାରିବେ ଜିନିଷଟାକୁ। ଓକେ, ଯୋଉ ଆପ୍ରୋଚଟାକୁ ମୁଁ କହୁଛି ଆପଣଙ୍କୁ, ତାହେଲେ ଆମେ ସାରିପାରିବା କୋର୍ସ ପରଫେକ୍ଟ ଟାଇମ୍ରେ। ଓକେ, ଆଉ ବାକି ତ ଇସ୍ୟୁ ସବୁ ଆସିବ ବିଭିନ୍ନ ପ୍ରକାର, ସେଗୁଡ଼ା ତ ଲାଇଫ୍ର ସେଗୁଡ଼ା ଗୋଟେ ପାର୍ଟ, ତାକୁ ତ ଆମେ ଛାଡ଼ି ପାରିବାନି, କିନ୍ତୁ ମେ ଜୁନ୍ ଜୁଲାଇ ଅଗଷ୍ଟ କମ୍ପ୍ଲିଟଲି ପ୍ରିଲିମ୍ସ ପାଇଁ ଡେଡିକେଟେଡ୍ ରହିବ। ହଁ, ଏଇ 4 ମାସ ଭିତରେ ଏରାଉଣ୍ଡ ଆମେ 16ଟା ୱିକ୍ ରହୁଛି ଆମର, 16ଟା ୱିକ୍ରେ 16 ଟେଷ୍ଟ ବି ଆମେ ନେଇଯିବା। ସେକେଣ୍ଡ ପଲିଟିକ୍ସର ଟେଷ୍ଟ ଆପଣ ପାଇଯାଇଛନ୍ତି, ନେକ୍ସଟ ଟେଷ୍ଟ ଆପଣଙ୍କ କ'ଣ ହେବ ଇକୋନୋମିକ୍ସର ସିଲାବସ୍ ବି ପାଇଯାଇଛନ୍ତି, ସେଇ ହିସାବରେ ନିଜେ ବି ଚାହିଁଲେ ରିଭିଜନ୍ କରିପାରିବେ। ତା ଛଡ଼ା ଫାଉଣ୍ଡେସନ୍ ଟେଷ୍ଟ ଗୁଡ଼ା ସବୁ ଅଲରେଡି ୟୁନିଟ୍ ୱାଇଜ୍ ଟେଷ୍ଟ ଆପଣମାନଙ୍କୁ ଅପଲୋଡ଼ କରାହେଇଛି, ପ୍ରାକ୍ଟିସ୍ ପାଇଁ କୌଣସି ପ୍ରୋବ୍ଲେମ୍ ହେଉନି। ଷ୍ଟିଲ୍ ଯଦି ଦରକାର ହେଉଛି ତାହେଲେ ମୋତେ କହିବେ, ମୁଁ ଆପଣଙ୍କୁ ଆହୁରି ରିସୋର୍ସ ପ୍ରୋଭାଇଡ୍ କରିଦେବି। ହଁ, ଯଦି ଆହୁରି ହାୟର ଲେଭେଲର ଟେଷ୍ଟ ନେବାକୁ ଚାହୁଁଛନ୍ତି, ମିନ୍ସ UPSC ରିଭିଜନ ଫିଜନ କିମ୍ବା ଏନି ଅଦରର, ତାହେଲେ ବି ମୋତେ କହିପାରନ୍ତି। ଓକେ, କିନ୍ତୁ ମୁଁ ଭାବୁଛି ଜରୁରୀ ହେବନି, ଆମର ଷ୍ଟେଟ୍ ଟେଷ୍ଟ ଗୁଡ଼ା ପୁରା ଅପ୍ ଟୁ ଷ୍ଟାଣ୍ଡାର୍ଡ ଅଛି, ଟେଷ୍ଟ ଗୁଡ଼ା ଜରୁରୀ ହେବନି ଆଉ ଅଧିକା। ଓକେ, ଆଉ ଆମର ଟେଷ୍ଟ ଗୁଡ଼ାରେ ବି ଏଥର ଟେଷ୍ଟ ଗୁଡ଼ାର ଗୋଟେ ନୂଆ ଫିଚର, ଆପଣ କିଛି କ୍ୱେଶ୍ଚନ୍ ଶୁଣିଲା ଶୁଣିଲା ବି ଲାଗୁଥିବ, ଆକ୍ଚୁଆଲି ସେଗୁଡ଼ା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, କିଛି ନହେଲେ ବି ଇଚ୍ ଟେଷ୍ଟରେ ଆପଣଙ୍କୁ 15 କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଡ୍ କରାହଉଛି UPSC ର, ଯୋଉଗୁଡ଼ା ରିଲେଭାନ୍ସ ଅଛି। ଓକେ, ତ ସେଇଥିପାଇଁ ସେ କ୍ୱେଶ୍ଚନ୍ ଗୁଡ଼ା ଆପଣଙ୍କୁ ଶୁଣିଲା ଶୁଣିଲା ଲାଗୁଥିବ, କୋଉଠି ପଢ଼ିଲା ଭଳିଆ ବି ଲାଗୁଥାଇପାରେ, କିମ୍ବା କିଛି ୱେବସାଇଟ୍ରେ ଖୋଜିଲେ ବି ଆପଣ ସେଗୁଡ଼ା ପାଇଯିବେ। କ'ଣ ପାଇଁ ନା ସେଗୁଡ଼ା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ା, UPSC ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଓକେ, ତ ସେଇଟା ଗୋଟେ ଆମର ପାଇଁ ପ୍ଲସ୍ ପଏଣ୍ଟଟା ଟେଷ୍ଟ ଗୁଡ଼ାରେ, ମୁଁ ସେଗୁଡ଼ା ଆଗରୁ କହିନଥିଲି, କିନ୍ତୁ ସେଗୁଡ଼ା ଆଡ୍ କରାହଉଛି ଭେରି ଫାଷ୍ଟ ଟେଷ୍ଟରୁ। ଓକେ, ଏରାଉଣ୍ଡ 15ରୁ 20 କ୍ୱେଶ୍ଚନ୍ ମୁଁ ରଖିବା ପାଇଁ ଟ୍ରାଏ କରୁଛି ସେଗୁଡ଼ାରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକୁ, ତ ଇଏ ହେଲା କଥା। ସେଥିରେ କୌଣସି ପ୍ରୋବ୍ଲେମ୍ ହେଉନି, ଜୁଲାଇ ଅଗଷ୍ଟ କମ୍ପ୍ଲିଟ୍ ଫିଲିମ୍ସ ପାଇଁ ଡେଡିକେଟେଡ୍ ରହିବ, ମେ ଜୁନ୍ ଆପଣଙ୍କର ଯଦି କହିବା ଡେଡିକେଟେଡ୍ ରହିବ ବୋଥ୍ ଫିଲିମ୍ସ ଆଉ ମେନ୍ ପାଇଁ, ଆମେ ମେ ଜୁନ୍ରେ ପର୍ଟିକୁଲାରଲି ଏଇ ଯୋଉ 2 ମନ୍ଥ ଭିତରେ ଆମେ କଭର କ'ଣ କ'ଣ କରିବା, ପ୍ରଥମ କଥା ତ ହେଲା ହିଷ୍ଟ୍ରି କମ୍ପ୍ଲିଟ୍ କଭର କରିବା ଆମେ ମେ ରେ ପର୍ଟିକୁଲାରଲି। ଓକେ, ମେ ରେ ଆମେ କେତେଟା ସବଜେକ୍ଟ କଭର କରିବା, ହିଷ୍ଟ୍ରି କଭର କରିବା କମ୍ପ୍ଲିଟ୍, ଆପଣଙ୍କର ପଲିଟି କଭର କରିବା। ଓକେ, ଆଉ ଗୋଟେ ସବଜେକ୍ଟ ମୁଁ ରଖିଛି ଆପଣଙ୍କର ଏନଭାରମେଣ୍ଟ, ଏନଭାରନମେଣ୍ଟ। ଓକେ, ହିଷ୍ଟ୍ରି ପଲିଟି ଆଉ ଏନଭାରମେଣ୍ଟ ଆମର କଭର ହବ, ତିନିଟା ଯାକ ମେନ୍ ପାଇଁ ଇମ୍ପୋର୍ଟାଣ୍ଟ। ଆପଣଙ୍କର ମେନ୍ ଏକ୍ସାମରେ ଏନଭାରମେଣ୍ଟର କେତିକି କ୍ୱେଶ୍ଚନ୍ ଆସିଛି ଆପଣ ଦେଖନ୍ତୁ, ଓକେ, ଆପଣଙ୍କର ପୁରା ଭରି ଭରିକି ପକେଇଛି। ତା ଛଡ଼ା ଫିଲିମ୍ସ ରେ ବି ସେଥିରୁ ପ୍ରାୟ ଏରାଉଣ୍ଡ ଆପଣଙ୍କର 15 କ୍ୱେଶ୍ଚନ୍ ଦେଇଛି, ଯେହେତୁ ଏତିକି ଇମ୍ପୋର୍ଟାନ୍ସ ଅଛି ଏନଭାରମେଣ୍ଟଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଜରୁରୀ ସେଟା ଆପଣଙ୍କର ଯଦି କହିବା, ତ ତାକୁ ଆମେ ବି କଭର କରିବା ଏ ଭିତରେ। ଓକେ, ବିଶେଷ କି ମେ ରେ ହିଁ ହିଷ୍ଟ୍ରି ପଲିଟି ଆଉ ଆପଣଙ୍କର ଏନଭାରମେଣ୍ଟ ଯେତିକି ସରିବ, ଯେତିକି ସରି ନଥିବ ସେଟା ଆପଣ ଆମେ ସିଫ୍ଟ କରିବା ଜୁନକୁ, ଠିକ୍ ଅଛି। ଜୁନରେ ବି ସେମିତି ଆପଣଙ୍କର ରହିଛି, ଜୁନରେ ଯଦି କହିବା ଆମେ ଜିଓଗ୍ରାଫି ରଖିଛି, ମୁଁ ଆପଣଙ୍କର ଇକୋନୋମି ରଖିଛି, ପ୍ଲସ୍ ଆପଣଙ୍କର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ଓକେ, ସାଇନ୍ସ ଆଣ୍ଡ ଟେକ୍ କରିଦେଉଛି, ଜେନେରାଲ ସାଇନ୍ସ ଲେଖୁ ନାହିଁ, କ'ଣ ପାଇଁ ନା ସାଇନ୍ସ ଆଣ୍ଡ ଟେକ୍ ହିଁ କ୍ୱେଶ୍ଚନ୍ ଆମର ଆସୁଛି, ଜେନେରାଲ ସାଇନ୍ସରୁ ଖୁବ୍ କମ, ଏମିତି ବି ସମସ୍ତେ ପ୍ରାୟ ସାଇନ୍ସ ଷ୍ଟୁଡେଣ୍ଟ ଅଛନ୍ତି, ବେସିକ୍ ଆଇଡିଆଜ୍ ତ ସାଇନ୍ସର ଅଛି ଆପଣଙ୍କ ଫିଜିକ୍ସ କେମିଷ୍ଟ୍ରି ବାୟୋଲୋଜିର, ସମସ୍ତେ ଜାଣିଛନ୍ତି ସେଗୁଡ଼ା, ତ ବିଶେଷ ଭାବରେ ସେଗୁଡ଼ା ହାଇଲାଇଟ୍ ଆମେ କରିବାନି, ଜଷ୍ଟ କ୍ୱିକ୍ ରିଭିଜନ୍ କରିଦେଇକି ଚାଲିଯିବା, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଇସ୍ୟୁ ଗୁଡ଼ାକୁ ଆମେ ଡିସ୍କସନ୍ କରିବା। ଓକେ, ଆମ କହିବା କଥା ହଉଛି ଏଇ ତିନିଟା ଯାକ ବି ମେନ୍ରେ ଆପଣଙ୍କର ଅଛି। ଓକେ, ମେନ୍ର କମ୍ପ୍ଲିଟ୍ ମେନ୍ କଥା ମୁଁ କହୁଛି, ଆମେ ଏତିକି କଭର କରିବା। ହଁ, ହିଷ୍ଟ୍ରି ମିନ୍ସ ସେଥିରେ ଓଡ଼ିଶା ହିଷ୍ଟ୍ରି ଇନକ୍ଲୁଡ୍ ରହିବ, ଜିଓଗ୍ରାଫି ମିନ୍ସ ଜିଓଗ୍ରାଫି ଆପଣଙ୍କର ଓଡ଼ିଶା ଜିଓଗ୍ରାଫି ସେଥିରେ ଇନକ୍ଲୁଡ୍ ରହିବ, ଆମେ କେତେ ସକ୍ସେସ ହେବା ସେଟା ମୁଁ କହିପାରିବିନି। ହଁ, କିନ୍ତୁ ଆପଣମାନଙ୍କର ସହଯୋଗ ସେଥିରେ ନିହାତି ଜରୁରୀ ଏତିକି କରିବା ପାଇଁ, ଏମିତି ବି ଆମେ ଡାଇରେକ୍ଟ ମୋଡ଼ରେ ନାହାନ୍ତି, ଅନଲାଇନ୍ ମୋଡ଼ରେ ଅଛନ୍ତି, ଡିଷ୍ଟାନ୍ସ ଏଜୁକେସନରେ ଅଛନ୍ତି, ତ ଡିଷ୍ଟାନ୍ସ ଏଜୁକେସନରେ ରୁଲ୍ସ ହେଉଛି ଆପଣମାନଙ୍କର ସେତିକି ସହଯୋଗ ରହିବା ଜରୁରୀ। ଓକେ, କ'ଣ ପାଇଁ ନହେଲେ ମୁଁ ସାରି ପାରିବିନି ଆପଣମାନଙ୍କୁ, ଏଟା ପସିବୁଲ ନୁହଁ ସେଟା କେବେ ବି, ଯାହା ବି ହଉ
ଆପଣ ମାନଙ୍କୁ ଇଚ୍ ଡେ ଇଚ୍ ଟପିକ ରୁ ଆପଣଙ୍କୁ ଗୋଟେ ଗୋଟେ ଦିଆଯିବ, ଆପଣ ତାକୁ କଭର କରିଥିବେ, ତାକୁ ଆମେ ଡିସ୍କସନ କରିବା। ହଁ, ମୋ ସାଇଡ ରୁ ମୁଁ କରିବି, କିନ୍ତୁ ଆପଣ ମାନେ ବି ଆପଣ ସାଇଡ ରୁ ଗ୍ରାଉଣ୍ଡ ୱାର୍କ କରିବେ ଆଉ ଡିସ୍କସନ କରିବେ ମୋ ସହିତ। ଓକେ, ତାହେଲେ ହିଁ ସେଟା ଆମେ କରିପାରିବା, ଆଉ ସେ ଡିସ୍କସନ ମୋଡଟା ହଉଛି ବେଷ୍ଟ ମୋଡ, କଣ ପାଇଁ ନା ଆମର ମନେ ରହିଯାଏ। ଓକେ, ଏତିକି ରହୁଛି ଆମର ମେ ଆଉ ଜୁନ୍ ର। ମୁଁ ଭାବୁଛି ଏଇ ଛୁଟିଟାରେ, ସମର ଭେକେସନରେ ଏତିକି ଆମର ସିଲାବସ କଭର ହେଇଗଲେ, ବହୁତ ମେନ୍ ଆଉ ପ୍ରିଲିମ୍ସ ପାଇଁ ଆମେ ବହୁତ ପରିମାଣରେ। ହଁ, ଏଥିକ୍ସ କଥା, ଏଥିକ୍ସ ଟା ମୁଁ ଆସୁଛି ଆପଣଙ୍କୁ। ଓକେ, ଏଥିକ୍ସ ଟାକୁ ଆମେ, ମୁଁ କହିଥିଲି ଆମର କ୍ଲାସ କରିବା ଆମେ 6 କିମ୍ବା 7 ରୁ ଏଥିକ୍ସ କ୍ଲାସ ଷ୍ଟାର୍ଟ ହବ, ତାକୁ ସେପାରେଟ ହିଁ ମୁଁ ରଖୁଛି। କଣ ପାଇଁ ନା ମୁଁ ତାକୁ 1 ମନ୍ଥ କିମ୍ବା 2 1 ମନ୍ଥ ରେ ସାରିବାକୁ ଚାହୁଁନି। ଏଥିକ୍ସ ଟା ଟିକେ ବଡ ସେପାରେଟ ହିଁ ଗୋଟେ ପେପରଟା, ତ ବୋଥ ମେ ଆଉ ଜୁନ୍ ରେ ଆମେ ଏଥିକ୍ସ ସାରିବା। ଓକେ, ମେ ଆଉ ଜୁନ୍ ରେ ବୋଥ ରେ ଏଥିକ୍ସ ସାରିବା। ଏଥିକ୍ସ ର ଆପ୍ରୋଚ କଣ ରହିବ, ପ୍ରଥମ କଥା ହଉଛି ଆପଣଙ୍କୁ ମୁଁ ମେଟେରିଆଲ୍ସ ପ୍ରୋଭାଇଡ କରିବି। ଓକେ, ଏଥିକ୍ସ ର ମେଟେରିଆଲ ପ୍ରୋଭାଇଡ କରିବି, ଅଥେଣ୍ଟିକ୍ ମେଟେରିଆଲ ଆପଣଙ୍କୁ ଦିଆଯିବ। ଓକେ, ଯୋଉଟା କି ମାନେ କଣ ଭଲ ଭାବରେ ଲେଖା ହେଇଛି। ଓକେ, ବହୁତ ଭଲ ଭାବରେ ଲେଖା ହେଇଛି, ଭଲ ମେଟେରିଆଲ ଆପଣଙ୍କୁ ଦିଆଯିବ ଏଥିକ୍ସ ର। ଆମେ ଏଥିକ୍ସ ର ଆପ୍ରୋଚ ଏଇଆ ରହିବ, ସପ୍ତାହରେ ମେ ବି 3 ଦିନ କିମ୍ବା 4 ଦିନ ଏଥିକ୍ସ କ୍ଲାସ ହେଇପାରେ, ମୁଁ ଅଲଟରନେଟ ଡେ ରେ କରିକି କରିବି। ଆମେ କିନ୍ତୁ ଜୁନ୍ ସୁଦ୍ଧା ସାରିବା ତାକୁ। ଓକେ, ଜୁନ୍ ସୁଦ୍ଧା ସାରିବା ଏଥିକ୍ସ କୁ, ଧୀରେ ଧୀରେ ଯିବା ଏଥିକ୍ସ ଟାକୁ। କଣ ପାଇଁ ନା ସିଏ ହିଁ ଗୋଟେ ଫୁଲ ପେପର ଆପଣଙ୍କୁ 250 ମାର୍କ। ଏଥିକ୍ସ ରେ ଆପଣଙ୍କୁ ଟପିକ ଦିଆଯିବ, ନୋଟ୍ସ ଦିଆଯିବ, ଯୋଉଦିନ କ୍ଲାସ ଥିବ ତା ପୂର୍ବ ଦିନ ହିଁ ଆପଣଙ୍କୁ ଦିଆଯିବ, ଆଇଦର 1 କିମ୍ବା 2 ଡେଜ୍ ପୂର୍ବରୁ ତା ପୂର୍ବ ଦିନର ସେଡ୍ୟୁଲ ଆପଣ ପାଇଯିବେ, କଣ ପଢା ହବ ଆଉ କଣ ନୋଟ୍ସ, ଆମେ କୋଉ ଟପିକ କୁ କଭର କରିବା ସେଇଟା ଆପଣ ପାଇଯିବେ। ଓକେ, ତାକୁ ଆପଣ ପଢିଥିବେ, କ୍ଲାସ କୁ ଆସିବା ପୂର୍ବରୁ ଆମେ ଡିସ୍କସନ କରିବା ତାକୁ। ମୁଁ ତାପରେ ଡିସ୍କସନ କରେଇବି, ସେଥିରେ କନସେପ୍ଟ ବୁଝେଇବି, ଆମର କ୍ୱେଶ୍ଚେନ କଣ ହବ ସେତିକି ମୁଁ କହିବି, ଆମେ ସେଇ ଆପ୍ରୋଚ ରେ ଯିବା। ଏମିତି ମାନେ ନୁହଁ ମୁଁ ଆଗ ପଢେଇବି ତାପରେ ନୋଟ୍ସ ଦେବି, ଆପଣ ମେ ବି 1 କିମ୍ବା 2 ଡେଜ୍ ପୂର୍ବରୁ ହିଁ ତା ପୂର୍ବ ଦିନ ଟପିକ ଆପଣ ପାଇଯିବେ, ମାନେ କଣ ଯାହାକୁ ଆମେ ଡିସ୍କସନ କରିବା ତାର ନୋଟ୍ସ ପାଇଯିବେ। ଆଉ ଆପଣଙ୍କ ସହଯୋଗ ନିହାତି ଜରୁରୀ, ମୋର ଯେତିକି ବି ଷ୍ଟୁଡେଣ୍ଟ ଅଛନ୍ତି, ଯଦି ଚାହୁଁଛନ୍ତି କ୍ୱାଲିଫାଇ କରିବା ପାଇଁ ଆପଣଙ୍କୁ ସେତିକି କରିବାକୁ ପଡିବ, ଅଦରୱାଇଜ ନହେଲେ ପଇସା ଖର୍ଚ୍ଚ କରିବାର କୌଣସି ଅର୍ଥ ନାହିଁ। ଓକେ, ବେଟର ଯିଏ ଯୋଉ ଜବ୍ରେ ଅଛନ୍ତି ଏନ୍ଜୟ କରନ୍ତୁ, ସେଇଟା ବେଟର ରହିବ, ସେଟା ଆପଣଙ୍କୁ ଆପଣଙ୍କ ଫିଲ୍ଡରେ ପ୍ରୋଗ୍ରେସ କରିବ। ଆଉ ଯଦି ଏପଟେ ସିଫ୍ଟ କରିବାକୁ ଚାହୁଁଛନ୍ତି ତାହେଲେ ପରିଶ୍ରମ କରନ୍ତୁ, ଆଉ ନାଇଁ ଆମ ପିଲା ଅଛନ୍ତି କିଛି କହୁଛନ୍ତି ସାର୍ ମୋର ଆହୁରି ଆଟେମ୍ପ୍ଟ ଅଛି, ଏଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ସେକେଣ୍ଡ ଆଟେମ୍ପ୍ଟ, ଏମିତି କେତେବେଳେ ସରିଯିବ ଆପଣଙ୍କ 6ଟା ଆଟେମ୍ପ୍ଟ ଜାଣିପାରିବେନି। ଓକେ, ଏଠି ସେଇଆ ହିଁ ହୁଏ, ଏଥର କହିବେ ଏଇଟା ଭୁଲ ହେଇଗଲା ସାର୍, ଇକୋନୋମିକ୍ସ ଟା ଏଇଟା ମୋର ପ୍ରୋବ୍ଲେମ ହେଇଯାଇଥିଲା, ତାପରେ କହିବେ ନା ପରା ଏଇଟା ହେଲା। କେହି ତ ଆପଣଙ୍କର ଦେହ ଖରାପ ହେଇଗଲା ଏକ୍ସାମରେ, ଏକ୍ସାମ ସେଣ୍ଟରରେ ଫ୍ୟାନ୍ ବୁଲିଲାନି, ବିଭିନ୍ନ କଥା ବି କହୁଛନ୍ତି। ଓକେ, ସେମିତି ନୁହଁ, ଦ୍ୟାଟ ଇଜ ସେଗୁଡ଼ା ଏକ୍ସକ୍ୟୁଜ୍ ନୁହଁ, ବୁଝିପାରିଲେ, କୋଉଠି ଫ୍ୟାନ୍ ବୁଲିଲାନି, କୋଉଠି ଗରମ ଲାଗିଲା, ଏଇଗୁଡ଼ା ଗୋଟେ କଥା ନୁହଁ, କିମ୍ବା କୋଉଠି ଦେହ ଖରାପ ହେଇଗଲା, ଆପଣଙ୍କର ପିଲା ଦେହ ଖରାପ ହେଇକି ବି ଯାଇକି କ୍ୱାଲିଫାଇ କରୁଛନ୍ତି, ଦ୍ୟାଟ ଇଜ ନଟ ଆନ୍ ଏକ୍ସକ୍ୟୁଜ୍। ଓକେ, ସେଟା କୌଣସି ପ୍ରକାର ଏକ୍ସକ୍ୟୁଜ୍ ନୁହଁ, ତ ନିଜକୁ ନିଜେ ଠକିବାର ଆଉ ସମୟ ନାହିଁ, କିମ୍ବା ଆପଣଙ୍କ ଯେମିତି ଗୋଟେ କୁହାଯାଏ କୁହୁଡ଼ିରେ ପହଁରିବାର କୌଣସି ଅର୍ଥ ନାହିଁ, ପାଣିରେ ହିଁ ପହଁରି ହୁଏ, କୁହୁଡ଼ିରେ ପହଁରି ହୁଏନି, ଯେ କୁହୁଡ଼ିରେ ପହଁରିବା ପାଇଁ ଚେଷ୍ଟା କରେ ସିଏ ପଡ଼େ, ଏଇଟା ନିଶ୍ଚିତ କଥା। ଓକେ, ତ ସେଇ ହିସାବରେ କାମ କରିବାକୁ ପଡ଼ିବ, ତାହେଲେ ହେଇଯିବ। ଯଦି ଏବେ 3-4 ଘଣ୍ଟାର ପରିଶ୍ରମ କରୁଛନ୍ତି ତାହେଲେ ଆଉ 2 ଘଣ୍ଟା ଆଡିସନ କରିବା ପାଇଁ ଟ୍ରାଏ କରନ୍ତୁ। ଓକେ, ଇଏ ହେଉଛି କଥା, ଆଟଲିଷ୍ଟ 6 ଆୱାର ର ଷ୍ଟଡି ରଖନ୍ତୁ। ଓକେ, 6 ଘଣ୍ଟାର ଷ୍ଟଡି ଆୱାର ରଖନ୍ତୁ, ଇଏ ହେଉଛି କଥା। ହଁ, ଅପ୍ସନାଲ ଯାହାର ଯାହା ଅଛି ନିଜେ ନିଜ ହିସାବରେ ପ୍ଲାନ କରନ୍ତୁ। ହଁ, ଯଦି କାହାର ହିଷ୍ଟ୍ରି ଅପ୍ସନାଲ ଅଛି, ଓଡ଼ିଆ ଲିଟରେଚର କିମ୍ବା ଜିଓଗ୍ରାଫି ଅପ୍ସନାଲ ଅଛି, ତାହେଲେ ମୋ ପାଖରୁ ହେଲ୍ପ ପାଇପାରିବେ, ଇଭିନ୍ ପଲିଟିକାଲ ସାଇନ୍ସ। ଓକେ, ଯଦି ପଲିଟିକାଲ ସାଇନ୍ସରେ ବି ହେଲ୍ପ ଚାହୁଁଛନ୍ତି ତାହେଲେ ବି ମୁଁ ଆପଣମାନଙ୍କୁ ହେଲ୍ପ କରିପାରିବି। ଓକେ, କିନ୍ତୁ ସେଟା ଇନଫର୍ମାଲ ହବ, ଫର୍ମାଲ ହବନି, ଇଏ ହେଉଛି କଥା। ଇଏ ତ ଥିଲା ଆପ୍ରୋଚ ଆମର ଏକ୍ସାମରେ ଆମେ କ'ଣ ନେବା। ନେକ୍ସଟ ଯଦି କହିବା ଆମେ ଯୋଉ ବାକି ଜୁଲାଇ ଅଗଷ୍ଟ ରହିଲା, ଜୁଲାଇ ଅଗଷ୍ଟରେ କମ୍ପ୍ଲିଟଲି ପ୍ରିଲିମ୍ସ ଫୋକସ୍ଡ ହେବା, ଆମେ ଯୋଉ ଯୋଉ କିଛି ଟପିକ ରହିଯାଇଥିବ ତାକୁ ଆମେ ଡିସ୍କସନ କରିବା, ତାକୁ ପଢିବା, ପ୍ଲସ୍ କିଛି ଟେଷ୍ଟ ବି ନେବା ସେଇ ଭିତରେ। ଆଉ ଏଗେନ୍ ଆମେ ସେପ୍ଟେମ୍ବରଟା କମ୍ପ୍ଲିଟ ହିଁ ପ୍ରିଲିମ୍ସ ରିଭିଜନ କରିବା। ହଁ, ଆପଣ ଅପ୍ସନାଲ ପର୍ଟିକୁଲାରଲି ଜୁଲାଇ ପର୍ଯ୍ୟନ୍ତ ବି ପ୍ଲାନ କରିପାରିବେ, ଜୁଲାଇ ପର୍ଯ୍ୟନ୍ତ ବି ଆପଣମାନେ ଅପ୍ସନାଲଟା ପଢୁଥାନ୍ତୁ, ଯାହା ବି ଅପ୍ସନାଲ ଅଛି ଜୁଲାଇ ପର୍ଯ୍ୟନ୍ତ ପଢୁଥାନ୍ତୁ, ଡିସକଣ୍ଟିନ୍ୟୁ କରନ୍ତୁ ନାହିଁ। ଜୁଲାଇ ଅଗଷ୍ଟ ସେପ୍ଟେମ୍ବର 2 ମାସ ଫୁଲି ପ୍ରିଲିମ୍ସ ପାଇଁ ଡେଡିକେଟେଡ୍ ହେଇଗଲେ ପ୍ରିଲିମ୍ସ କ୍ଲିୟର ହେଇଯିବ, ପ୍ରିଲିମ୍ସ କ୍ଲିୟର କରିବାଟା ବେଶୀ ବହୁତ ବି ଡିଫିକଲ୍ଟ ନୁହଁ। ହଁ, କିନ୍ତୁ ଏତେ ହାଲକା ବି ନେବା ଜରୁରୀ ନୁହଁ। ଓକେ, କ'ଣ ପାଇଁ ନା ଭେକେନ୍ସିଜ୍ କମ୍ ଅଛି, ପ୍ରୋବ୍ଲେମ୍ ହେଇପାରେ ଆପଣଙ୍କର, କମ୍ପିଟିସନ୍ ଅଧିକା ହବ,
अराउंड आमर 399 रहुछि, मीन 400 ही यदि हम कहबा भी आपंकर 399 वैकेंसी जो छि तो 48 4800 पिला जिवे सेथरु आपंकर यदि कहबा 12टा माइनस कर देले केते हबो, ये होछि आपंकर 8, ये होछि 8 7 4788 हबो आपंकर पिला सिलेक्शन हमें प्रीलिम्स रे। तो से हिसाब रे ए वर्ष जेमती आपंकर बहुत पिला है गले 8000 9000 पिला सेमती हेबेनी। ओके तो से हिसाब रे परिश्रम टिके अधिका करबा को पड़ियो। ये थिला हमर प्लानिंग स्ट्रेटेजी कोन रहिबो। स्टिल जदि डाउट्स हो मते आपन माने कॉल कर परबे, मु आपन मान को पई सब बेले खोला अछि। ओके माने अवेलेबल अछि आपन मान को पई टाइम देवा पई। आसीबा आबे हमर टॉपिक को जहां थिला आमे सेटा होची आम अच्छा जस्ट मु टिके नहीं सीधा आम डिस्कशन ही करबा आर्मी गोटे रिकॉर्डिंग रे रहो आपनकर आर्मी आमे काले सिविल सर्विस कथा पढ़ीतिले कंप्लीट सिविल सर्विस कथा पढ़ीतिले। ओके सिविल सर्विस रो इवोल्यूशन केमती हुए केमती आपनकर चार्टर एक्ट 18 आपनकर जदि कह 33 रे प्रयास करा जाइतिला, मु काले से स्टेटमेंट ता कहितिले सेटा बारंबार कहू जे सेटा मुहे मुहे जेमती रहइबो एक्यूरेटली आपको चार्टर ऑफ 1833 कौन कहला सी कहला नो इंडियन शुड बी डिस्क्वालिफाइड फॉर एनी प्लेस इन द कंपनी सर्विस। एटा को सेमते भाव रे मन रखि थानो कोन पने सिविल सर्विस एग्जाम दो छन किछ कोटेशन गुडा को मन रखबा को पड़ियो। ओके नो इंडियन शुड बी डिस्क्वालिफाइड फॉर एनी प्लेस इन द कंपनी सर्विस बोली कहा जायतला, किंतु एक्चुअली इन प्रैक्टिस से करा गला नहीं। परे चार्टर ऑफ 1853 रे आपनकर ओपन कंपटीशन आपनकर इंट्रोडक्शन करा गला सीटा भी टू आलोकेट द अदर सेक्शन ऑफ ब्रिटिश सोसाइटी। ओके कंपनी रो लोक मान को छाड़ी के बाकी मान को सब सेतिर आपन को शामिल करे या पे सेतिर आपन को ओपन कंपटीशन एग्जाम करा जाईतला। जदी बा आपन को इंडियन माने सेतिर बेनिफिटेड हेतिले किंतु खूब परिमाण कम परिमाण रे इंडियन माने सेत बले एटलीस्ट पर ईयर जणे दी जण इन दी क्वालिफाई करतले। आ फर्स्ट टू क्वालिफाई सिविल सर्विस फ्रॉम इंडिया से होचंती सत्येंद्रनाथ टागोर 1864 रे आपंकर प्रथम थर पे क्वालिफाई करथले। ओके फर्स्ट इंडियन टू क्लियर एन एग्जाम से होचंती सत्येंद्रनाथ टागोर 1864 रे से होचंती रवींद्रनाथ टागोर को भाई। ओके सी क्लियर करथले आपंकर जहाँ भी हो सेतिर आपंकर इंडियन सिविल सर्विस कमिटी एस्टेब्लिश करा हेतला। तापर आपंकर लॉर्ड मैकलेन को चेयरमैनशिप रे बा प्रेसिडेंसी रे जे कि गुडाय रिकमेंडेशन करथिले आपंकर। ओके जो पैट्रोनाइज बेस सिस्टम थिला पूर्वरु ताकु सी स्किप करके आपंकर मेरिट बेस सिस्टम इंट्रोडक्शन करथिले। आउ सेई कमिटी ही आपंकर रेगुलेशन करथिला पर्टिकुलरली कुहा जाइथिला सेतिरे जे द एग्जामिनेशन शुड बी हेल्ड एनुअली इन इंग्लैंड कैंडिडेट मस्ट बी बिटवीन द एजेस ऑफ 18 टू 18 एंड 23 18 रु 23 वर्ष भीतर हितबा दरकार एग्जाम एनुअली इंग्लैंड रे हबो शुड बी बेस्ड ऑन सब्जेक्ट ऑफ लिबरल स्टडी ई कथाटा आपनकर थिला। ओके लंडन रे एग्जाम होतला। ओके सिविल सर्विस कमीशन आपनको सेटअप करा गला 1854 रे लंडन रे कॉम्पिटिटिव एग्जाम स्टार्ट हला आपनकर 1855 रे आपंकर से जो कॉलेज आ ढालीबुरी थिला आपंकर जो ट्रेनिंग देवा पे ताकु अबोलिस्ट कर दिया हला 1858 रे। आउ से ट्रेनिंग देवार जो चार्ज टा भी आपंकर सिविल सर्विस कमीशन ही नहीं थिला। ओके ये थिला आपंकर जदि कहिबा ब्रीफ कालिमो जहां पढ़ौतले। एबे आसीबा आर्मी को, आर्मी रो रीऑर्गेनाइजेशन आपंकर केम थिला। आर्मी पर्टिकुलरली वाज एन इंपोर्टेंट पिलर ऑफ द ब्रिटिश रिजाइम टू मेंटेन इट्स पैरामाउंटेंसी इन इंडिया। भारत रे जदि तार दबदबा बा वर्चस्व बजाय रखिवार जे सहाय्य करथिला आपन कंपनी को दैट इज द आर्मी। ओके आर्मी आउ आपन को जदि कहबा कलकत्ता प्रेसिडेंसी रे बंगाल आर्मी प्रथम थर पे सेटअप करा जायतला। ओके बंगाल आर्मी। ओके मार्क द इमर्जेंस ऑफ कंपनीज आर्मी आमे जे देखिबा पोरे लेटर पीरियड रे परवर्ती पर्याय रे आपन बॉम्बे मद्रास रेला एटा भी गोटे गोटे क्वेश्चन पिलांकर आपन एक्चुअली काली भी आमे मु किछि पिलांग से डिस्कशन करथली कॉल करथले बहुत पढ़ुचंती से माने कहुचंती मु पचारली आपन हिस्ट्री कथा डिस्कशन होतला मु पचारले कोन पढ़िचंत कोन बही पढ़ु से को ना मु स्पेक्ट्रम आपन किछि नले 7-8 थोर सारिची बिपिन चंद्र भी सारिची 2-3 थोर तो गोटे बेसिक क्वेश्चन पचारले से कहि पाले आपन प्रिलिम्स केमती क्लियर हो आर्मी सेटअप होला एटी क्वेश्चन आपन जदि पचारिबो से आर्मी आपन फाउंडेशन होला ओपीएससी हो कि यूपीएससी से पचारिबो मन करो जो को प्रेसिडेंसी रे प्रथमे आपनकर आर्मी आरंभ होला
ସେ ସେଇଟା ପଚାରିବ କ୍ୱେଶ୍ଚିନ୍ ଆପଣ ଏତିକି, କିନ୍ତୁ ସେମିତି କ୍ୱେଶ୍ଚିନ୍ ପଚାରିଲେ ପିଲାଙ୍କର ମୁଣ୍ଡ ଗଡ଼ବଡ଼ ହେଇଯାଉଛି। କ'ଣ ପାଇଁ ନା ବହିରେ ଲେଖା ହେଇନି ସେଟା, ବହିରେ କହିବେ NCERT ରେ ଲେଖା ହେଇନି, କୋଉଠି ଲେଖା ହେଇ? ଆପଣଙ୍କ ଭିତରେ ଗୋଟେ ଜେନୁଇନ୍ କ୍ୱେଶ୍ଚିନ୍ ତ ରାଇଜ୍ ହେବା କଥା, ଜଣେ ଏଜୁକେଟେଡ୍ ଲୋକ ହିସାବରେ ଗୋଟେ କ୍ୱେଶ୍ଚିନ୍ ରାଇଜ୍ ହେବା ଦରକାର ଯେ ଯଦି ଆର୍ମି ସେଟଅପ୍ ହେଲା, ତିନିଟା ଜାଗାରେ ତିନିଟା ପ୍ରେସିଡେନ୍ସି ହେଲା, କୋଉଠି ପ୍ରଥମେ ଆରମ୍ଭ ହେଇଥିଲା, ଏଟା ଗୋଟେ ବେସିକ୍ କ୍ୱେଶ୍ଚିନ୍ଟା ନିଜ ଭିତରେ ଆସିବା କଥା। ଓକେ, ଏଇ ଟାଇପ୍ର ପଢିଲା ବେଳେ ନିଜର ଆଖି କାନ ବ୍ରେନ୍ କୁ ଖୋଲିକି ପଢନ୍ତୁ, ନା କି ଖାଲି ଘଷିଦେବେ ଯାହା ଲାଇନ୍ ବାଇ ଲାଇନ୍ ଲେଖା ହେଇଛି। ଓକେ, ଟିକେ କ୍ରିଟିକାଲ ଆଉଟଲୁକ୍ ରଖନ୍ତୁ, ଏକ୍ସାମ୍ ଇଜିଲି କ୍ଲିୟର ହେଇଯିବ। ଆପଣଙ୍କର ବେଙ୍ଗଲ ଆର୍ମି ପ୍ରଥମେ ଆପଣଙ୍କର ତିଆରି ହେଇଥିଲା, ବାକି ରେଷ୍ଟ ଅଫ୍ ପ୍ରେସିଡେନ୍ସି ଗୁଡ଼ାରେ ଆପଣଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ହେଲା। ଓକେ, ଆପଣଙ୍କର ପର୍ଟିକୁଲାରଲି ଯଦି କହିବା, ମଡର୍ଣ୍ଣାଇଜ୍ ହେବାରେ ସାହାଯ୍ୟ କଲା କମ୍ପାନିଜ୍ ମନୋପଲି ଓଭର ଦ ଟ୍ରେଡ୍ ଆଣ୍ଡ ଦିବାନୀ ଓଭର ବେଙ୍ଗଲ। ଓକେ, ଆର୍ମିକୁ ମଡର୍ଣ୍ଣାଇଜ୍ କରିବାର ନିଶ୍ଚିତ ଭାବରେ ଫୋର୍ଟ ୱିଲିୟମରେ। ଓକେ, ପର୍ଟିକୁଲାରଲି ଆପଣଙ୍କର ଯଦି କହିବା, ଆର୍ମିର ତିନିଟା ଫଙ୍କସନ୍ ଥିଲା, ଆର୍ମି ଫୁଲଫିଲ୍ ଥ୍ରୀ ଇମ୍ପୋର୍ଟାଣ୍ଟ ଫଙ୍କସନ୍ସ। ଆପଣଙ୍କର ଏଇ ଯୋଉ ବ୍ରିଟିଶ ମାନଙ୍କ ପାଇଁ କାମ କ'ଣ କରୁଥିଲା, ଆର୍ମିର ଆବଶ୍ୟକତା କ'ଣ ପାଇଁ ଥିଲା, ଆମେ ଦେଖିଲେ ସିଭିଲ ସର୍ଭିସର କାମ କ'ଣ ଥିଲା। ଏବେ ଦେଖିବା ଆର୍ମିର ଫଙ୍କସନ୍ କ'ଣ ଥିଲା। ପ୍ରଥମ କଥାଟା ତ ହଉଛି ବେସିକାଲି ଏଇ ଯୋଉ ଇୟାର ଫଙ୍କସନ୍ ଗୁଡ଼ାକୁ ଥ୍ରୀ ପିଲାର କୁହାଯାଏ, ଥ୍ରୀ ପି। ଓକେ, ଆର୍ମି ତିନିଟା କାମ କରୁଥିଲା ଯୋଉଗୁଡା କି ତିନିଟା ପିଲାର ବୋଲି କୁହାଯାଏ ଆପଣଙ୍କର ଫଙ୍କସନ୍ ଗୁଡ଼ାର। ପର୍ଟିକୁଲାରଲି କ'ଣ କ'ଣ, ଫାର୍ଷ୍ଟ ତ ଯୋଉଟା ଥିଲା ୟୁଜ୍ ଟୁ କଙ୍କୁଅର୍ ଇଣ୍ଡିଆନ୍ ପାୱାର, ଇଏ ହଉଛି ପ୍ରଥମ ଫଙ୍କସନ୍ ଥିଲା, କଙ୍କୁଅର୍ ଇଣ୍ଡିଆନ୍ ପାୱାର। ଇଣ୍ଡିଆନ୍ ପାୱାର ବା ଯୋଉ ଦେଶୀୟ ରାଜ୍ୟ ଗୁଡ଼ା ସବୁ ଥିଲେ, ବା ମରାଠା କୁହନ୍ତୁ, ମୈଶୂର କୁହନ୍ତୁ, ଆପଣ ଏନି କାଇଣ୍ଡ ଅଫ, ଏମାନଙ୍କୁ ସବୁ କଙ୍କୁଅର୍ କରିବା ପାଇଁ ଆର୍ମିକୁ ବ୍ୟବହାର କରାଯାଉଥିଲା। ସେକେଣ୍ଡ କ'ଣ, ଇ ଡିଫେଣ୍ଡେଡ୍ ବ୍ରିଟିଶ ଏମ୍ପାୟାର ଇନ୍ ଇଣ୍ଡିଆ ଫ୍ରମ୍ ଏକ୍ସଟର୍ନାଲ୍ ଆଗ୍ରେସନ୍ ଆଣ୍ଡ ଇଣ୍ଟର୍ନାଲ୍ ରିବେଲିୟନ୍ ବୋଥ୍ ରୁ। ଆପଣ ଡିଫେଣ୍ଡେଡ୍ ବ୍ରିଟିଶ ଏମ୍ପାୟାର ସେକେଣ୍ଡ ଥିଲା, ଫାର୍ଷ୍ଟ ତ ହଉଛି କଙ୍କୁଅର୍ ଇଣ୍ଡିଆନ୍, ଆପଣଙ୍କ ଇଣ୍ଡିଆନ୍ ପାୱାର, ଇଣ୍ଡିଆନ୍ ପାୱାର ମାନଙ୍କୁ କଙ୍କୁଅର୍ କରିବାରେ। ସେକେଣ୍ଡ ଥିଲା ଡିଫେଣ୍ଡ ଆପଣଙ୍କର ବ୍ରିଟିଶ ଏମ୍ପାୟାର, ଏମ୍ପାୟାର କୁ ପ୍ରୋଟେକ୍ସନ୍ ଦଉଥିଲା କାହାଠୁ, ଫ୍ରମ୍ ଏକ୍ସଟର୍ନାଲ୍ ଆଗ୍ରେସନ୍। ଯେମିତି ସବୁବେଳେ ପସିବିଲିଟି ରହୁଥିଲା, ଯେମିତି ଆମେ ମୈଶୂର ୱାର ସମୟରେ ଦେଖିଲେ, ଆପଣଙ୍କର ଫୋର୍ଥ ଆଙ୍ଗ୍ଲୋ ମୈଶୂର ୱାର ସମୟରେ ସେତେବେଳେ ଏକ୍ସପେକ୍ଟ କରାଯାଉଥିଲା କୁଆଡେ ନେପୋଲିଅନ୍ ବେନାପାର୍ଟ ଆପଣଙ୍କର ପହଞ୍ଚିଯିବେ, ଫ୍ରାନ୍ସ ହେଲ୍ପ ମିଳିଯିବ, କିମ୍ବା ରୁଷିଆ ଆଟାକ୍ କରିବ ବୋଲି ସେମାନେ ଆପଣଙ୍କର ଆଫଗାନିସ୍ତାନ ଆଟାକ୍ କରିଥିଲେ ଆମେ, କିମ୍ବା ଏପଟେ ଆମେ ବର୍ମିଜ ଆଟାକ୍ ବି ଦେଖନ୍ତି। ତ ଏକ୍ସଟର୍ନାଲ ଆଗ୍ରେସନ୍ ରୁ ବ୍ରିଟିଶ ଏମ୍ପାୟାର କୁ ଡିଫେଣ୍ଡ କରିବ, ପ୍ଲସ୍ କ'ଣ ଇଣ୍ଟର୍ନାଲ ରିବେଲିୟନ, ଆମେ ବହୁତ ରିବେଲିୟନ ଦେଖିବା। ଆମେ ଯଦି କହିବା ପ୍ରଥମେ ତ ଆପଣଙ୍କର ଯଦି କହିବା 1807 ରୁ ନେକ୍ସଟ ଯଦି କହିବା 1817 ରେ ଆପଣଙ୍କର ଯାହାକୁ ଆମେ କ'ଣ କୁହନ୍ତି ପାଇକ ବିଦ୍ରୋହ ବୋଲି କୁହନ୍ତି, ଫାର୍ଷ୍ଟ ୱାର ଅଫ୍ ଇଣ୍ଡିପେଣ୍ଡେନ୍ସ ବୋଲି ବି ଆମେ କହୁଛନ୍ତି, ଏଗୁଡ଼ା ସବୁ କ'ଣ କି ସିମଲଟାନେସଲି ହେଇ ଚାଲିଥିଲା, ଏଗୁଡ଼ାକୁ ବି ସପ୍ରେସ୍ କରିବା କାମରେ ଲଗାଉଥିଲେ। ମିନ୍ସ ସେକେଣ୍ଡ ଫଙ୍କସନ୍ ଅଫ୍ ଦ ଆର୍ମି ୱାଜ୍ ଟୁ ଡିଫେଣ୍ଡ ଦ ବ୍ରିଟିଶ ଏମ୍ପାୟାର ଇନ୍ ଇଣ୍ଡିଆ ଫ୍ରମ୍ ଏକ୍ସଟର୍ନାଲ ଆଗ୍ରେସନ୍ ଆଣ୍ଡ ଇଣ୍ଟର୍ନାଲ ରିବେଲିୟନ୍। ନେକ୍ସଟ ଯଦି କହିବା ଆପଣଙ୍କ ପର୍ଟିକୁଲାରଲି ଥାର୍ଡ ଫଙ୍କସନ୍ ଯୋଉଟା ଥିଲା, ଦ୍ୟାଟ୍ ଇଜ ଇଟ୍ ୱାଜ୍ ଏ ପ୍ରାଇମେରୀ ଟୁଲ୍ ଫର୍ ଏକ୍ସପାଣ୍ଡିଂ ଆଣ୍ଡ ସେଫ୍ ଗାର୍ଡିଂ ଦ ବ୍ରିଟିଶ ଏମ୍ପାୟାର ଇନ୍ ଏସିଆ ଆଣ୍ଡ ଆଫ୍ରିକା। ଓକେ, ଆପଣଙ୍କର ଏଇ ଯୋଉ ଇଣ୍ଡିଆନ୍ ସୋଲଜର ମାନଙ୍କୁ ସବୁଥିରେ ବ୍ୟବହାର କରାଯାଉଥିଲା, ଆମେ ଏଟାକୁ ଏମିତି ଲେଖିପାରିବା ଏକ୍ସପାଣ୍ଡିଂ ଆଣ୍ଡ ସେଫ୍ ଗାର୍ଡିଂ। ଓକେ, ଦ ବ୍ରିଟିଶ ଏମ୍ପାୟାର କମ୍ପ୍ଲିଟ NCERT ରେ ଅଛି, ଆପଣ ପରେ ବି ପଢିପାରିବେ, ମୁଁ NCERT ରୁ ହିଁ ପଢଉଛି, ଅଲଗା କୋଉ ବୁକ୍ସ ରୁ ବି ପଢଉନି। ଓକେ, ଇନ୍ ଏସିଆ ଆଣ୍ଡ ଆଫ୍ରିକା। ଓକେ, ଏସିଆ ଆଉ ଆଫ୍ରିକାରେ ଆପଣଙ୍କର ଯୋଉ ବ୍ରିଟିଶ ଏମ୍ପାୟାର ର ପର୍ଟିକୁଲାରଲି ଏକ୍ସପାନ୍ସନ୍ ଆଉ ସେଫ୍ ଗାର୍ଡିଂ କରିବାର ବ୍ୟବହାର କରାଯାଉଥିଲା କାହାକୁ, ନାଇଁ କମ୍ପାନୀ ଆର୍ମିକୁ। ଓକେ, ଆଉ ଏଇ କମ୍ପାନୀ ଆର୍ମିର କମ୍ପୋଜିସନ୍ କ'ଣ ଥିଲା ବି ଆମେ ତାକୁ ଦେଖିଦେବା, ଇଏ ତ ଥିଲା ଫଙ୍କସନ୍। ଆପଣଙ୍କର କମ୍ପୋଜିସନ୍ ଯଦି କହିଲେ ମିନ୍ସ କେତେ କୋଉ ପ୍ରକାର ଲୋକ ସବୁ ସେଥିରେ ସାମିଲ ଥିଲେ, ପର୍ଟିକୁଲାରଲି ଯଦି କହିବା ଟିଲ୍ ଆପଣଙ୍କର 1857 ବେଳକୁ ଯାହା ଡାଟା ଆମ ପାଖରେ ଆଭେଲେବୁଲ ଅଛି, ଏରାଉଣ୍ଡ 86% ଅଫ୍ ଟୋଟାଲ ଷ୍ଟ୍ରେଙ୍ଥ, ଓକେ, ଅଫ୍ ଦ କମ୍ପାନିଜ୍ ଆର୍ମି ଆର୍ ଇଣ୍ଡିଆନ୍ ସୋଲଜର। ଓକେ, ଇଣ୍ଡିଆନ୍ ସୋଲଜର ହେଇଥିଲେ ବା ସିପାହୀ ଯୋଉମାନଙ୍କୁ କୁହାହଉଥିଲା 1857 ବେଳକୁ, ମିନ୍ସ 86% ଇଣ୍ଡିଆନ୍ ସୋଲଜର ଥିଲେ, ମାନେ ଚିନ୍ତା କରନ୍ତୁ ଭାରତୀୟ ଲୋକମାନଙ୍କୁ ବ୍ୟବହାର କରିକି ସେମାନେ ଭାରତକୁ ହିଁ ଅଧିକାର କରିଦେଇଥିଲେ। କିନ୍ତୁ ଗୋଟେ କଥା ଯଦି ଆମେ ଦେଖିବା, ଯଦି ବା ଥିଲେ ହଁ, ଆପଣଙ୍କର ପର୍ଟିକୁଲାରଲି ଯଦି କହିବା ଆପଣଙ୍କ ଭିତରେ ଏ ଭିତରେ ବି ଗୋଟେ କ୍ୱେଶ୍ଚନ୍ ଆରାଇଜ୍ କରିବା କଥା, ଓକେ, ଯେ ଏତେ ପରିମାଣରେ ସେମାନେ ଭାରତୀୟ ସୈନିକମାନଙ୍କୁ କାହିଁକି ରିକ୍ରୁଟମେଣ୍ଟ କରୁଥିଲେ।
କୋଉଥିପାଇଁ କଣ ରିଜନ ଥିଲା ଯେ ସେମାନେ ଆପଣଙ୍କର ଇଣ୍ଡିଆନ ସୋଲଜର ବା ସିପାହୀ ମାନଙ୍କୁ ନିଯୁକ୍ତି କରୁଥିଲେ ବ୍ରିଟିଶ ମାନଙ୍କୁ? ଆପଣ ଚିନ୍ତା କରନ୍ତୁ, 186 ଜଣ ଇଣ୍ଡିଆନ ଥିଲେ, 14 ଜଣ କେବଳ ଆପଣଙ୍କର ବ୍ରିଟିଶ ଥିଲେ କିମ୍ବା ୟୁରୋପିଆନ ଥିଲେ। ଓକେ, କେତେ ପରିମାଣରେ ଆପଣଙ୍କର ଥିଲା, କଣ ପାଇଁ ଏତେ ଇଣ୍ଡିଆନ ସୋଲଜର? ଫାର୍ଷ୍ଟ ରିଜନ, ଓକେ, ଏଗୁଡ଼ାକୁ ଟିକେ ଟିକେ ଲେଖି ଦେଇଥାନ୍ତୁ, ମୁଁ ସବୁଗୁଡ଼ା ଲେଖି ପାରୁନି। ପ୍ରଥମ ରିଜନ ଥିଲା ବ୍ରିଟିଶ ଟ୍ରୁପ୍ସ ଆର୍ ଏକ୍ସପେନ୍ସିଭ। ଓକେ, ବ୍ରିଟିଶ ଟ୍ରୁପ୍ ଗୁଡା ନା ବହୁତ ଏକ୍ସପେନ୍ସିଭ ଥିଲା, ଖର୍ଚ୍ଚାନ୍ତ ଥିଲା। ମାନେ କଣ, ମାନେ କଣ, ଜଣେ ଆସିକି ବ୍ରିଟେନରୁ ଆସିକି ଇଣ୍ଡିଆରେ କାମ କରିବ, ସିଏ ସେଇ ହିସାବରେ ଅଧିକା ଦରମା ନବ, କିନ୍ତୁ ଇଣ୍ଡିଆରେ ଏଠି ରେଡିମେଡଲି କମ୍ ପଇସାରେ ଆଭେଲେବଲ ଥିଲା। ନେକ୍ସଟ ଆଉ ଗୋଟେ ରିଜନ ଥିଲା, ରିଜନ ଥିଲା ଦ ପପୁଲେସନ ଅଫ ବ୍ରିଟେନ ୱାଜ୍ ଟୁ ସ୍ମଲ୍ ଟୁ ପ୍ରୋଭାଇଡ ଦ ଲାର୍ଜ ସର୍ଜରୀ ନିଡେଡ୍ ଫର ଦ କଙ୍କ୍ୱେଷ୍ଟ। ଆପଣଙ୍କର ସତ କହିବାକୁ ଗଲେ ଆମର ଏଠି ଗୋଟେ ପ୍ରୋଭାଇନ୍ସ ର ଲୋକ ଯେତିକି, ତାଙ୍କ କମ୍ପ୍ଲିଟ କଣ୍ଟ୍ରିରେ ବି ସେତିକି ଆପଣଙ୍କର ଲୋକ ନଥିଲେ। ହଁ, ଲୋ କଷ୍ଟ ପର୍ଟିକୁଲାରଲି ଆପଣଙ୍କର ଯଦି କହିବା, ଲୋ କଷ୍ଟ ପାଇଁ ଥିଲା। ଆଉ ସେକେଣ୍ଡ ଯଦି କହିବା, ତାଙ୍କର ପପୁଲେସନ ହିଁ କମ୍ ଥିଲା ବ୍ରିଟେନ ର, ଯେଉଁଥିପାଇଁ କି ଇଣ୍ଡିଆନ ସୋଲଜର ମାନଙ୍କୁ ସେମାନେ ରିକ୍ରୁଟ କରୁଥିଲେ। ଓକେ, ଏଇ ଦୁଇଟା ମେନଲି ରିଜନ ଆପଣଙ୍କର ଏନସିଆରଟି ରେ ଦେଇଛି, ତାକୁ ବାଦ ଦେଲେ ବି ଆହୁରି ଥାଇପାରେ, ଆମେ ସେପଟକୁ ଯିବାନି, ଏତେ ଡେପ୍ଥକୁ ଆମର ଯିବା ଦରକାର ନାହିଁ। ଓକେ, ଆପଣଙ୍କର କମ୍ପାନୀ ରିଲାଇଡ ଅନ୍ ଦ ଆର୍ମି ହ୍ୱିଚ୍ ୱାଜ୍ ଲାର୍ଜଲି ଇଣ୍ଡିଆନ। ଓକେ, ଯଦି ବା ଆପଣଙ୍କର ଅଫିସର ରାଙ୍କରେ ଇଣ୍ଡିଆର କେହି ନଥିଲେ, ହାଏଷ୍ଟ ଇଣ୍ଡିଆନ ଅଫିସର ୱାଜ୍ ଏ ସୁବେଦାର। ହାଏଷ୍ଟ ଇଣ୍ଡିଆନ ଅଫିସର ଯଦି କହିବା, ସେଟା ବି ସୁବେଦାର ରାଙ୍କର, ମିନ୍ସ ସେଟା ନିହାତି ଜୁନିୟର କମିଶନ ଅଫିସର ରାଙ୍କର। ଓକେ, ଯୋଉଟା କି ଆପଣଙ୍କର ସେଟା ବି କହୁ ଜଣେ ଦି ଜଣ ହିଁ ଆପଣଙ୍କର ଥିଲେ, ଅଦରୱାଇଜ ନଥିଲେ। ତା ମାନେ ଆପଣଙ୍କର ଯଦି କହିବା, ହ୍ୟାଣ୍ଡଫୁଲ ଅଫ ଫରେନର କନକ୍ୱରେଣ୍ଟ କଣ୍ଟ୍ରୋଲ ଇଣ୍ଡିଆ ଉଇଥ ପ୍ରିଡମିନାଟଲି ଇଣ୍ଡିଆନ ଆର୍ମି। ଓକେ, ଏଇଟା ଏକ୍ସପ୍ଲାନେସନ ବେସ୍ଡ କ୍ୱେଶ୍ଚନ ଆସେ, ଏଇ ଲାଇନଟାକୁ ଲେଖି ଦେଇଥାନ୍ତୁ ଆପଣଙ୍କର, ଏ ହ୍ୟାଣ୍ଡଫୁଲ ଅଫ ଫରେନର, ଓକେ, ହ୍ୟାଣ୍ଡଫୁଲ ଅଫ ଫରେନର୍ସ କଙ୍କ୍ୱର୍ଡ ଏଣ୍ଡ କଣ୍ଟ୍ରୋଲ ଇଣ୍ଡିଆ ୱିଥ ଏ ପ୍ରିଡମିନାଣ୍ଟଲି ଇଣ୍ଡିଆନ ଆର୍ମି। ଓକେ, ଏକ୍ସପ୍ଲାନ ଦେଇଥିବ, ଡିସ୍କସ ଦେଇଥିବ, ଯାହା ବି ଦେଇଥିବ ଦେଇଥିବ। ଓକେ, ଆପଣଙ୍କର ଏଇଟା କ୍ୱେଶ୍ଚନ ଆସେ ମେନ୍ ଏକ୍ସାମ ପାଇଁ କ୍ୱେଶ୍ଚନଟେ, ଯେ କିଛି ହ୍ୟାଣ୍ଡଫୁଲ ୟୁରୋପିଆନ ଭାରତୀୟ ସୈନିକ ମାନଙ୍କ ସହାୟତାରେ ଭାରତକୁ ଅଧିକାର କରିଦେଇଥିଲେ, ତାକୁ ବୁଝାଅ, ସେ ଜଷ୍ଟିଫାଏ କରନ୍ତୁ। ଯଦି ଆସେ କ୍ୱେଶ୍ଚନ ଆପଣଙ୍କୁ, ଯୋଉ ମୁଁ ଗପଟା କହିଲି ଏତିକି ପର୍ଯ୍ୟନ୍ତ, ତାର କମ୍ପୋଜିସନ ଠୁ ଆରମ୍ଭ କରିକି ତାର ରିଜନ କଣ ଥିଲା, ଏଗୁଡା ସବୁ ଲେଖିକି ଆପଣ ଏକ୍ସପ୍ଲାନ କରିବେ, ଆଉ ୟାକୁ ଲେଖିକି ପଠେଇବେ ନା ମତେ, ଯଦି ଆଜି ଟାଇମ ହବ ୟାକୁ ଲେଖିକି ପଠାନ୍ତୁ ଆଜି ଆନ୍ସର। ଓକେ, ତାର ରିଜନ କଣ ଥିଲା, ତାର ମୂଳରେ ରିଜନ ଥିଲା ଆବସେନ୍ସ ଅଫ ମଡର୍ନ ନେସନାଲିଜିମ। ମଡର୍ନ ନେସନାଲିଜିମ ର ଅଭାବ ଥିଲା ଭାରତୀୟ ମାନଙ୍କ ପାଖରେ, ଭାରତୀୟତା ତ ବହୁତ ବର୍ଷରୁ ଥିଲା, କିନ୍ତୁ କଥାଟା ହଉଛି ପିରିୟଡ ର ଏଇ ମୁହୂର୍ତ୍ତରେ, ପର୍ଟିକୁଲାରଲି ଆପଣଙ୍କର ଔରଙ୍ଗଜେବଙ୍କ ସମୟ ପର ପରଠୁ ଲୋକମାନେ ନିଜର କ୍ଷେତ୍ରବାଦୀ ମାନସିକତାରେ ପଶି ଯାଇଥିଲେ। ଓକେ, ଆପଣଙ୍କର ମଡର୍ନ ନେସନାଲିଜିମ ୱାଜ୍ ଆବସେଣ୍ଟ ଇନ୍ ଦ କଣ୍ଟ୍ରି ଆଟ୍ ଦ୍ୟାଟ୍ ଟାଇମ୍, ଦ୍ୟାଟ୍ ଇଜ୍ ଟ୍ରୁଥ। ଆମେ କିଏ ଆମକୁ, ଆମ ହୁଏତ ଆମର ଆଇଡିଓଲୋଜିକାଲି ଆମେ ସପୋର୍ଟ କରୁନଥାଇ ପାରନ୍ତି, କିନ୍ତୁ ଟ୍ରୁଥ ଏଇଆ ଥିଲା ଯେ ଆମେ ମଡର୍ନ ନେସନାଲିଜିମ କ'ଣ ସେଟା ବୁଝି ନଥିଲେ। ଓକେ, ଜଣେ ବିହାର କିମ୍ବା ଅବଧର ସୋଲଜର ସିଏ ଭାବୁନଥିଲା ମରାଠା ମାନେ ମୋର ଭାଇ ବୋଲି, ଓକେ, ସିଏ ଭାବୁଥିଲା ମତେ ବିହାର ରେଜିମେଣ୍ଟ କିମ୍ବା ଅବଧ ରେଜିମେଣ୍ଟ ଧର୍ମା ଦଉଛି, ମାନେ ମୋର ତା ପାଇଁ କାମ କରିବା ଦରକାର। ସେଥିରେ ଆଉ ଗୋଟେ ବି କଥା ଆସେ, ଆପଣଙ୍କର ନମକ ସଚ୍ଚା ବୋଲି ଯୋଉ କୁହାଯାଏ, ଓକେ, ଏଇ ଟର୍ମ ଗୁଡା ବି ୟୁଜ୍ କରିବେ ଯେତେବେଳେ ଆନ୍ସାରରେ ଲେଖିବେ। ଓକେ, ଲୟାଲିଟି ଟୁ ଦ ସଲ୍ଟ, କଣ ପାଇଁ ନା ଏନସିଆରଟିରେ ଅଛି ଏଗୁଡା, ଆପଣଙ୍କର ଲୟାଲିଟି ଟୁ ଦ ସଲ୍ଟ ମିନ୍ସ ନମକ ସଚ୍ଚା। ଭାରତୀୟ ମାନଙ୍କ ଭିତରେ ସେଇଟା ଗୋଟେ ଗୁଣ ଯୋଉଟା କି ଖୁନ୍ଦି ହେଇକି ଅଛି, ମିନ୍ସ ଯଦି ବା କିଛି ଗଦ୍ଦାର ବି ଆମେ ଦେଖିବାକୁ ପାଆନ୍ତି ପ୍ରତ୍ୟେକ ଷ୍ଟେପରେ, କିନ୍ତୁ ଅଧିକାଂଶ ତ ଆପଣଙ୍କର ନମକ ସଚ୍ଚା ବା ଲୟାଲିଟି ଟୁ ଦ ସଲ୍ଟ। ଓକେ, ଇଣ୍ଡିଆନ ସୋଲଜର ହାଡ୍ ଏ ଲଙ୍ଗ ଟ୍ରାଡିସନ ଅଫ ଲୟାଲି ସର୍ଭିଂ ଦଜ୍ ହୁ ପେଡ୍ ହିଜ୍ ସାଲେରୀ। ଆମ ଭାରତୀୟମାନଙ୍କ ଭିତରେ ଯାହାଠୁ ଆମେ ଥରେ ଖାଇଛନ୍ତି ତା ପ୍ରତି ଋଣୀ ହେଇଯାନ୍ତି। ଓକେ, ସେଥିପାଇଁ ଆମର କୁହାଯାଏନି, ଆମର ଦେଖିବେ ଲୁଣ ବିକ୍ରି, ଲୁଣ ଦୋକାନୀ ମାନେ ଲୁଣ ବାହାରେ ହିଁ ପକେଇ ଦେଇଥିବେ, ଲୁଣ ଘର ଭିତରେ ରଖନ୍ତିନି, ତା ପଛରେ ବହୁତ ରିଜନ, କିନ୍ତୁ ଷ୍ଟିଲ ଏଇଆ ଯେ ଆମେ କାହାଠୁ ବିନା ପଇସାରେ ଲୁଣ ଖାଇବାନି, ଆଉ ଯାହାଠୁ ଖାଇଛନ୍ତି ତା ଲୁଣ ଋଣ ଆମକୁ ସୁଝି ପାରିବାନି କେବେ ବି। ଏଇ ପ୍ରକାର ଯୋଉ ମାନସିକତା, ସେଇ ମାନସିକତାରେ ଗ୍ରସିତ ଥିଲେ ଇଣ୍ଡିଆନ ସୋଲଜର ମାନେ, ଯେଉଁଥିପାଇଁ କି ଏଗୁଡାକୁ ୱିକନେସ ଭାବରେ ସେମାନେ ନେଇଯାଇଥିଲେ, ଆଉ ତାଙ୍କୁ ବ୍ୟବହାର କରିକି ଆପଣଙ୍କର ଗୋଟେ ଅଲ୍ ଇଣ୍ଡିଆ ଏମ୍ପାୟାର ତିଆରି କରିଦେଇଥିଲେ ବ୍ରିଟିଶ ମାନେ।
ओके ये थिला आपंकर आर्मी रो कंट्रीब्यूशन। नेक्स्ट आउ गोटे पिलार थिला आपंकर एडमिनिस्ट्रेशन रो, सेटा होची पुलिस। जोडा मु लेखिया पई कहूची सेगुडा को लेखिबे। ओके अगर वो डेरी टोटली भी माने अवॉइड करबे, स्किप तो टोटली करबे नहीं, टोटली स्किप करंतु ना। नेक्स्ट जदी कहिया पुलिस, पुलिस रो कंट्रीब्यूशन कोन थिला पर्टिकुलर। पुलिस रो प्रथम में देखिबा अगर हिस्ट्री देखिबा तार ऑर्गेनाइजेशन कोन थिला, इंडिया रे बा ब्रिटिश इंडिया रे लॉर्ड कॉर्नवालिस एस्टैब्लिश्ड रेगुलर पुलिस फोर्स टू मेंटेन लॉ एंड ऑर्डर। कॉर्नवालिस को समय रे प्रथम थर पे आपन को रहला, या पूर्व रु कोन होतला आपन को जो लोकल जमींदार माने थिले तांकर आर्म रिटर्न और थिले, से लाठी वाला हुओ तो खोंडा वाला हुओ तो जहां सैनिक बा सिपाही सामने रखी थिले। ओके तांको द्वारा जमींदार माने आपन को लॉ एंड ऑर्डर मेंटेन काम करथले, प्लस विलेज वॉचमैन रहुथले। विलेज वॉचमैन कहले आपन को चौकीदार जाकू कहते, बा चौकिया बोली जाकू कहते। ई माने ही गाँव रे आपन को बा पूर्वरु लॉ एंड ऑर्डर मेंटेन करथले। किंतु आपन को ई जो कॉर्नवालिस से कोन कले, या पूर्वरु जो एंशिएंट सिस्टम ऑफ थाना इंडिया रे आपंकर थाना रो गोटे ट्रेडिशन थिला, जोटा इवन ब्रिटेन रे भी नथिला। आमे जो एबे थाना सिस्टम टा देखु छथि, एटा नॉट इवन इन ब्रिटेन, ब्रिटेन रे भी नथिला, एटा इंडियन सिस्टम टा। आ पर्टिकुलरली एटा शेर शाह को समय रु ही आपंकर आरंभ होइतबार आमे देखिबा को पाथि, जदिबा ता पूर्वरु भी एउडा सब थिला। ओके किंतु स्टिल तांको समय रे मॉडर्नाइजेशन आमे देखोंदि ए जो थाना सिस्टम टा। ओके ए थाना सिस्टम टा जोटा एंशिएंट सिस्टम टा थिला इंडिया रो, ताकु सी मॉडर्नाइज कर देले। ओके मॉडर्नाइज किए कले, कॉर्नवालिस कले। ओके कॉर्नवालिस कले, कॉर्नवालिस कर कंट्रीब्यूशन देखो तो केते परिमाण रे थिला सी। आउ एथि पई अपन कर दिस फेनोमेना पुट इंडिया अहेड ऑफ ब्रिटेन। ओके अपन कर पर्टिकुलरली ब्रिटेन टू भी आकु नै जैतला, कोन पई ना ब्रिटेन रे सेतिक बेल सुधा पुलिस सिस्टम डेवलप हे नथिला। ओके अब कॉर्नवालिस करो ए सिस्टम, ए थाना सिस्टम हेडेड बाय ए दारोगा। ओके जोटा कि आपन को जने इंडियन ही रहुतले, इंडियन ही जने रहुतले, दारोगा जने इंडियन ही रहुतले, से यूरोपियन रहु नथिले। ए व्यवस्था टा से आपन को आरंभ करतले फर्स्ट फेज रे। ए थाना डा कहा द्वारा सुपरवाइज रहुतला, तार ऊपर आपन को जनरल सुपरविजन डिस्ट्रिक्ट जज को पाखरे रहुतला। ओके डिस्ट्रिक्ट जज को आपंकर अंडर रे बा जनरल सुपरविजन रे या आपंकर काम करथला। परवर्ती पर्याय रे आपंकर सुपरिटेंडेंट ऑफ पुलिस बा एसपी गोटे पद तयारी करा गला, जोथरे कि जने यूरोपियन रहुतले। ओके आपंकर जिए कि आपंकर हेड ऑफ द पुलिस ऑर्गेनाइजेशन इन ए डिस्ट्रिक्ट। आउ ई कथा को एबे भी आमे फॉलो करछन, जदि बा ब्रिटिश पीरियड रे कि समय पे सेटा डिसकंटिन्यू हो जाइतला, किंतु स्टिल आपंकर ई व्यवस्थाटा आपंकर हेइतला। कॉर्नवालिस रिलीव्ड द जमींदार ऑफ देयर पुलिस फंक्शन, जमींदार माने या परे पुलिस फंक्शन करी पारि नथिले, से मानको दिया जाय नथिला। ओके किंतु स्टिल जो विलेज वॉचमैन जो चौकिया व्यवस्था थिला ताकु से कंटिन्यू रखीथिले। ओके ताकु से आपनक जदि कहबा कंटिन्यू रखीथिले। तो ए जो पुलिस सिस्टम थिला याकु जदि आमे देखिबा, ओके कौन काम कौन करथिला पुलिस सिस्टम डा, अमर सिस्टम तो एमती थिला मतो कहली कौन व्यवस्था डा हिदला। पर्टिकुलरली पुलिस जदि कहबा किछि माने को सक्सेस हिदला बहुत परिमाण रे, रिड्यूसिंग मेजर क्राइम जेमती कि डकायत मान को अपन को डकायत मान जो डकायती सिस्टम थिला ताकु सप्रेस करबा रे सक्सेस हिदला। ता छोडा ठग मान को सप्रेस करबा रे सक्सेस हिदला, जिए कि हाईवे लूट सब करते, पर्टिकुलरली सेंट्रल इंडिया रे आपन को जो चंबल फंबल घाटी गुड़ा रे जो डकायत थिले ठग्स थिले मानको से माने सप्रेस करबार सक्सेस हेतले। ता छोड़ा जो ब्रिटिश गवर्नमेंट अगेंस्ट लार्ज स्केल कन्स्पिरेसी होतला ताकु प्रिवेंट करबार सक्सेस हेतले। ता छोड़ा आउ गोटे सबुटो ओवरऑल काम माने करथिले सुप्रेसिंग द नेशनल मूवमेंट, जातीय आंदोलन को सुप्रेस करिवारे भी पुलिस मानकर भूमिका बहुत थिला। आ पुलिस माने पर्टिकुलरली आपनकर जदि देखिबा लोक मानकु जते बेले भी ट्रीटमेंट करूतले अन सिंपैथेटिक एटीट्यूड रे, आ सेइटा सिस्टम डा अल्प बहुते एबे भी आपनकर कंटिन्यू करूची इंडिया रे। ओके ब्रिटिश बा पुलिस रो जो अन सिंपैथेटिक एटीट्यूड टुवर्ड्स द पीपल सी एबे भी कंटिन्यू करची। जते मॉडल थाना तयारी हो, से आदर्श थाना तयारी हो, मो थाना तयारी हो, कौन सी फरक पड़ेनी। कौन पाए ना जितकी पर्यंत लोक मान को मानसिकतार परिवर्तन न आसी सेतिकी पर्यंत सी परिवर्तन हबो ही ना। आउ ई जिनसटा आपन को चलितबो, ये थिला पुलिस सिस्टम। ये नेक्स्ट जदि कहबा आमे जुडिशियल,
ओके जुडिशियल सिस्टम बा जुडिशियल ऑर्गेनाइजेशन को आमे देखिबा जुडिशियल ऑर्गेनाइजेशन कौन थिला बा न्यायिक संगठन कौन थिला इंडिया रे ट्रेडिशनल सिस्टम ऑफ जस्टिस जदि कहिबा जो पूर्वरु जो थिला मींस ब्रिटिश माने आसिया पूर्वरु जो प्रकार न्याय व्यवस्था थिला सेथिरे जदि आमे देखिबा लोकली जमींदार माने आपनको ट्रायल करथिले नहले जो लोकल सब आपनको काजी थिले से माने आपनको ट्रायल करथिले को समय रे ना इस्लामिक रूल समय रे पर्टिकुलरली तांको पूर्वरु तो लोक माने सीधा सळको राजांक पर्यंत अप्रोच करि पारथिले जदि बा मुगल पीरियड समय रे आमे विभिन्न अधिकारी को देखु सॉरी मौर्य पीरियड रे गुप्त पीरियड रे बहुत अधिकारी को देखो किंतु स्टिल लोक माने राजांक पाक को सीधा सळको पहुंच पारथिले न्याय पे आ जते बले जने न्याय पे पहुंचुतला राजा को पाखरे किमा जमींदार को पाखरे से माने विचार केमती करथले आमो न्याय संहिताडा कोन थिला ब्रिटिश माने सना आईपीसी सीआरपीसी अपन कर सिविल प्रोसीजर कोड एगुडा सब अपन कर आनले ता पूर्वरो कोन व्यवस्था थिला पर्टिकुलरली जो व्यवस्था को नै कि आमो जो जुडिशियल ऑर्गेनाइजेशन चालुथला बा अपन को जस्टिस चालुथला सेतरे प्रथमे जो आधार भूमिका थिला सियो होची अपन कर कस्टमरी लॉज ओके कस्टमरी लॉज थिला जो प्रथा थिला परंपरा थिला ओके दैट बेस्ड ऑन ट्रेडिशन एंड सोशल प्रैक्टिस सामाजिक जो प्रचलित व्यवस्था आउ परंपरा को आधारित कर जो आईन सब तैयारी हितला अपन को सेई थिरे ही चली थिला आउ गोटे कोन थिला नेक्स्ट जदि कहबा रिलीजियस लॉज थिला ओके रिलीजियस लॉज से रामायण कहंतु महाभारत कहंतु सब थिरे लॉ कथा लेखा है जी ଯେମିତି ପାର୍ଟିକୁଲାରଲି ଆପଣଙ୍କର ମହାଭାରତର ଶାନ୍ତି ପର୍ବ ଆମେ ଉଲ୍ଲେଖ କରିପାରିବା ଯୋଉଥିରେ ମହାଭାରତର ନ୍ୟାୟ ସଂହିତା କଥା ଦେଖାଯାଇଛି ତା ଛଡ଼ା ମନୁସ୍ମୃତି କୁହନ୍ତୁ ନାରଦୀୟ ସ୍ମୃତି ବୃହସ୍ପତି ସ୍ମୃତି ଏମିତି ବହୁତ ସ୍ମୃତି ଲିଟରେଚର ଅଛି ଯୋଉଥିରେ ବି ଆପଣଙ୍କ ଯୋଉଗୁଡ଼ାକୁ ରିଲିଜିୟସ୍ ଲ ବୁକ୍ କହିପାରିବା ତା ଛଡ଼ା ଡିଫରେଣ୍ଟ ଶାସ୍ତ୍ରରେ ଆପଣଙ୍କର କରାଯାଉଥିଲା ମୁସଲିମ ମାନେ ସରିଆତ ଲ ହିସାବରେ ନିଜକୁ ଯଦି କହିବା ସେମାନେ ନ୍ୟାୟ ପ୍ରଦାନ କରୁଥିଲେ ତା ଛଡ଼ା ଆପଣଙ୍କର ଆଉ ଗୋଟେ ହଉଛି କନସାଇନ୍ସ ଅଫ୍ ରୁଲର ओके कंसाइन्स ऑफ रूलर रूलर कर निजस्व चिंताधारा अथॉरिटी ऑफ द रूलर रूलर कर इच्छा भी थिला अपनकर आईन ई व्यवस्था भितरे अपनकर चली थिला ओके ई व्यवस्था भितरे अपनकर जदि चली थिला पर्टिकुलरली ई सिस्टम रे कोन होतला इनहेरिटेड लीगल इनइक्वालिटी आमे लीगल इनइक्वालिटी देखिबा को पाउतले ओके इनइक्वालिटी देखिबा को पाउतले लीगल इनइक्वालिटी पर्टिकुलरली आपनको जदि कहिबा क्रिमिनल ई जो लीगल इनइक्वालिटी रे क्रिमिनल्स आर पनिश्ड अकॉर्डिंग टू देयर कास्ट स्टेटस ओके कास्ट को आधार करि कि दंड प्रदान करा जाउतला ओके पर्टिकुलरली आपनको जदि कहिबा कास्ट को आधार करि कि जेंति फॉर एग्जांपल आपनको ब्राह्मिन्स ओके ब्राह्मिन्स मानको मृत्यु दंड दिया जाय ने कठिन दंड दिया जाउ नथिला इमिति प्रकार व्यवस्था करा दिला वर्ण भेद ऊपर आधारित थिला हमर न्याय संहिता ଯେ ଯିଏ ଯେତିକି ଉଚ୍ଚ ବର୍ଣ୍ଣର ସେମାନଙ୍କ ପାଇଁ ସେତିକି କମ୍ ଦଣ୍ଡର ବ୍ୟବସ୍ଥା ରଖାଯାଇଥିଲା ଲୋୱର ବର୍ଣ୍ଣ ମାନଙ୍କ ପାଇଁ ଆପଣଙ୍କର ଅଧିକ ଦଣ୍ଡ ବିଧାନ କରାଯାଇଥିବାର ଆମେ ଦେଖିବାକୁ ପାଆନ୍ତି ଯଦି ବା ମହାଭାରତରେ ଟିକେ ଏକ୍ସେପସନ୍ ବି ଏ ବିଷୟରେ ଦେଖିବାକୁ ପାଆନ୍ତି ଆପଣଙ୍କର ବିଶେଷ କି ଯଦି କହିବା ମନେ ପଡ଼ୁନି ଠିକ ସେ କୋଉ ପର୍ବରେ ସେଟା ଅଛି କିନ୍ତୁ ଷ୍ଟିଲ୍ କିଛିଟା ରିଭଲ୍ୟୁସନାରୀ ଆଇଡିଆଜ ଆମେ ଦେଖିବାକୁ ପାଆନ୍ତି ଯେ ବର୍ଣ୍ଣ ବ୍ୟବସ୍ଥା ଉପରେ ଆଧାରିତ ନ୍ୟାୟ ବ୍ୟବସ୍ଥାକୁ ବିରୋଧ ବି ସେତେବେଳେ କରାଯାଉଥିଲା ଓକେ ଯାହା ବି ହଉ ଆଜ୍ ଏଇ ଯୋଉ ବ୍ୟବସ୍ଥାଟା ଥିଲା ଏଇ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ପର୍ଟିକୁଲାରଲି ଆପଣଙ୍କ ଯଦି କହିବା ୱାରେନ୍ ହେଷ୍ଟିଙ୍ଗସଙ୍କ ସମୟରୁ ବ୍ୟବସ୍ଥା ଆପଣଙ୍କର ଆରମ୍ଭ ହେଲା ଯେ ସିଭିଲ ଆଉ କ୍ରିମିନାଲ କୋର୍ଟ ଅଲଗା ଅଲଗା କରିବାର ବ୍ୟବସ୍ଥା କରାଗଲା ଆଉ ଯୋଉଟା କି ଆପଣଙ୍କର ପର୍ଟିକୁଲାରଲି କର୍ଣ୍ଣୱାଲିସଙ୍କ ସମୟରେ ଷ୍ଟାବିଲାଇଜ୍ ହେଇଥିଲା ଓକେ ଷ୍ଟାବିଲାଇଜ୍ ହେଇଥିଲା ପର୍ଟିକୁଲାରଲି ଆମେ ଯଦି ଦେଖିବା ଏଇ ଯୋଉ ବ୍ୟବସ୍ଥାଟା ହେଲା ବିଶେଷ କି 70s ରୁ ଆରମ୍ଭ ହେଲା କେମିତି ଭାବରେ ଆପଣଙ୍କ ସିଏ ହେଇଥିଲା ଆମେ ଦେଖିବା ସିଧା ମୁଁ ପଳେଇ ଆସୁଛି ଆପଣଙ୍କୁ ଆଚ୍ଛା ନାଇଁ ଜଷ୍ଟ ହାଇଲାଇଟ୍ କରିଦେଉଛି ଆପଣଙ୍କ ୱାରେନ୍ ହେଷ୍ଟିଙ୍ଗସଙ୍କ ସମୟରେ କଣ ଥିଲା ୱାରେନ୍ ହେଷ୍ଟିଙ୍ଗସ ପର୍ଟିକୁଲାରଲି ଆପଣଙ୍କ ବିଶେଷ ଭାବରେ ପରିବର୍ତ୍ତନ ତ ଚାହିଁନଥିଲେ କିନ୍ତୁ ଷ୍ଟିଲ୍ କିଛି ସିଏ ଚେଞ୍ଜେସ୍ କରିଥିଲେ ଯେମିତିକି ଆପଣଙ୍କ ଯୋଉ କ୍ରିମିନାଲ କୋର୍ଟ ଗୁଡ଼ାରେ କ୍ରିମିନାଲ କୋର୍ଟ ଗୁଡ଼ାରେ ମୁସଲିମ କ୍ରିମିନାଲ ଲ ଆପଣଙ୍କ ଚାଲୁଥିଲା ବୋଥ୍ ହିନ୍ଦୁ ମୁସଲିମ ମାନଙ୍କ ପାଇଁ ମୁସଲିମ କ୍ରିମିନାଲ ଲ ହିଁ ଆପ୍ଲାଏ କରାଯାଉଥିଲା କଣ ପାଇଁ ନା ମୁଗଲ ମାନଙ୍କ ପ୍ରାକ୍ଟିସ ସେଟା ଚାଲି ଆସୁଥିଲା ହଁ ଯଦି ବା ସେଟାକୁ ମୋଡିଫାଇଡ ଆଉ ଲେସ୍ ସେଭର କରାଯାଇଥିଲା କିନ୍ତୁ ମୁସଲିମ କ୍ରିମିନାଲ ଲ ହିଁ ଚାଲୁଥିଲା ଆଉ ସିଭିଲ କୋର୍ଟ ଗୁଡ଼ାରେ କଷ୍ଟମାରୀ ଲ ଲୋକାଲ ଯୋଉ କଷ୍ଟମ ବା ଟ୍ରାଡିସନ ଯାହା ଥିଲା ଲୋକାଲ ହିସାବରେ ସେଟାକୁ ଆପଣଙ୍କର ମେଣ୍ଟେନ କରାଯାଉଥିଲା ଆଉ ଏଇ ବ୍ୟବସ୍ଥାରେ ଲିଗାଲ ଇଣ୍ଟରପ୍ରିଟେସନ କରିବା ପାଇଁ ପଣ୍ଡିତ ମୌଲବୀ ମାନଙ୍କର ସିଏ ସହାୟତା ଆପଣଙ୍କର ନେଇଥିଲେ
ओके ये कथाटा आमे देखिबा को पांदे किंतु वारन हेस्टिंग्स अपंग हाँ ई व्यवस्था टा चली थिला अपंग 70s बल को किंतु अपंग जितबले 1772 रे सी किछि चेंजेस कले ओके 1772 रे रेगुलेटिंग एक्ट रो गोटे पुरस पूर्व हाँ आपण को सीए कौन कले दी प्रकार कोर्ट डिस्ट्रिक्ट रे व्यवस्था कले आपण को डिस्ट्रिक्ट दीवानी अदालत आपण कर इटा होची सिविल कोर्ट थिला ओके सिविल कोर्ट थिला नेक्स्ट जदि कहिबा आ गोटे होची डिस्ट्रिक्ट फौजदारी अदालत ये थिला आपण कर क्रिमिनल कोर्ट ई व्यवस्था टा सी आपण कर कले नेक्स्ट जदि कहिबा आपण कर या टू अपील करिया पई हाईएस्ट लेवल रे सी आउ दी प्रकार कोर्ट व्यवस्था कले मींस आपण कर ये तो डिस्ट्रिक्ट लेवल रे थिला आ प्रेसिडेंसी लेवल रे आपण कर कोन थिला ना आपण कर जो सदर दीवानी अदालत आ सदर निजामत अदालत ए दीवानी रो अपील कोर्ट थिला आपण कर सदर दीवानी अदालत आ फौजदारी पई आपण कर थिला सदर निजामत अदालत एमती भाव रे से कोर्ट ऑफ अपील भी आपंकर एस्टैब्लिश करितले ओके तो फास्ट हमें देखिबा पर्टिकुलरली जदि कहिबा ई व्यवस्था रे आपंकर जो सिविल कोर्ट रो जहां व्यवस्था थिला तो हायरार्की रे आपंकर सिविल कोर्ट रे तो फास्ट हायरार्की रे आपंकर दीवानी अदालत थिला ओके जोटा को डिस्ट्रिक्ट दीवानी अदालत एटा ईच डिस्ट्रिक्ट रे आपंकर एस्टैब्लिश करा जायतिला टू डिसाइड सिविल केसेस ओके आउ यार हेड किए थिले यार हेड थिले कलेक्टर अच्छा आमे गोटे काम करिया ता गोटे भल भाव रे लिखले बेटर हबो ये होची सिविल ये होची क्रिमिनल ओके लेवल लिखि दवा आमे ये होची डिस्ट्रिक्ट लेवल रे ये होची प्रोविंस लेवल रे डिस्ट्रिक्ट लेवल रे थिला आपन को जदि कहबा दीवानी अदालत ओके दीवानी अदालत थिला ये थिला आपन को फौजदारी अदालत फौजदारी अदालत थिला ये भी एठी आपन कर थिला सदर दीवानी अदालत ए लिख दउची ये होची सदर निजामत अदालत एमदे भाव रे थिला ए जो डिस्ट्रिक्ट दीवानी अदालत रो हेड थिला आपन कर कलेक्टर ओके कलेक्टर ही थिला सब राज्य जज तांकु हेल्प करिया पई किए थिला पंडित आ कजी माने असिस्टेंस प्रोवाइड करथुले ओटा एटा वारेन हेस्टिंग्स को समय रे ओके आपंकर डिस्ट्रिक्ट दीवानी अदालत थिला तार हेड थिला आपंकर कलेक्टर तांकु हेल्प करथिले पंडित आ काजी माने जो माने थिले ओके हिंदू मान को पई पंडित माने इंटरप्रिटेशन करथिले आ काजी माने आपंकर मुस्लिम मान को पई करथिले ओके पर्टिकुलरली हिंदू लॉज अप्लाइड फॉर द हिंदू एंड मुस्लिम लॉ अप्लाई फॉर द मुस्लिम सदर दीवानी अदालत रे आपंकर कोन होतला एठी पर्टिकुलरली आपंकर जदि कहिबा जो डिस्ट्रिक्ट दीवानी अदालत रु अपील हि कि जने जाउथले आ एथिरे जीए आपंकर हेड करूथिले सीए थिले गवर्नर एंड हिज काउंसिल गवर्नर एंड हिज काउंसिल आपन कहिबे एटा व्यवस्था केमति जेंति मन करा जो बेंगल रे बेंगल रे बेंगल रो गवर्नर ताको हेडिंग करथिला आ तांकर काउंसिल इमिति भाबरे आपंकर होतला सिविल कोर्ट रो व्यवस्था एमति थिला क्रिमिनल कोर्ट को जदि आमे आसीबा ओके पर्टिकुलरली आपंकर डिस्ट्रिक्ट फौजदारी अदालत इज डिस्ट्रिक्ट रे आपंकर थिला प्रिजाइडेड ओवर बाय एन इंडियन ऑफिसर इथिरे भी कलेक्टर हेड नथिले जने इंडियन ऑफिसर रहुतले ऑफिसर सीए भी मुस्लिम मु कहली ना वारेन हेस्टिंग्स समय रे मुस्लिम लॉ आपंकर कार्यकारी होतला ओके तांकु हेल्प करिया पई काजी मुफ्ती माने सब रहुतले फौजदारी अदालत रे हाँ कलेक्टर कर जनरल सुपरविजन पावर आपंकर थिला कलेक्टर देखुथिले एक्चुअली जनरल सुपरविजन करथिले कोर्ट रो वर्किंग को लेके नहले इंडियन ऑफिसर ही सेथिरे अपॉइंटमेंट होउथिले आ मुस्लिम माने ही रहउथिले एक्चुअली एथि एथि जेंति हिंदू सिविल कोर्ट रे हिंदू मान को पई हिंदू लॉ थिला आपंकर पंडित माने ताको इंटरप्रिटेशन करथिले मुस्लिम मान को पई मुस्लिम लॉ थिला काजी माने करथिले किंतु क्रिमिनल कोर्ट रे मुस्लिम क्रिमिनल लॉ ही आपंकर होउथला ओके मुस्लिम क्रिमिनल लॉ कौन पाई ना मुगल मान को पाखरु सेटा इनहेरिट करथिले बट इन ए मॉडिफाइड एंड लेस हार्श फॉर्म ओके हिंदू मान को पाई हिंदू लॉ ही नथिला मुस्लिम लॉ रे ही होतला जहा भी हो आपनकर डिस्ट्रिक्ट जो फौजले फौजदारी अदालत थिला दैट हैड फूड सॉरी फुल पावर टू डिसाइड एंड पनिश ऑल क्रिमिनल केसेस हां
ତାଙ୍କ ପାଖରେ କିନ୍ତୁ ଡେଥ୍ ସେଣ୍ଟେନ୍ସ ଦେବାର କ୍ଷମତା ନଥିଲା ବା ମୃତ୍ୟୁଦଣ୍ଡ ଦେବାର କ୍ଷମତା ନଥିଲା। ଇନ୍ କେସ୍ ଯଦି କ୍ରିମିନାଲଟା ସେଇ ପରିମାଣର ହୁଏ ଯେ ମୃତ୍ୟୁଦଣ୍ଡ ଦେବାର ବ୍ୟବସ୍ଥା ହୁଏ, ତାହେଲେ ସେଇ କେସ୍ଟାକୁ ସଦର ନିଜାମତ ଅଦାଲତକୁ ଆପଣଙ୍କୁ ଫରୱାର୍ଡ କରାଯାଉଥିଲା। ଏଣ୍ଡ ଆଉ ଯେତେବେଳେ ଇମ୍ପ୍ଲିମେଣ୍ଟେସନ ତାକୁ କେମିତି ହବ, ସେଇ ଲୋକାଲ ଯୋଉ ନବାବ ଥିବେ କିମ୍ବା ଯୋଉ ଷ୍ଟେଟର ଯିଏ ଥିବେ ତାଙ୍କ ଦ୍ୱାରା ଇମ୍ପ୍ଲିମେଣ୍ଟେସନ କରାଯାଉଥିଲା। ତ ଇଏ ଥିଲା ଆପଣଙ୍କର ବ୍ୟବସ୍ଥା। ଆଉ ସଦର ନିଜାମତ ଅଦାଲତରେ ପର୍ଟିକୁଲାର ଡିଷ୍ଟ୍ରିକ୍ଟ ଫୌଜଦାରୀ ଅଦାଲତରୁ ସବୁ କେସ୍ ସବୁ ଆସୁଥିଲା। ଆଉ ଏଥିରେ ଆପଣଙ୍କର ଜଣେ ଇଣ୍ଡିଆନ ଜଜ୍ ରହୁଥିଲେ, ଏଠି ଗଭର୍ଣ୍ଣର ଜେନେରାଲ ଆଣ୍ଡ ହିଜ୍ କାଉନସିଲ୍ ରହୁଥିଲେ, ସଦର ନିଜାମତ ଅଦାଲତରେ କିନ୍ତୁ ଇଣ୍ଡିଆନ ଜଜ୍ ଜଣେ ରହୁଥିଲେ, ତାଙ୍କୁ କ'ଣ କୁହାଯାଉଥିଲା, ଦାରୋଗାଇ ଅଦାଲତ। ଏଟା ବହିରେ ନାହିଁ, ଲେଖି ଦେଇଥାନ୍ତୁ, ଦାରୋଗାଇ ଅଦାଲତ। ଦାରୋଗାଇ ଅଦାଲତ ବୋଲି କୁହାଯାଉଥିଲା, ଜଣେ ଇଣ୍ଡିଆନ ଜଜ୍ ଥିଲେ, ତାଙ୍କ ଦ୍ୱାରା ଟ୍ରାଏଲ ହଉଥିଲା କୋଉଠି, ସଦର ନିଜାମତ ଅଦାଲତରେ। ଏଣ୍ଡ ୱାଜ ଟୁ ବି ଆସିଷ୍ଟେଡ ବାଇ ଦ ଚିଫ୍ କାଜି ଏଣ୍ଡ ଚିଫ୍ ମୁଫ୍ତିଙ୍କ ଦ୍ୱାରା ସିଏ ଆସିଷ୍ଟେଡ ହଉଥିଲେ। ଦ୍ୟାଟ ମିନ୍ସ କ୍ରିମିନାଲ ପାର୍ଟଟାକୁ କମ୍ପ୍ଲିଟଲି ଛାଡି ଦେଇଥିଲେ ସେମାନେ ଆପଣଙ୍କର ଇଣ୍ଡିଆନ ମାନଙ୍କ ପାଇଁ। ଓକେ, ଏଇ ଭିତରେ ଆପଣଙ୍କର ଯଦି ଦେଖିବେ, ଇଏ ତ 72 ପର୍ଯ୍ୟନ୍ତ ଏ ସିଷ୍ଟମଟା ଆପଣଙ୍କର ଥିଲା, ବିଶେଷ କରି ୱାରେନ୍ ହେଷ୍ଟିଙ୍ଗସ୍ ଆସିଲା ପରେ ଏ ବ୍ୟବସ୍ଥା କରିଥିଲେ, କିନ୍ତୁ 1773ରେ ଗୋଟେ ନୂଆ ଘଟଣା ହେଲା। କ'ଣ ହେଲା, ରେଗୁଲେଟିଂ ଆକ୍ଟ ହେଲା। ଆଉ ରେଗୁଲେଟିଂ ଆକ୍ଟ ହିସାବରେ ଆପଣଙ୍କର ସୁପ୍ରିମ କୋର୍ଟର ଆପଣଙ୍କର ସ୍ଥାପନା ହେଲା, ସୁପ୍ରିମ କୋର୍ଟ ଅଫ୍ ଜଷ୍ଟିସ ଆଟ୍ କାଲକାଟା। କାଲକାଟାରେ ସୁପ୍ରିମ କୋର୍ଟ ଅଫ୍ ଜଷ୍ଟିସ ହେଲା, ସେଥିରେ କ'ଣ ରହିଲେ, ଜଣେ ଚିଫ୍ ଜଷ୍ଟିସ ରହିଲେ ପ୍ଲସ୍ ଆପଣଙ୍କର 3 ଜଜେସ୍ ରହିଲେ, ଆମେ ଜାଣିଛୁ ଏ ବିଷୟରେ ପଢ଼ିଥିଲେ। ଓକେ, ତ କଥାଟା ହଉଛି ଏଇ ବ୍ୟବସ୍ଥାଟା ଆପଣଙ୍କର କରାଗଲା। ଆଉ ଏଇ ଏଇ ୟାକୁ ଏଷ୍ଟାବ୍ଲିଶ କରିବାର ତାଙ୍କର ଲକ୍ଷ୍ୟ ଥିଲା ଯେ କାଲକାଟାର ସିଟିଜେନ୍ ଆଉ ତାଙ୍କର ଏମ୍ପ୍ଲୟି ମାନଙ୍କୁ କେମିତି ପରିମାଣରେ ନ୍ୟାୟ ପ୍ରଦାନ କରାଯାଇପାରିବ। ଓକେ, ଏଇ ବ୍ୟବସ୍ଥାଟା ଥିଲା, ଇଏ ଗୋଟେ ସେପାରେଟ ହିଁ ଆପଣଙ୍କର ଚାପ୍ଟର ଥିଲା, ସେ ୟାର ପର୍ପୋଜ ହିଁ ଅଲଗା ଥିଲା। ସେମିତି ଭାବିବେନି ଯେ ଆପଣଙ୍କର ଇଏ ଓପିଲେଟ ହେଇକି ହାଏଷ୍ଟ ସୁପ୍ରିମ କୋର୍ଟ ଥିଲା, ନା, ସେଇଆ ହିଁ ନଥିଲା, ୟାର କ୍ଷମତା ସେମିତି ନଥିଲା। ପର୍ଟିକୁଲାରଲି ଇଏ ୟୁରୋପିଆନ ଆଉ ଯୋଉ କାଲକାଟାର ଯୋଉ ଆପଣଙ୍କର ନିବାସୀ ମାନେ ଥିଲେ, ଯୋଉମାନେ କି ସିଟିଜେନ୍ ଅଫ୍ କାଲକାଟା ଥିଲେ, ତାଙ୍କ ପାଇଁ ହିଁ ଏଇ ବ୍ୟବସ୍ଥାଟା ଆପଣଙ୍କର କରାଯାଇଥିଲା। ଓକେ, ତ କନଫ୍ଲିକ୍ଟ ହେବାଟା ସ୍ୱାଭାବିକ, କାହା ସହିତ, ସୁପ୍ରିମ କୋର୍ଟ ଆଉ ସୁପ୍ରିମ କାଉନସିଲ। ମିନ୍ସ ପର୍ଟିକୁଲାର ସୁପ୍ରିମ କାଉନସିଲ କିଏ, ଗଭର୍ଣ୍ଣର ଜେନେରାଲ ଇନ୍ କାଉନସିଲ ଆଉ ସୁପ୍ରିମ କୋର୍ଟ ଅଫ୍ ଜଷ୍ଟିସ, ଏଇ ଭିତରେ ଆପଣଙ୍କର ପର୍ଟିକୁଲାରଲି ଯଦି କହିବା ଟସଲ ହେବାର ଷ୍ଟାର୍ଟ ହେଇଯାଇଥିଲା। କ'ଣ ପାଇଁ ନା, ଯଦି କହିବେ ଆପଣଙ୍କର ଏଇ ଯୋଉ ରେଗୁଲେଟିଂ ଆକ୍ଟ, ଆପଣଙ୍କର ଏଣ୍ଟାୟାର ସିଭିଲ ମିଲିଟାରୀ ଆଡମିନିଷ୍ଟ୍ରେସନ ଆପଣଙ୍କର ଯୋଉ ଗଭର୍ଣ୍ଣର ଜେନେରାଲ କାଉନସିଲକୁ ଆପଣଙ୍କର ଦେଇଥିଲା, ସୁପ୍ରିମ କୋର୍ଟ ବି କରିଥିଲା, କିନ୍ତୁ ସେମାନଙ୍କ ଭିତରେ ପାୱାର ଡିମାର୍କେସନ ଆପଣଙ୍କର କରାଯାଇନଥିଲା। ଓକେ, ଆପଣଙ୍କର ଯେମିତିକି ସୁପ୍ରିମ କୋର୍ଟ ଆଟ୍ କାଲକାଟା, ତାର ଆପଣଙ୍କ ସିଏ କ'ଣ ଥିଲା, ତାକୁ ପାୱାର କୁହାଯାଇଥିଲା ଯେ ହି ନାଇଁ ଦ୍ୟାଟ ସୁପ୍ରିମ କୋର୍ଟ କୁଡ୍ ପନିଶ ଅଲ୍ ପର୍ସନ ହୁ କମିଟେଡ୍ ଆକ୍ଟ ଅଫ୍ ଅପରେସନ ଆଇଦର ଇନ୍ ଏକ୍ସାଇଜ୍ ଅଫ୍ ସିଭିଲ ଜୁରିଷ୍ଟ୍ରିକ୍ସନ ଅର୍ ଇନ୍ ଦ କଲେକ୍ସନ ଅଫ୍ ରେଭିନ୍ୟୁ। ଓକେ, କିନ୍ତୁ କଥାଟା ହଉଛି ଫାଇନାଲ ଡିସିସନ କିଏ ନବ, ଆକ୍ଚୁଆଲି ଗଭର୍ଣ୍ଣର ଜେନେରାଲ ଇନ୍ କାଉନସିଲ ନେବେ ନା ସୁପ୍ରିମ କୋର୍ଟ ନେବ, ଏଇ ବିଷୟରେ କନଫ୍ୟୁଜନ ଆପଣଙ୍କର ରହିଯାଇଥିଲା। ଓକେ, ହଁ, ତା ଛଡା ଆଉ ଗୋଟେ, ଏଗୁଡ଼ାରେ ଆମର ଇଣ୍ଡିଆନ ଲ ହିଁ ଚାଲିଥିଲା, କିନ୍ତୁ ଏଇ ଯୋଉ ସୁପ୍ରିମ କୋର୍ଟରେ ଏଠି ଇଂଲିଶ ଲ ରେ ଟ୍ରାଏ କରାଯାଉଥିଲା, ତାଙ୍କ ମୂଳ ପର୍ପୋଜ ଥିଲା ୟୁରୋପିଆନ ମାନଙ୍କ ପାଇଁ। ଓକେ, ଏମାନେ ଇଂଲିଶ ଲ ରେ ଆପଣଙ୍କ ଟ୍ରାଏଲ କରୁଥିଲେ, ତ ଯେହେତୁ ଏଇ ପ୍ରୋବ୍ଲେମଟା ହେଲା ଆପଣଙ୍କ ୟାକୁ ଚେଞ୍ଜେସ କରାଯାଇଥିଲା 81ରେ, ଆମେଣ୍ଡିଂ ଆକ୍ଟ ଅଫ 81ରେ କନଫ୍ଲିକ୍ଟ ଏଣ୍ଡ କରାଯାଇଥିଲା। ଓକେ, ଆକ୍ଚୁଆଲି ସୁପ୍ରିମ କୋର୍ଟକୁ ଆମେଣ୍ଡିଂ ଆକ୍ଟ 1781 ପ୍ରୋହିବିଟ୍ କରିଥିଲା ଯେ ରେଭିନ୍ୟୁ କଲେକ୍ସନ ଲ୍ୟାଣ୍ଡ ହୋଲ୍ଡର ଫାର୍ମର କିମ୍ବା ଯୋଉ ଲ୍ୟାଣ୍ଡ ରେଭିନ୍ୟୁ ରିଲେଟେଡ ଯଦି କୌଣସି ଆସେ ତାହେଲେ ସୁପ୍ରିମ କୋର୍ଟର ସେଠି ଜୁରିସଡିକ୍ସନ ରହିବ ନାହିଁ ବୋଲି କୁହାଯାଇଥିଲା। ଓକେ, ତା ଛଡା ଗଭର୍ଣ୍ଣର ଜେନେରାଲ ଇନ୍ କାଉନସିଲର ଆପିଲେଟ୍ ଜୁରିସଡିକ୍ସନକୁ ସିଏ ମାନି ନେଇଥିଲା, ତା ମିନ୍ସ ଆପଣଙ୍କ ସୁପ୍ରିମ କୋର୍ଟ ଅଫ୍ କାଲକାଟାର ଭାଲୁଏସନ ଆପଣଙ୍କର କମିଯାଇଥିଲା। ଓକେ, ଯାହା ବି ହଉ, ଆପଣଙ୍କର ୟା ପରେ ଆଉ ଗୋଟେ ଫେଜ୍ ଷ୍ଟାର୍ଟ ହୁଏ କର୍ଣ୍ଣୱାଲିସକୁ ଆସିବା ସମୟରେ, କର୍ଣ୍ଣୱାଲିସ କମ୍ପ୍ଲିଟ ରିଫର୍ମ କରିଦେଇଥିଲେ, ଏଇ ସିଷ୍ଟମଟାର କନଫ୍ୟୁଜନଟାକୁ ସିଏ ଦୂର କରିଦେଇଥିଲେ 1786ରୁ 93 ପର୍ଯ୍ୟନ୍ତ। ଓକେ, ରିଫର୍ମ କରିଥିଲେ ସିଏ ପର୍ଟିକୁଲାରଲି ଆପଣଙ୍କର ଯୋଉ କର୍ଣ୍ଣୱାଲିସଙ୍କ ଗଭର୍ଣ୍ଣର ଜେନେରାଲ ସିପ୍ରେ, ଇଏ କ'ଣ କରିଥିଲେ, ଇଏ ବିଭିନ୍ନ ପ୍ରକାର ସିଭିଲ ଆଉ କ୍ରିମିନାଲରେ ଭିନ୍ନ ଭିନ୍ନ ବ୍ୟବସ୍ଥା ପ୍ରଚଳନ କରିଥିଲେ, ଲେଖି ଦେଇଥାନ୍ତୁ ବୁଝିବା ପାଇଁ ସୁବିଧା ହବ। ଇଏ କ'ଣ ଚେଞ୍ଜେସ କଲେ, ସିଭିଲ କ୍ରିମିନାଲ, ଓକେ, ସିଭିଲ ଆଉ କ୍ରିମିନାଲରେ ପର୍ଟିକୁଲାରଲି ଆମେ ଯଦି କହିବା
ଦୁଇଟା ଟାୟାରର ସିଏ ଆପଣଙ୍କର କରିଥିଲେ। ପ୍ରଥମେ ଯଦି କହିବା ଫାଷ୍ଟ ଲେଭେଲ ଯୋଉଟା ଥିଲା ସିଭିଲ ପାଇଁ ସବଅର୍ଡିନେଟ୍ କୋର୍ଟ, ମୁଁ ଡିଟେଲ୍ସ କହିଦେବି ଆଗ ଟିକେ ଲେଖିଦିଅନ୍ତୁ, ସବଅର୍ଡିନେଟ୍ କୋର୍ଟସ ଆଉ କ୍ରିମିନାଲ ପାଇଁ ଲୋକାଲ କୋର୍ଟ, ଏ ବ୍ୟବସ୍ଥା ରହିଲା। ଏଥିରେ ଆପଣଙ୍କର ଯୋଉ ଜୁରି ରହିଲେ ସେମାନେ ଇଣ୍ଡିଆନ ରହୁଥିଲେ, ଇଣ୍ଡିଆନ ଜୁରି ମାନଙ୍କ ଦ୍ୱାରା ବା ଇଣ୍ଡିଆନ ଜଜ୍ ମାନେ, ସବଅର୍ଡିନେଟ୍ କୋର୍ଟ ସିଭିଲ ପାଇଁ, ଲୋକାଲ କୋର୍ଟ କ୍ରିମିନାଲ ପାଇଁ, ଏଥିରେ ଇଣ୍ଡିଆନ ଜଜ୍ ମାନେ ସବୁ ରହୁଥିଲେ। ନେକ୍ସଟ ଯଦି ୟା ଉପରକୁ ଯିବା ଆପଣଙ୍କ ସିଭିଲ କେସ୍ ପାଇଁ ଡିଷ୍ଟ୍ରିକ୍ଟ ଦିବାନୀ ଅଦାଲତ ଥିଲା ଆପଣଙ୍କର ଡିଷ୍ଟ୍ରିକ୍ଟରେ, ଡିଷ୍ଟ୍ରିକ୍ଟ ଲେଭେଲରେ, ଓକେ, ଇଣ୍ଡିଆନ ଜଜ୍ ଥିଲେ, ଡିଷ୍ଟ୍ରିକ୍ଟ ଲେଭେଲରେ ଡିଷ୍ଟ୍ରିକ୍ଟ ଦିବାନୀ ଅଦାଲତ ଥିଲା, ଡିଷ୍ଟ୍ରିକ୍ଟ ଦିବାନୀ ଅଦାଲତ, ଓକେ, ଡିଷ୍ଟ୍ରିକ୍ଟ ଦିବାନୀ ଅଦାଲତ ଥିଲା। ହଁ, କିନ୍ତୁ କ୍ରିମିନାଲ ପାଇଁ ଏଇ ଯୋଉ ଡିଷ୍ଟ୍ରିକ୍ଟ ଯୋଉ ଆମର ଯଦି କହିବା ଫୌଜଦାରୀ ଅଦାଲତଟା ଥିଲା ତାକୁ ସିଏ ଏଠି କାଢି ଦେଇଥିଲେ, ଓକେ, ତାକୁ କମ୍ପ୍ଲିଟଲି କାଢି ଦେଇଥିଲେ, ତାର ଜରୁରୀ ନଥିଲା। ନେକ୍ସଟ ଯଦି କହିବା ଡିଷ୍ଟ୍ରିକ୍ଟ କୋର୍ଟ ଉପରେ ଯଦି ସିଭିଲ କେସ୍ ପାଇଁ ଦେଖିବା ପ୍ରୋଭିନ୍ସିଆଲ କୋର୍ଟ ଥିଲା, ତା ଉପରକୁ ଆପଣଙ୍କର ପ୍ରୋଭିନ୍ସିଆଲ କୋର୍ଟ, ଓକେ, ପ୍ରୋଭାଇନ୍ସ ଲେଭେଲରେ ଆପଣଙ୍କର ପ୍ରୋଭାଇନ୍ସିଆଲ କୋର୍ଟ ରହୁଥିଲା, ଓକେ, ପ୍ରୋଭାଇନ୍ସିଆଲ କୋର୍ଟ ରହୁଥିଲା। ଏପଟରେ ଯଦି କହିବା ଆପଣଙ୍କର କୋର୍ଟ ଅଫ ସାର୍କିଟ ରହୁଥିଲା ପ୍ରୋଭାଇନ୍ସ ଲେଭେଲରେ, କୋର୍ଟ ଅଫ ସାର୍କିଟ, ସାର୍କିଟ କୋର୍ଟ ସବୁ ରହୁଥିଲା, କୋର୍ଟ ଅଫ ସାର୍କିଟ ରହୁଥିଲା। ୟା ଉପରକୁ ଟପ୍ରେ ଯଦି ଆମେ କହିବା ସିଭିଲ ପାଇଁ ସଦର ଦିବାନୀ ଅଦାଲତ, ଦିବାନୀ ଅଦାଲତ, ଏପଟରେ ଆପଣଙ୍କର ସଦର ନିଜାମତ ଅଦାଲତ, ଓକେ, ଏଇ ବ୍ୟବସ୍ଥା ଆପଣଙ୍କର ରହିଲା, ଓକେ, ଆପଣଙ୍କ ସଦର ନିଜାମତ ଅଦାଲତ ରହିଲା। ଆଉ ଏଇ ଯୋଉ ଲେଭେଲ ଗୁଡା ଆପଣ ଦେଖୁଛନ୍ତି ଏଗୁଡ଼ାରେ ସବୁ ୟୁରୋପିଆନ ଜଜ୍ ସବୁ ରହିଲେ, ୟୁରୋପିଆନ ମାନେ ରହିଲେ, ମିନ୍ସ ଆପଣଙ୍କର ଯୋଉ ଗୁଡା କି ୟା ପୂର୍ବରୁ ଲିଡିଂ କରୁଥିଲେ ଇଣ୍ଡିଆନ ମାନେ, ସେ ବ୍ୟବସ୍ଥାଟା ଆଉ ତାଙ୍କର ରହିଲା ନାହିଁ। ଆଚ୍ଛା, ସବଅର୍ଡିନେଟ କୋର୍ଟ, ଓକେ, ସବଅର୍ଡିନେଟ କୋର୍ଟରେ ଆପଣଙ୍କର କ'ଣ କ'ଣ ଥିଲା, ପାର୍ଟିକୁଲାରଲି ସିଭିଲ କୋର୍ଟକୁ ଆମେ ଆସିବା। ହଁ, ଆଉ ଗୋଟେ ବି କଥା, ସିଏ ତାଙ୍କ ରିଫର୍ମରେ, ଇଏ ତ କୋର୍ଟର ବ୍ୟବସ୍ଥା ରହିଲା, ତାଙ୍କ ରିଫର୍ମରେ ସିଏ କ'ଣ କରିଥିଲେ, ରେଭିନ୍ୟୁ ଆଡମିନିଷ୍ଟ୍ରେସନ ଆଉ ଜଷ୍ଟିସକୁ ସେପାରେଟ କରିଦେଇଥିଲେ। ମିନ୍ସ କଲେକ୍ଟର ହୁ ପ୍ରିଭିୟସଲି ହେଲ୍ଡ ଜୁଡିସିଆଲ ଆଣ୍ଡ ରେଭିନ୍ୟୁ ରେସ୍ପନ୍ସିବିଲିଟି ୱାଜ୍ ନାଓ ସୋଲି ରେସ୍ପନ୍ସିବଲ ଫର ଦ ରେଭିନ୍ୟୁ କଲେକ୍ସନ। ଯୋଉ ସିଭିଲ କେସ୍ ଗୁଡାର ସିଭିଲ କୋର୍ଟର ହେଡ୍ ଥିଲେ କଲେକ୍ଟର, ତାଙ୍କୁ ସେଥିରୁ କମ୍ପ୍ଲିଟଲି କାଢି ଦିଆଯାଇଥିଲା। ଏ ଜଜ୍ ମାଜିଷ୍ଟ୍ରେଟ ୱାଜ୍ ରେସ୍ପନ୍ସିବଲ ଫର ଜୁଡିସିଆଲ ଫଙ୍କସନ, କଲେକ୍ଟରଙ୍କ ପାଖରେ ସେ କ୍ଷମତା ଆଉ ରହିଲା ନାହିଁ। ଏପଟରେ ଯଦି କହିବା ଆପଣଙ୍କ ଜୁଡିସିଆଲ କୋର୍ଟର ମଲ୍ଟିପ୍ଲିକେସନ ବି ହେଇଥିଲା, ଆମେ ଯୋଉ ଅଲରେଡି ତ ସାର୍କିଟ କୋର୍ଟ କହିଲେ, ସେ କାଲକାଟା, ଢାକା, ମୁର୍ଶିଦାବାଦ, ପାଟନା, ମିନ୍ସ ଯୋଉ ହେଡ୍ ସେଣ୍ଟର ଗୁଡାରେ ସାର୍କିଟ କୋର୍ଟ ସବୁ କରାଯାଇଥିଲା, ଯୋଉଟାକି ୟୁରୋପିଆନ ମାନଙ୍କ ଦ୍ୱାରା ଲିଡିଂ ହଉଥିଲା, ଓକେ। ହଁ, ଆପଣଙ୍କର ଏଇଠି ଆଉ ଗୋଟେ ଯଦି କହିବା ସିଭିଲ କେସ୍ ଗୁଡାରେ ଆପଣଙ୍କର, ହଁ, ପ୍ରୋଭିନ୍ସିଆଲ କୋର୍ଟ ଅଫ ଅପିଲ, ଏଇଠି କୋର୍ଟ ଅଫ ଅପିଲ, ଏଇ ବ୍ୟବସ୍ଥାଟା ଆପଣଙ୍କର ଥିଲା, ଓକେ, ଛାଡ଼ନ୍ତୁ। ଆମେ ଏବେ ଆସିବା ସିଭିଲ କୋର୍ଟକୁ, ଡିଟେଲ ଡିସ୍କସନ କରିବା, ତାପରେ କ୍ରିମିନାଲ କୋର୍ଟକୁ ଡିସ୍କସନ କରିବା, ଓକେ। ସିଭିଲ କୋର୍ଟରେ ଆପଣଙ୍କର ଫାର୍ଷ୍ଟ ଫେଜରେ ତ ସବଅର୍ଡିନେଟ୍ କୋର୍ଟ ସବୁ ରହୁଥିଲେ, ଏ ଯୋଉ ସବଅର୍ଡିନେଟ୍ କୋର୍ଟରେ ରେଜିଷ୍ଟ୍ରାର କୋର୍ଟ ରହୁଥିଲା, ଆଉ ତାକୁ ବାଦ ଦେଲେ ଆପଣଙ୍କର ଯଦି କହିବା ତା ତଳକୁ ଆହୁରି ସବଅର୍ଡିନେଟ୍ କୋର୍ଟ ସବୁ, ରେଜିଷ୍ଟ୍ରାର କୋର୍ଟରେ ଆପଣଙ୍କର ପ୍ରଥମ ତ ସବଅର୍ଡିନେଟ୍ କୋର୍ଟ କୋର୍ଟ ଗୁଡା ଭିତରେ ରେଜିଷ୍ଟ୍ରାର କୋର୍ଟ, ଏଇଟା କ'ଣ କି ଜମି ଜମା ମାମଲା ଇତ୍ୟାଦି, ମ୍ୟାରେଜ ଫ୍ୟାରେଜ ଇତ୍ୟାଦି ଗୁଡାକୁ, ଏବେ ଯେମିତି ସବ ରେଜିଷ୍ଟ୍ରାର ଅଛି ସେମିତି ଏଇଟାରେ କିନ୍ତୁ ୟୁରୋପିଆନ ଅଫିସର ସବୁ ଥିଲେ, ଓକେ, ରେଜିଷ୍ଟ୍ରାର କୋର୍ଟରେ ହେଡେଡ୍ ବାଇ ୟୁରୋପିଆନ। ତାକୁ ବାଦ ଦେଲେ ସେଭେରାଲ ଆପଣଙ୍କ ସବଅର୍ଡିନେଟ୍ କୋର୍ଟ ଥିଲା, ଯୋଉମାନେ କି ଯେମିତିକି ମୁନସିଫ ଅମିନ ହେଲେ, ଏମାନଙ୍କୁ ସବୁ ଏମାନେ ଟ୍ରାଏ ତଳରେ ଆପଣଙ୍କ ରହୁଥିଲେ ତା ତଳ ଲେଭେଲରେ। ଡିଷ୍ଟ୍ରିକ୍ଟ କୋର୍ଟରେ ଆପଣଙ୍କ ଯଦି କହିବା ହେଡେଡ୍ ବାଇ ଏ ଜଜ୍, ଜଜ୍ ମାଜିଷ୍ଟ୍ରେଟ କୁହାଯାଉଥିଲା ଡିଷ୍ଟ୍ରିକ୍ଟ ଦିବାନୀ ଅଦାଲତରେ, ଜଜ୍ ମାଜିଷ୍ଟ୍ରେଟ କୁହାଗଲା ଆପଣଙ୍କର, ଯିଏକି ଜଣେ ସିଭିଲ ସର୍ଭାଣ୍ଟ ଥିଲେ, ଓକେ, ସିଭିଲ ସର୍ଭିସରୁ ହିଁ ଆସୁଥିଲେ। ହଁ, ସିଭିଲ ଜଜ୍ ଆଉ କଲେକ୍ଟର ଯୋଉ ଏକାଠି ଥିଲେ ତାଙ୍କୁ ସିଏ ଅଲଗା କରିଦେଇଥିଲେ, ଇଏ ତ ଆମେ କହିସାରିଲେଣି। ତା ଛଡା ଡିଷ୍ଟ୍ରିକ୍ଟ କୋର୍ଟରୁ ଅପିଲ ହେଲେ ଚାରିଟା, ପ୍ରୋଭିନ୍ସିଆଲ କୋର୍ଟ ଅଫ ସିଭିଲ ଅପିଲ ଥିଲା, ଆଉ ଫାଇନାଲି ଆପଣଙ୍କ ଯଦି କହିବା ସଦର ଦିବାନୀ ଅଦାଲତ ଥିଲା, ଏମିତି ଭାବରେ ହାଇରାର୍କିଟା ଥିଲା, ଓକେ। ସିଭିଲ କୋର୍ଟ ଆପ୍ଲାଏଡ୍ କଷ୍ଟମାରିଜ ଲଜ୍ ଦେ ଆର୍ ପ୍ରିଭେଲ ଇନ୍ ଦ ଏରିଆ ଏବଂ ଦ ସେକ୍ସନ ଅଫ ପିପୁଲ, ଯୋଉ ଏରିଆରେ ଯୋଉ ହିସାବରେ ଆଇନ ଥିଲା ସେଇ ହିସାବରେ ଲୋକମାନଙ୍କୁ ଆପଣଙ୍କ ନ୍ୟାୟ ପ୍ରଦାନ କରାଯାଉଥିଲା।
କ୍ରିମିନାଲ କୋର୍ଟରେ ଯଦି ଦେଖିବା, ଓକେ, ଆପଣଙ୍କର କର୍ଣ୍ଣୱାଲିସ୍ କ'ଣ କରିଥିଲେ, ବେଙ୍ଗଲ ପ୍ରେସିଡେନ୍ସିଟାକୁ ଚାରିଟା ଡିଭିଜନରେ ସିଏ କନଭର୍ସନ୍ କରିଦେଇଥିଲେ, ଚାରିଟା ଡିଭିଜନରେ, କ'ଣ କ'ଣ ସେଇଟା, କାଲକାଟା, ଢାକା, ମୁର୍ଶିଦାବାଦ ଆଉ ପାଟନା, ଓକେ, ଯୋଉଟାକୁ ସାର୍କିଟ କୋର୍ଟ ବୋଲି କୁହାଯାଉଥିଲା, ଆପଣଙ୍କର କୋର୍ଟ ଅଫ ସାର୍କିଟ, ଓକେ, କୋର୍ଟ ଅଫ ସାର୍କିଟ ପାର୍ଟିକୁଲାରଲି ଆପଣଙ୍କର କାଲକାଟାରେ ଗୋଟେ ଥିଲା, ଢାକାରେ ଗୋଟେ ଥିଲା, ମୁର୍ଶିଦାବାଦ ଆଉ ଗୋଟେ ହଉଛି ପାଟନା, ଓକେ, ଏଇ ଯୋଉ ଚାରିଟା ରେଜିଅନରେ, ଚାରିଟା ରେଜିଅନରେ ସିଏ ଡିଭିଜନରେ କନଭର୍ସନ୍ କରିଥିଲା, ଆଉ ଇଚ୍ ଡିଭିଜନରେ ଗୋଟେ ଗୋଟେ ସାର୍କିଟ କୋର୍ଟ ରହୁଥିଲା, ଆଉ ଏତାର ପ୍ରିସାଇଡିଂ ଜଣେ ସିଭିଲ ସର୍ଭାଣ୍ଟ ରହୁଥିଲେ, ଓକେ, ଜଣେ ସିଭିଲ ସର୍ଭାଣ୍ଟ ରହୁଥିଲେ, ଆଉ ବିଲୋ ସାର୍କିଟ କୋର୍ଟ ଇଣ୍ଡିଆନ ମାଜିଷ୍ଟ୍ରେଟ ମାନଙ୍କ ଦ୍ୱାରା ଥିଲା, ଆପଣଙ୍କ ଯୋଉ ଲୋକାଲ କୋର୍ଟ ଥିଲା, ଇଣ୍ଡିଆନ ମାଜିଷ୍ଟ୍ରେଟ ମାନେ ଛୋଟ ମୋଟ କେସ୍ ଗୁଡାକୁ ସେମାନେ ଟ୍ରାଏଲ କରୁଥିଲେ, ଓକେ, ଯଦି ସେଥିରେ ଫଳ ନ ମିଳୁଥିଲା, ସଦର ନିଜାମ ତଦାଲକୁ ଜଣେ ଅପିଲ କରିକି ଯାଇପାରିବ, କ୍ରିମିନାଲ କୋର୍ଟ ଗୁଡାରେ ସେମିତି ମୁସଲିମ କ୍ରିମିନାଲ ନ ହେଇଥିଲା, ଇନ ମୋଡିଫାଇଡ ଆଣ୍ଡ ଲେସ୍ ହାର୍ସ ଫର୍ମରେ ଆପଣଙ୍କର ଥିଲା, ଓକେ, ୟା ପରେ କିନ୍ତୁ ଆପଣଙ୍କର ଯଦି କହିବା ଆଉ ଟିକେ ବି ରିଫର୍ମ ହେଇଥିଲା, ୱିଲିୟମ ବେଣ୍ଟିଙ୍କ ସମୟରେ ସିଏ ଆକ୍ଚୁଆଲି ପ୍ରୋଭିନ୍ସିଆଲ କୋର୍ଟ ଅଫ ଅପିଲ ଆଉ ସାର୍କିଟ କୋର୍ଟ ଗୁଡାକୁ ଅବଲିସ୍ କରିଦେଇଥିଲେ, ୱିଲିୟମ ବେଣ୍ଟିକ 1931 ରେ ଏଇ ଲେଭେଲଟା ଯୋଉଟା ଥିଲା ୟାକୁ ସିଏ କଣ କରିଥିଲେ, ୟାକୁ ଅବଲିସ୍ କରିଦେଇଥିଲେ, ୱିଲିୟମ ବେଣ୍ଟିକ ୟାକୁ ଅବଲିସ୍ କରିଦେଇଥିଲେ, ଓକେ, ତା ଛଡା ୱିଲିୟମ ବେଣ୍ଟିଙ୍କର ଯୋଉ ଲକ୍ଷ୍ୟ ଥିଲା ଯେ ଇଣ୍ଡିଆନ ମାନଙ୍କର ଷ୍ଟାଟସ ଇମ୍ପ୍ରୁଭ କରିବାରେ, ସେଇଥିରେ କିଛି ପରିମାଣରେ ସକ୍ସେସ ହେଇଯାଇଥିଲେ ସିଏ, ଓକେ, ରାଇଜ ଦ ଷ୍ଟାଟସ ଆଣ୍ଡ ପାୱାର ଅଫ ଇଣ୍ଡିଆନ ଇନ ଦ ଜୁଡିସିଆଲ ସର୍ଭିସ, ସେମାନଙ୍କୁ ଡେପୁଟି ମାଜିଷ୍ଟ୍ରେଟ, ସବଅର୍ଡିନେଟ୍ ଜଜ୍, ପ୍ରିନ୍ସିପାଲ, ସଦର ଅମିନ, ଏମିତି ପୋଷ୍ଟ ସିଏ ଆପଣଙ୍କର ପ୍ରୋଭାଇଡ କରିଥିଲେ, ଓକେ, ହଁ, ଏତିକି ପର୍ଯ୍ୟନ୍ତ ଦେଖନ୍ତୁ ଲ କୋଡିଫିକେସନ ହେଇନଥିଲା, 1833 ରେ ଆପଣଙ୍କର ଲ କୋଡିଫିକେସନ ହେବା ଷ୍ଟାର୍ଟ ହେଲା, ଓକେ, 1833 ରେ ଆମେ ଜାଣିଛନ୍ତି ମାକପୁଲେଙ୍କୁ ଲ କମିଶନ, ମାକପୁଲେଙ୍କ ଲିଡରସିପରେ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ହେଲା ଟୁ କୋଡିଫାଏ ଇଣ୍ଡିଆନ ଲ, ଯାହାର ରେଜଲ୍ଟ ହେଉଛି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସିଭିଲ ପ୍ରୋସିଡିଓର କୋଡ୍ 1859 ପାଇଲେ, ଇଣ୍ଡିଆନ ପେନାଲ କୋଡ୍ 1860 ପାଇଲେ, ଆଉ କ୍ରିମିନାଲ ପ୍ରୋସିଡିଓର କୋଡ୍ 1861 ପାଇଲେ, ଏଗୁଡ଼ା ସବୁ ଆମର ପ୍ରିପେୟାର ହେଇଥିବାର ଆମେ ଦେଖିଲେ, ଆଉ ଗୋଟେ ୟୁନିଫର୍ମ ସିଷ୍ଟମ ଅଫ କୋର୍ଟ ଆମର ଆରମ୍ଭ ହେଉଥିବାର ଆମେ ଦେଖିବାକୁ ପାଇଲେ, ଓକେ, ତା ଛଡା ଚେଞ୍ଜେସ ହେଲା ଆଉ ଗୋଟେ ଆପଣଙ୍କର 1862 ରେ, 1862 ରେ ହାଇକୋର୍ଟର ବ୍ୟବସ୍ଥା ହେଲା, ଓକେ, ଆଉ ହାଇକୋର୍ଟ ଆପଣଙ୍କର କାଲକାଟା, ମାଡ୍ରାସ ଆଉ ବମ୍ବେରେ ଆପଣଙ୍କର ହାଇକୋର୍ଟର ପ୍ରଚଳନ ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଲାହୋର, ଏଲାହାବାଦ ଏଗୁଡ଼ାରେ ଆପଣଙ୍କର ବହୁତ ଅରିଜିନାଲ ଆଉ ଆପିଲିଏଟ୍ ଜୁରିଷ୍ଟ୍ରିକ୍ସନ୍ କୁ ନେଇକି ଆପଣଙ୍କର ହେଲା। ନେକ୍ସଟ ଯଦି କହିବା ଫାଇନାଲି ତ ଲାଷ୍ଟ ବ୍ଲୋ ଥିଲା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ 1935, ପହଞ୍ଚି ନାହାନ୍ତି ଆମେ, ପହଞ୍ଚିବା ସେଟାକୁ, ଯୋଉଥିରେ କି ଫେଡେରାଲ କୋର୍ଟ ବା ଆମେ ପ୍ରେଜେଣ୍ଟ ଯୋଉ ସୁପ୍ରିମ କୋର୍ଟ ଦେଖୁଛନ୍ତି ତାର ବ୍ୟବସ୍ଥା ଆପଣଙ୍କର ହେଇଥିଲା, ଓକେ, ଯାହା ବି ହଉ ଏଇ ଯୋଉ ବ୍ୟବସ୍ଥାରେ ବ୍ରିଟିଶ ମାନଙ୍କ ରିଫର୍ମରେ ଆମେ କଣ ଦେଖିବା ପାଇଲେ ନା, ଦିଟା ଜିନିଷ ଆମେ ଦେଖିବାକୁ ପାଇଲେ ଆଇନରେ, କଣ କଣ ଦେଖିବାକୁ ପାଇଲେ, ଫାର୍ଷ୍ଟ ତ ଆମେ ଦେଖିବାକୁ ପାଇଲେ ରୁଲ ଅଫ ଲ, ରୁଲ ଅଫ ଲ ଦେଖିଲେ, ଆଉ ଗୋଟେ ସେକେଣ୍ଡ ଫିଚର ଆମେ ଦେଖିଲେ ଇକ୍ୱାଲିଟି ବିଫୋର ଲ, ଇକ୍ୱାଲିଟି ବିଫୋର ଲ ମାନେ କଣ, ରୁଲ ଅଫ ଲ ର ମାନେ କଣ, ୟାର ଅର୍ଥ ହଉଛି ମିନ୍ ଦ୍ୟାଟ ଆଡମିନିଷ୍ଟ୍ରେସନ ୱାଜ ଟୁ ବି କ୍ୟାରିଡ ଆଉଟ ଇନ ଆକର୍ଡିଂ ଟୁ ଦ ଲ, କଷ୍ଟମାରି ପ୍ରାକ୍ଟିସ କିମ୍ବା କଷ୍ଟମ ଆଧାରରେ ବିଚାର କରାଯିବ ନାହିଁ, ରୁଲ ଅଫ ଲ କହିଲେ ଗୋଟେ କୌଣସି ଆଇନ ବୁକ୍ ବା ଆଇନ ହିସାବରେ ଆପଣଙ୍କର ଶାସନ ହବ, ଏଇ କଥାଟାକୁ ଆପଣଙ୍କର ବ୍ୟବସ୍ଥା କରାଗଲା, ଯଦି ବା ପୂର୍ବରୁ ବି ହଉଥିଲା କିନ୍ତୁ ଲ କ୍ୱାଲିଫିକେସନ ସେମିତି ନଥିଲା, ଯିଏ ଯେମିତି ପାରୁଥିଲେ ଯୋଉ ଲୋକାଲ ଟ୍ରାଡିସନ ଥିଲା ସେଇ ହିସାବରେ ସେମାନେ ଆପଣଙ୍କର ପ୍ରାକ୍ଟିସ କରୁଥିଲେ, ପର୍ଟିକୁଲାରଲି ଆପଣଙ୍କର ଯଦି କହିବା ପର୍ସନାଲ ଡିସ୍କ୍ରେସନ ଅଫ ରୁଲର ଯୋଉଟା ଥିଲା ତାକୁ ଆପଣଙ୍କର ଏଠି ହଟେଇ ଦିଆଯାଇଥିଲା, ତାକୁ ହିଁ ରୁଲ ଅଫ ଲ କୁହାଯାଏ, ମିନ୍ସ ପର୍ସନାଲ ଡିସ୍କ୍ରେସନ ଅଫ ରୁଲର, ୟାକୁ କମ୍ପ୍ଲିଟଲି ନା କୁହାଯାଇଥିଲା, ଯେ ରୁଲରଙ୍କର କୌଣସି ଡିସ୍କ୍ରିମିନେସନ ନାହିଁ, ଯାହା ଲ ବୁକ୍ରେ ଅଛି ସେଇ ହିସାବରେ ସିଏ ଦଣ୍ଡବିଧାନ କରିବେ, ଏଇ ବ୍ୟବସ୍ଥାଟା ରହିଲା, ମିନ୍ସ ୟାର ଅର୍ଥ ବି ଆମେ ଏଇଆ କହିପାରିବା, ନୋ ବଡି ୱାଜ୍ ଏଭବ୍ ଦ ଲ, ଏଇ ବ୍ୟବସ୍ଥାଟା ହେଲା, କିନ୍ତୁ ସତ କହିବାକୁ ଗଲେ ହଁ, ଆପଣଙ୍କର ଏଇ ଯୋଉ ଅଫିସିଆଲ ମାନେ ଥିଲେ ୱି ଆର୍ ଅଲସୋ ଆକାଉଣ୍ଟେବୁଲ ଟୁ ଦ ସେମ୍ ଲ, ଓକେ, ସେମାନେ ବି ଯଦି ଲ ଭାଓଲେସନ୍ କଲେ ଏଇ ଲ ହିସାବରେ ସେମାନେ ବି ପନିସମେଣ୍ଟ ପାଇବାର ରହିଲା, କିନ୍ତୁ ସତ କହିଲେ ଇନ୍ ପ୍ରାକ୍ଟିସ ସେଥିରେ ହେଉନଥିଲା, ପର୍ଟିକୁଲାରଲି ଲ ଯୁ ଆର୍ ମେଡ୍ ନଟ୍ ବାଇ ଦ ପିପୁଲ ଥ୍ରୁ ଡେମୋକ୍ରାଟିକ ପ୍ରୋସେସ, ଏଇଟା ଅଟୋକ୍ରାଟିକାଲି ଫରେନ୍ ରୁଲର ମାନେ ନିଜେ ଯୋଉ ହିସାବରେ ଇଣ୍ଟରପ୍ରିଟେସନ କଲେ ସେଇ ହିସାବରେ ତିଆରି କରିଥିଲେ, ଆପଣଙ୍କ ଅଫ୍ ୱାନ୍ ଡିଫେକ୍ଟିଭ ଥିଲା, ଆଉ ପୋଲିସ ସିଭିଲ ସର୍ଭାଣ୍ଟ ମାନେ ତାର ଗଲତ ଇସ୍ତେମାଲ କରୁଥିଲେ, ତା ଛଡା ବ୍ୟୁରୋକ୍ରାସି ଅଫ୍ ପୋଲିସ ଏନ୍ଜୟ ଅର୍ବିଟ୍ରାରି ପାୱାର, ଓକେ, ଯୋଉଥିରେ କି ଲୋକମାନଙ୍କର ଲିବର୍ଟି କୁ ସେମାନେ ପ୍ରାୟ ସେମାନେ ଭାଓଲେସନ୍ କରୁଥିଲେ, ଓକେ, ଯାହା ବି ହଉ ପ୍ରଥମ ଥର ପାଇଁ
ଟେକ୍ନିକାଲି ବା ଥିଓରିଟିକାଲି ହଉ ପଛେ ରୁଲ ଅଫ ଲ ର ଆପଣଙ୍କର ଇଣ୍ଟ୍ରୋଡକ୍ସନ ଇଣ୍ଡିଆରେ ହେଇଥିଲା, ଯୋଉଟା କି ପୂର୍ବରୁ ଆମେ ଦେଖିବାକୁ ପାଉନଥିଲେ। ରାଜା ଗଜା ବୋଲି କହୁଥିଲେ, ଶୁଳିରେ ଚଢେଇ ଦଉଥିଲେ, ଫାଶୀ ଦେଇ ଦଉଥିଲେ, ଏଇ ପ୍ରକାର ବ୍ୟବସ୍ଥା ସବୁ ଥିଲା। ନେକ୍ସଟ ଆଉ ଗୋଟେ ସିଷ୍ଟମ ଥିଲା ଇକ୍ୱାଲିଟି ବିଫୋର ଲ। ଓକେ, ୟା ମାନେ ହଉଛି ଇନ୍ ଦ ଆଇଜ୍ ଅଫ ଦ ଲ ଅଲ୍ ମେନ୍ ଆର୍ ଇକ୍ୱାଲ, ଆଇନ ଆଖିରେ ସମସ୍ତେ ସମାନ, ଏଇ ବ୍ୟବସ୍ଥାଟା ଥିଲା। ଓକେ, ପର୍ଟିକୁଲାରଲି କାଷ୍ଟ ରିଲିଜନ କ୍ଲାସ ଏଗୁଡ଼ା ବିନିମୟରେ ସମସ୍ତଙ୍କ ପାଇଁ ସମାନ ଥିଲା, ଯୋଉଟା କି ୟା ପୂର୍ବରୁ ଡିସ୍କ୍ରିମିନେସନ କରା ହଉଥିବାର ଆମେ ଦେଖିବାକୁ ପାଉଥିଲେ। ବର୍ଣ୍ଣଭେଦ ହିସାବରେ ଆପଣଙ୍କର ପନିସମେଣ୍ଟ ଦିଆଯାଉଥିଲା, ଯାହା ବି ହଉ, କିନ୍ତୁ ଏହି ଭିତରେ ୟୁରୋପିଆନ ମାନଙ୍କୁ ଇନକ୍ଲୁଡ କରିନଥିଲେ, ତାଙ୍କ ପାଇଁ ସେପାରେଟ କୋର୍ଟ ବ୍ୟବସ୍ଥା ଥିଲା। ଓକେ, ଯାହା ବି ହଉ, ଆପଣଙ୍କ ଯଦି ବା ଆଫ୍ଟର 1836 ବ୍ରିଟିଶ ସବଜେକ୍ଟ କୁଡ୍ ବି ଟ୍ରାଏଡ୍ ଇନ୍ ଦ ସେମ୍ କୋର୍ଟ ଆଜ୍ ଦ ଇଣ୍ଡିଆନ ଇନ୍ ସିଭିଲ ମ୍ୟାଟର, କିନ୍ତୁ ଇଣ୍ଡିଆନ ଜଜ୍ ମାନେ ତାଙ୍କର ଟ୍ରାଏଲ ତଥାପି କରି ପାରୁ ନଥିଲେ। ଓକେ, ଇଏ ଥିଲା କଥା। ହଁ, ଜୁଡିସିଆଲ ସିଷ୍ଟମରେ କିଛି ଇସ୍ୟୁଜ ବି ଥିଲା। ଓକେ, ଇଏ ତ ବ୍ୟବସ୍ଥା ହେଇଥିଲା ଆପଣଙ୍କର, କିନ୍ତୁ ଷ୍ଟିଲ କିଛି ଇସ୍ୟୁଜ ଥିଲା, ଯେମିତିକି ଜଷ୍ଟିସ ବିକମ୍ ଏକ୍ସପେନ୍ସିଭ ହେଇଯାଇଥିଲା, ଯୋଉଟା ଦ୍ୱାର ପାଖରେ ମିଳୁଥିଲା, ଜମିଦାର ଗାଁ ପ୍ରଧାନ ମାନେ ଗାଁ ପଞ୍ଚାୟତରେ ଯୋଉ ବିଚାର ହଉଥିଲା, ସେ ବ୍ୟବସ୍ଥାଟା ବହୁତ ପରିମାଣରେ ଆପଣଙ୍କର ବନ୍ଦ ହେଇଯାଇଥିଲା। ଆପଣଙ୍କର ଲୋକମାନଙ୍କୁ ପର୍ଟିକୁଲାରଲି ଦୂର ଆଇନ ବା ନ୍ୟାୟ ପାଇବା ପାଇଁ ଦୂରକୁ ଯିବାକୁ ପଡୁଥିଲା, ଓକିଲ ବ୍ୟବସ୍ଥା କରିବାର ବ୍ୟବସ୍ଥା ହେଇଗଲା। ଏଇସବୁ ବ୍ୟବସ୍ଥା ଗୁଡ଼ାରେ ଲୋକମାନେ ଖର୍ଚ୍ଚାନ୍ତ ହଉଥିଲେ ଅଧିକ ପରିମାଣରେ, ତାରିଖ ପେ ତାରିଖ ହଉଥିଲା। ନେକ୍ସଟ ଯଦି କହିବା ଆପଣଙ୍କର ଯୋଉ ନୂଆ ଲ ଗୁଡା ଥିଲା, ନ୍ୟୁ ଲଜ୍ ଆର୍ କମ୍ପ୍ଲିକେଟେଡ, ଓକେ, ବହୁତ ଲୋକ ଏ ଲ ଗୁଡାକୁ ବୁଝିପାରୁନଥିଲେ, ଆଉ ଇଣ୍ଟରପ୍ରିଟେସନ କରିବା ବି ମୁସ୍କିଲ ଥିଲା। ତା ଛଡା ପ୍ରିଭାଲେନ୍ସ ଅଫ କରପ୍ସନ୍ ଇନ୍ ଦ ଆଡମିନିଷ୍ଟ୍ରେଟିଭ ମେସିନାରୀ, ଇଏ ତ ଠିକ କଥା ଆପଣଙ୍କର, ଯୋଉ କରପ୍ସନ୍ ସେ ଆଡମିନିଷ୍ଟ୍ରେସନ ଆଉ କରପ୍ସନ୍ ଯେମିତି ଅଙ୍ଗାଙ୍ଗୀ ଭାବରେ ଜଡିତ, ଆମେ କ'ଣ ପାଇଁ କରପ୍ସନ୍ ଆଡମିନିଷ୍ଟ୍ରେସନ ହୁଏ ରେ ହୁଏ ଏଥିକ୍ସ ରେ ଆମେ ପଢିବା। ଓକେ, ଯାହା ବି ହଉ, ଲସ୍ ଡ୍ରାଗ୍ ଫର ମେନି ଇୟର୍ସ ଆପଣଙ୍କର, କେହି କେହି ତ ମରିଲା ପର୍ଯ୍ୟନ୍ତ ବି ପାଉନଥିଲେ, ନ୍ୟାୟ ପାଉନଥିଲେ। ଓକେ, ଆଉ ପର୍ଟିକୁଲାରଲି ଅଫିସର ଅଫନ୍ ଫେଭର ଦ ରିଚ୍, ଯୋଉମାନେ ରିଚ୍ ପିପୁଲ ଥିଲେ ତାଙ୍କ ଫେଭରରେ ହିଁ ସେମାନେ କାମ କରୁଥିଲେ। ଓକେ, ଯାହା ବି ହଉ, ଆପଣଙ୍କର ପ୍ରି ବ୍ରିଟିଶ ଟାଇମ୍ର ଯୋଉ ସ୍ପିଡି ଟ୍ରାଏଲ ଥିଲା, ଇନଏକ୍ସପେନ୍ସିଭ ଆଉ ଇନଫର୍ମାଲ ଟ୍ରାଏଲ ଥିଲା, ସିଏ ବନ୍ଦ ହେଇଯାଇଥିଲା, ନୂଆ ଜଷ୍ଟିସ ବା ନୂଆ ସିଷ୍ଟମ ଆପଣଙ୍କର ଆରମ୍ଭ ହୋଇଥିଲା। ତ ଏମିତି ପରିମାଣରେ ଏଇ ବ୍ୟବସ୍ଥାରେ ସିଏ ଆପଣଙ୍କର ସିଭିଲ ସର୍ଭିସ, ଆର୍ମି, ପୋଲିସ ଆଉ ଜୁଡିସିଆଲ ସିଷ୍ଟମରେ ରିଫର୍ମ କରାଯାଇଥିଲା। ଆମେ ନେକ୍ସଟ କ୍ଲାସରେ ଦେଖିବା ରେଭିନ୍ୟୁ ରିଫର୍ମ ପ୍ଲସ୍ ଆପଣଙ୍କ ସୋସିଓ ଇକୋନୋମିକ ଇସ୍ୟୁଜ କ'ଣ ସବୁ କ୍ରିଏଟ ହେଇଥିଲା, ତାକୁ ଆମେ ନେକ୍ସଟ କ୍ଲାସରେ ଦେଖିବା। ହଁ, ଯୋଉ ପ୍ରକାର ମୁଁ ଆପଣଙ୍କୁ କହିଲି ସେଇ ବ୍ୟବସ୍ଥା ଭିତରେ ପଢିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଇଚ୍ ଡେ ରେ ଆପଣ ପାଇଯିବେ ଆପଣଙ୍କ ସେଇ ଦିନର ସିଡ୍ୟୁଲ କ'ଣ ରହିବ, ଆପଣଙ୍କର କ'ଣ ପଢିବେ, କାହାକୁ ରିଭିଜନ କରିବେ, ସେଇ ହିସାବରେ ତାକୁ ପଢିବେ, ଆଉ ମୋତେ ଲେଖିକି ନିଶ୍ଚିତ ଭାବରେ ଯେତେବେଳେ ନୋଟ୍ସ କରୁଛନ୍ତି ବା ପଢୁଛନ୍ତି, ତାର ଗୋଟେ ସ୍କାନ୍ଟେ କପିଟେ କରିକି ମୋତେ ପଠାନ୍ତୁ, ଆଟଲିଷ୍ଟ ମୋତେ ଲାଗିବ ଆପଣମାନେ ବି କାମ କରୁଛନ୍ତି। ମୁଁ କହିଲେ ନହେଲେ ଆବଶ୍ୟକତା ନାହିଁ, ଆପଣ ବେକାରରେ ପଇସା ଖର୍ଚ୍ଚ କରିବାର କୌଣସି ଆବଶ୍ୟକତା ନାହିଁ, କ'ଣ ମାନେ ହବ ହିଁ ନାହିଁ, ପସିବୁଲ ନାହିଁ, ସେଟା ଏମିତି ସାଧାରଣ ଭାବରେ ପଢିକି ସେମିତି ହବ ହିଁ ନାହିଁ। ଏଥିପାଇଁ କିଛି ତ ଆପଣ ଚିନ୍ତା କରନ୍ତୁ, ଯୋଉମାନେ ଆପଣଙ୍କର ଫୁଲ୍ ଟାଇମ୍ ପ୍ରିପାରେସନ କରୁଛନ୍ତି ଡେଲିରେ କିମ୍ବା ଆପଣଙ୍କର ଅଲଗା, ଇଭିନ୍ ଇନ୍ ଭୁବନେଶ୍ୱରରେ ବି ଆମର ଆରମ୍ଭ ହେଇଗଲାଣି ଏବେ, ସେମାନେ ଯେତେବେଳେ 18 ଘଣ୍ଟା ପଢୁଛନ୍ତି, ତାମିଲନାଡୁ ଏନ୍ସିଆରଟି ଆପଣଙ୍କ ତାମିଲନାଡୁ ବୁକ୍ସଟାକୁ ପଢନ୍ତୁ ନାହିଁ ପ୍ଲିଜ, ଆମ ଆପଣଙ୍କ ଯୋଉ ଓଲ୍ଡ ଏନ୍ସିଆରଟି ଅଛି ତାକୁ ପଢନ୍ତୁ। ତାମିଲନାଡୁ ବୁକ୍ଟା କ'ଣ କି ଓଭର ସିମ୍ପ୍ଲିଫିକେସନ କରିଦେଇଛି, କମ୍ପ୍ଲିଟ୍ ଜେନେରାଲାଇଜେସନ, ମାନେ କ'ଣ କି ସେଥିରେ ଆପଣଙ୍କ ଭିତରେ ଥିଙ୍କିଂ ଆସିବ ନାହିଁ। ଓକେ, ଯଦିଓ ଫ୍ୟାକ୍ଟ କିଛି ପରିମାଣରେ ଦେଇଛି, କିନ୍ତୁ ବେଟର ତା ଅପେକ୍ଷା ଆପଣ କ'ଣ ପାଇଁ ମୁଁ କହୁଛି ଆପଣଙ୍କୁ, ଲାଷ୍ଟ ଇୟର ଆପଣଙ୍କର ଆକୁରେଟଲି କ୍ୱେଶ୍ଚନ ଆପଣଙ୍କର ଓଲ୍ଡ ଏନ୍ସିଆରଟିରୁ ହିଁ ଆସିଥିଲା, ହିଷ୍ଟ୍ରି କ୍ୱେଶ୍ଚନ ଆପଣଙ୍କର, ମୁଁ ଆପଣଙ୍କୁ ଏକ୍ସାମ୍ପଲ ଭାବରେ ଗୋଟେ ଦେଖାଉଛି। ଓକେ, ହିଷ୍ଟ୍ରି କ୍ୱେଶ୍ଚନ ଆପଣଙ୍କର ଯଦି କହିବେ, ଆପଣ ଆଶ୍ଚର୍ଯ୍ୟ ହେବେ, ପୁରା ଆକୁରେଟଲି ସେମାନେ ଏନ୍ସିଆରଟିରୁ ହିଁ ଥୋଇଛନ୍ତି। ଆପଣ ଯଦି ପୁରା ଏନ୍ସିଆରଟି ପଢିବେ, ପିଲା କହୁଛନ୍ତି କୋଉଠୁ ସାର୍ ଦେଲା ଆମେ ଜାଣିପାରିଲୁନି, ଆରେ କୋଉଠୁ, ପୁରା କମ୍ପ୍ଲିଟ୍ ଏନ୍ସିଆରଟିରୁ ହିଁ ସେମାନେ ଦେଇଛନ୍ତି। ଓକେ, ଅଲଗା କୋଉ ବହିରୁ ବି ନୁହଁ, ଆପଣଙ୍କର ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚନ ଆପଣଙ୍କର ଏନ୍ସିଆରଟିରୁ ହିଁ ଥିଲା। ଯଦି କହିବା, ମୁଁ କମ୍ପ୍ଲିଟ୍ କ୍ୱେଶ୍ଚନ ଗୁଡା ଆନାଲିସିସ୍ କରିଥିଲି ଆପଣଙ୍କର, ସବୁ ଗୁଡା ତ ଆପଣଙ୍କ ପୁରା ଥୋଇ ଦେଇଥିଲେ ସେଇଥିରୁ ଆପଣଙ୍କର। ଦେଖନ୍ତୁ କ୍ୱେଶ୍ଚନ ନମ୍ବର 27, ଆଚ୍ଛା ମୁଁ ଡାଉନଲୋଡ କରିଦଉଛି ଆପଣଙ୍କର ଆମର ୱେବସାଇଟରୁ, ଜଷ୍ଟ ଟିକେ ଆଚ୍ଛା ମୁଁ ସେୟାର କରୁଛି ଫାଷ୍ଟ। ମୁଁ ଭାବୁଛି ସ୍କ୍ରିନଟା ସେୟାର ହେଇଯାଇଥିବ,
ଇଏ ହେଉଛି ପେପର ଆପଣଙ୍କର କ୍ୱେଶ୍ଚନ ନମ୍ବର ହେଉଛି 27 କୁ ସିଧା ଯାଉଛି, ଗୋଟେ ଆପଣଙ୍କୁ ଏକ୍ସାମ୍ପଲ ଭାବରେ ଦେଖାଉଛି କ'ଣ ପାଇଁ କହୁଛି ମୁଁ ଆପଣଙ୍କୁ ପଢ଼ିବା ପାଇଁ। ଓକେ କ୍ୱେଶ୍ଚନ ନମ୍ବର 27 ଦେଖନ୍ତୁ, ଜଷ୍ଟ ମୁଁ ଏନ୍ସିଆରଟି ବାହାର କରୁଛି ଆପଣଙ୍କ ୱାର୍ଡ ହେଇଗଲା। ଆପଣ କ୍ୱେଶ୍ଚନ ନମ୍ବର 27 ପଢ଼ନ୍ତୁ, ସ୍କ୍ରିନରେ ଦେଖାଯାଇଥିବ। ଏଇଟା ଆପଣଙ୍କର ବିଷୟଟା ହେଉଛି ସେଣ୍ଟ୍ରାଲ ଏସିଆନ କଣ୍ଟ୍ରାକ୍ଟରୁ, ସେ କ୍ୱେଶ୍ଚନ ସେଣ୍ଟ୍ରାଲ ଏସିଆନ ତ ନୁହଁ ଆପଣଙ୍କର, ହଁ ସେଣ୍ଟ୍ରାଲ ଏସିଆନ କଣ୍ଟ୍ରାକ୍ଟରୁ ହୋଇଥିଲା। 190 ପେଜ୍ରେ ଆପଣଙ୍କର ଅଛି ଏନ୍ସିଆରଟିର, ଜଷ୍ଟ ମୁଁ ଆପଣଙ୍କୁ ଦେଖାଉଛି ଆପଣ କ'ଣ ପାଇଁ କହୁଛି ସେଇଟା ବୁଝିପାରିବେ। ଓକେ ସେଇଥିପାଇଁ ଅଦର ସର୍ଚ୍ଚ ଏଇଟା ଜାଣ, ପେଜ୍ ନମ୍ବର 192ରେ ଆପଣଙ୍କର ଅଛି ଆନସିଏଣ୍ଟ, ହୁଏତ ଆପଣଙ୍କର ପେଜ୍ ଅଲଗା ଥିବ ଆପଣଙ୍କର ଦ ପର୍ଥିଆନ୍ସ। ଓକେ କନସିଡର ଦ ଫଲୋଇଙ୍ଗ ଷ୍ଟେଟମେଣ୍ଟ ରିଗାର୍ଡିଂ ଦ ପର୍ଥିଆନ୍ସ, ଦେ ହାଡ୍ ମାଇଗ୍ରେଟେଡ୍ ଫ୍ରମ୍ ଇରାନ। ଆପଣଙ୍କ ପୁରା ସେମ୍ ଲାଇନ୍ ଲେଖା ହେଇଛି, ଅରିଜିନାଲି ଦ ପର୍ଥିଆନ୍ ଅର୍ ଦ ପଲ୍ଲବସ୍ ଲାଇଭ ଇନ୍ ଇରାନ ଫ୍ରମ୍ ହେୟାର ଦେ ମୁଭ ଟୁ ଇଣ୍ଡିଆ, ଫାର୍ଷ୍ଟ ଲାଇନ୍। ଓକେ ସେକେଣ୍ଡ ଲାଇନ୍, ଦେ ସେଟ୍ ଅପ୍ ଏ କିଙ୍ଗଡମ୍ ଇନ୍ ଇଷ୍ଟ ଇଣ୍ଡିଆ। ଆପଣଙ୍କ ସେଠି ଲେଖା ହେଇଛି ଦେ ଅକୁପାଇଡ୍ ଓନ୍ଲି ଏ ସ୍ମଲ୍ ପର୍ସନ୍ ଅଫ୍ ନର୍ଥ ୱେଷ୍ଟର୍ନ ଇଣ୍ଡିଆ ଇନ୍ ଦ ଫାର୍ଷ୍ଟ ସେଞ୍ଚୁରି ଏଡି। ଆପଣଙ୍କର ଲେଖା ହେଇଛି ସେଟା ବି ଦେଖନ୍ତୁ, ସେଟା ରଙ୍ଗ ଅଛି ଷ୍ଟେଟମେଣ୍ଟଟା। ତାହେଲେ ଲେଖା ହେଇଛି ଗଣ୍ଡଫାନ୍ସ ୱାଜ୍ ଏ ପର୍ଥିଆନ୍ କିଙ୍ଗ, ତଳେ ଲେଖା ହେଇଛି ଆପଣ ମୋଷ୍ଟ ଫେମସ୍ ପର୍ଥିଆନ୍ କିଙ୍ଗ ୱାଜ୍ ଦ ଗଣ୍ଡଫାନ୍ସ ଡ୍ୟୁରିଂ ହୁଜ୍ ରେନ୍ ସେଣ୍ଟ ଥମାସ ଇଜ୍ ସେଡ୍ ଟୁ ହାଭ୍ କମ୍ ଟୁ ଇନ୍ ଇଣ୍ଡିଆ ଟୁ ପ୍ରୋପଗେଟ୍। ନେକ୍ସଟ ଲେଖା ହେଇଛି ଦେ ଆର୍ ମେନ୍ସନ୍ ଟୁଗେଦର ୱିଥ୍ ଦ ସକଜ ଆଣ୍ଡ ସାଂସ୍କ୍ରିଟ୍ ଟେକ୍ସଟ, ୟେସ୍ ଶକ ପଲ୍ଲବ ତାଙ୍କୁ ମେନ୍ସନ୍ କରାହେଇଛି। କମ୍ପ୍ଲିଟ୍ ଏନ୍ସିଆର୍ଟିରୁ ଥୁଆ ହେଇଛି ଆପଣଙ୍କ ଏନ୍ସିଆର୍ଟିରେ 5ଟା କିମ୍ବା 6ଟା ଲାଇନ୍ରେ ଲେଖା ହେଇଛି, ସେଇ 5-6ଟା ଲାଇନ୍କୁ ସେମାନେ ଥୋଇଛନ୍ତି। ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚନ, ତଳ କ୍ୱେଶ୍ଚନ୍ ବି ଆପଣଙ୍କର 28 ଦେବେ, ହିଷ୍ଟ୍ରିର ସବୁ କ୍ୱେଶ୍ଚନ୍ ଆପଣଙ୍କ ସେମିତି। ତ କ'ଣ ପାଇଁ ଅଲଗା ବହି ପଢ଼ିବେ ଆପଣ ମୋତେ କୁହନ୍ତୁ, ଅଲଗା କେଉଁ ସୋର୍ସକୁ କ'ଣ ପାଇଁ ରେଫର୍ କରିବେ, କ'ଣ ପାଇଁ ଗାଇଡ୍ ପଢ଼ିବେ, କ'ଣ ପାଇଁ ଇଣ୍ଟରନେଟ୍ରୁ ନୋଟ୍ସ ପଢ଼ିବେ, ଯେତେବେଳେ ଆପଣଙ୍କ ପାଖରେ ଭଲ ବହି ଅଛି ଯେଉଁଥିରେ କି କ୍ୱେଶ୍ଚନ୍ ଆସୁଛି ଆପଣଙ୍କ। ଓକେ ତ ସେଇ ହିସାବରେ ମୁଁ ମୁଁ ଆପଣଙ୍କୁ ଗୋଟେ କଥାଟା କହୁଛି, ମୁଁ ସତ କହିବାକୁ ଗଲେ ମୁଁ ନୋଟ୍ସ ସପକ୍ଷବାଦୀ ନୁହଁ, ମିନ୍ସ କୋଚିଂ ସେଣ୍ଟର ମାଟେରିଆଲ ଆପଣଙ୍କୁ ସବୁବେଳେ ଅଥେଣ୍ଟିକ ବୁକ୍ସ ହିଁ ପଢ଼ନ୍ତୁ, କ'ଣ ପାଇଁ ନା କ୍ୱେଶ୍ଚନ୍ ଆପଣଙ୍କ ସେଇଥିରୁ ହିଁ ପାଇବେ। ଓକେ ଓଲ୍ଡ ଏନ୍ସିଆର୍ଟି, କେବଳ ଓଲ୍ଡ ଏନ୍ସିଆର୍ଟି ପଢ଼ନ୍ତୁ, ଆଉ କିଛି ନାହିଁ, ଶସ୍ତାରେ ମିଳୁଛି, 300 ଟଙ୍କା ଦେଲେ 3ଟା ବହି ମିଳିଯାଉଛି ଆପଣଙ୍କର ଆମାଜନରେ ଅର୍ଡର କଲେ, ଯଦି ନାହିଁ ବି ଅର୍ଡର କରିପାରିବେ। ଓକେ ତାକୁ ପଢ଼ନ୍ତୁ, ସକ୍ସେସ୍ ନିଶ୍ଚିନ୍ତ ଭାବରେ ହେବେ ହିଷ୍ଟ୍ରିରେ ପର୍ଟିକୁଲାରଲି। ଓକେ ଇଏ ହେଲା କଥା, ତ ଆଜିର କ୍ଲାସକୁ ଏଠି ରଖିବା, ମୁଁ ଆପଣଙ୍କୁ ଦେଇଦେବି, ହଁ କ୍ୱେଶ୍ଚନଟା ଯୋଉଟା ମୁଁ ଦେଲି ଟ୍ରାଏ କରିବେ ଲେଖିବା ପାଇଁ, ଆଉ ଲେଖିକି ମୋତେ ପଠେଇବେ। ଓକେ ଯୋଉ କ୍ୱେଶ୍ଚନଟା ଆପଣଙ୍କୁ ଦେଲି ତାକୁ ଲେଖିକି ପଠେଇବେ। ହଁ ପେପର 4 ମୁଁ ୱେଟ୍ କରିବିନି, ଆମେ ମୁଁ ମେ କହିଲି ମାନେ 1 ତାରିଖ ପର୍ଯ୍ୟନ୍ତ ୱେଟ୍ କରିବେ, ଟୋଟାଲି ନୁହଁ, ଆପଣ ଆଜିଠୁ ହିଁ ପାଇବେ। ଓକେ ଆଜିଠୁ ଇସ୍ୟୁ ବି ପାଇଯିବେ ମେନ୍ ଏକ୍ସାମ୍ର ଆପଣଙ୍କର, ଆଉ ଇଚ୍ ଇସ୍ୟୁକୁ ନେଇକି ପ୍ରିପେୟାର କରନ୍ତୁ, ସେଇ ଇସ୍ୟୁ ଗୁଡ଼ା ବହୁତ ଆପଣଙ୍କୁ ଏସେରେ ହେଲ୍ପଫୁଲ୍ ହେବ, ପ୍ଲସ୍ ଆପଣଙ୍କର ମେନ୍ ଏକ୍ସାମ୍ର GS ପେପର ହେଲ୍ପ କରିବ। ଓକେ ଡେଲି ଗୋଟେ ଇସ୍ୟୁ କରନ୍ତୁ, ବେଶୀ ଦରକାର ନାହିଁ, ଡେଲି ଗୋଟେ ଇସ୍ୟୁ ବାହାର କରନ୍ତୁ, 1 ଆୱାର୍ ଟାଇମ୍ ଦିଅନ୍ତୁ, ସେ ଗୋଟେ ଇସ୍ୟୁକୁ ଫୁଲ୍ ପ୍ରିପେୟାର କରନ୍ତୁ ନିଶ୍ଚିନ୍ତ ଭାବରେ। କ୍ୱେଶ୍ଚନ୍ ଆଉ ଥରେ ଏଗେନ୍ ସେୟାର କରିବା ପାଇଁ କହିଲେ, କ୍ୱେଶ୍ଚନ୍ଟା ଲେଖିନଥିଲେ ସେତେବେଳେ, ଆଚ୍ଛା କ୍ୱେଶ୍ଚନ୍ଟା ଠିକ୍ ଅଛି, ମୁଁ ଆଉ ଥରେ ସେୟାର କରିଦେଉଛି ଆପଣଙ୍କୁ। କ୍ୱେଶ୍ଚନ୍ଟା ଥିଲା ଆର୍ମିରୁ ଦେଇଥିଲି କ୍ୱେଶ୍ଚନ୍ଟା ଆପଣଙ୍କୁ, ଆର୍ମିରୁ କ୍ୱେଶ୍ଚନ୍ଟା ଥିଲା ଯେ, ଆଉ ଥରେ ଲେଖିଦେଉଛି ମୁଁ, ଜଷ୍ଟ ଟିକେ ସେୟାର କରୁଛି ସ୍କ୍ରିନ୍ଟାକୁ। ଆଚ୍ଛା ଏଠି ତ ଲେଖିଥିଲି ମଧ୍ୟ ମୁଁ, ଏଇଟା କ୍ୱେଶ୍ଚନ୍ଟା, ଏଇଟା କ୍ୱେଶ୍ଚନ୍, ଏ ହ୍ୟାଣ୍ଡଫୁଲ୍ ଅଫ୍ ଫରେନର୍ସ କଙ୍କୋର୍ଡ ଆଣ୍ଡ କଣ୍ଟ୍ରୋଲ ଇଣ୍ଡିଆ ୱିଥ୍ ଆପଣଙ୍କର କ'ଣ ସେଟାକୁ ପ୍ରିଡୋମିନାଣ୍ଟଲି ଇଣ୍ଡିଆନ୍ ଆର୍ମି। ଓକେ କ୍ୱେଶ୍ଚନ୍ଟା 15 ମାର୍କର ଲେଖନ୍ତୁ, 15 ମାର୍କର କ୍ୱେଶ୍ଚନ୍ ପଡ଼ିଥିଲା ଲାଷ୍ଟ ଟାଇମ୍, 250 ୱାର୍ଡରେ ଲେଖିବେ। ଓକେ ଲେଖିଦିଅନ୍ତୁ କ୍ୱେଶ୍ଚନ୍ଟା, ୟାକୁ ଲେଖନ୍ତୁ ଆଜି, ଏ ହ୍ୟାଣ୍ଡଫୁଲ୍ ଅଫ୍ ଫରେନର୍ସ କଙ୍କୋର୍ଡ ଆଣ୍ଡ କଣ୍ଟ୍ରୋଲ ଇଣ୍ଡିଆ ୱିଥ୍ ପ୍ରିଡୋମିନାଣ୍ଟଲି ଇଣ୍ଡିଆନ୍ ଆର୍ମି, ଏଟା ପ୍ରିଡୋମିନାଣ୍ଟଲି, ଓକେ ପ୍ରିଡୋମିନାଣ୍ଟଲି ଇଣ୍ଡିଆନ୍ ଆର୍ମି। ଆଉ ଥରେ ରିଡ୍ କରିଦେଉଛି, ଏ ହ୍ୟାଣ୍ଡଫୁଲ୍ ଅଫ୍ ଫରେନର୍ସ କଙ୍କୋର୍ଡ ଆଣ୍ଡ କଣ୍ଟ୍ରୋଲ ଇଣ୍ଡିଆ ୱିଥ୍ ପ୍ରିଡୋମିନାଣ୍ଟଲି ଇଣ୍ଡିଆନ୍ ଆର୍ମି। ଆପଣ ଏକ୍ସପ୍ଲାନ୍ ଲେଖିପାରନ୍ତି, ଡିସ୍କସ୍ ଲେଖିପାରନ୍ତି, ଆପଣଙ୍କ ଯାହା ଇଚ୍ଛା ହେବ ଲେଖିବ, କୌଣସି ପ୍ରୋବ୍ଲେମ୍ ନାହିଁ, ମୋତେ ଏକ୍ସପ୍ଲାନ୍ କରିକି ତାକୁ ଦିଅନ୍ତୁ। କ୍ୱେଶ୍ଚନ୍ ହେଲା 15 ମାର୍କର ଆପଣଙ୍କର, ଆଉ କ'ଣ କହିବା ତାକୁ, ହଁ କ୍ୱେଶ୍ଚନ୍ଟା ହେଉଛି 15 ମାର୍କର, ସରି ୱାର୍ଡ ହେଉଛି 250 ୱାର୍ଡ। ହଁ ମୁଁ ଆପଣଙ୍କୁ ମେନ୍ ଏକ୍ସାମ୍ର ଇସ୍ୟୁଟା ବି ଦେଇଦେଉଛି, କାମ ସରିବ ଏକାବେଳେ, ଯଦି ବା ମୁଁ ହ୍ୱାଟ୍ସଆପ୍ରେ ଅପଡେଟ୍ ବି କରିଦେବି, କିନ୍ତୁ ଷ୍ଟିଲ୍ ଆପଣ ଲେଖନ୍ତୁ ଇସ୍ୟୁଟା।
ओके आजि आपन लिखिबे अच्छा बेटर रहिबो आमे आरंभ करिया सोशल जस्टिस रु आपन आजि प्रिपेयर करंतु सस्टेनेबल डेवलपमेंट गोल्स सस्टेनेबल डेवलपमेंट गोल्स ईच एंड एवरी एस्पेक्ट को डिस्कशन करिए लिखिबे ताकू भी छाड़बे नहीं तार टाइप्स तार ऑब्जेक्टिव तार एम तार इम्प्लिकेशन तार कॉन्सिक्वेंसेस एवरीथिंग आप इंक्लूड करेंगे सस्टेनेबल डेवलपमेंट गोल्स ओके ये थिला आपन जो कह यहाँ हूँ आप पेपर थ्री रा जनरल स्टडीज पेपर टू रो सोशल जस्टिस पार्ट रो लास्ट टा इश्यूज रिलेटेड टू पॉवर्टी एंड हंगर रो सस्टेनेबल डेवलपमेंट गोल्स ओके दिस इज ऑल अबाउट टुडेज क्लास वी विल अगेन मीट टुमारो एट द at 5:30 AM as usual to aji pai bye bye next dekha hobo ha test nei jibe apan padhantu na padhantu test appear kar diyo okay kete score rahuchi mate kintu inform karibe 100 question achi 100 ko kete ta apan thik kari parchanti dekhantu jetiki weakness rahibo next ame to padhiba ame may rahi ame politics bi ame discussion kariba okay hei jibo sete belku प्रैक्टिस है जो तो ठीक अच्छे रखुची जदि स्टिल आहुरी किसी हेल्प दरकार हुए ताहले निश्चिंत भाव में मते कॉल करिवे नहले मेसेज करिवे।